Hello friends, welcome to MS Study Center। Friends, ଆଜିର ଯେଉଁ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ଯେଉଁମାନେ କି ଆପଣମାନେ କ'ଣ କରୁଛନ୍ତି ନା ଯେଉଁମାନେ କି ଓ ତ୍ରିପଲ୍ ଏସ୍ସିର ଯେଉଁ ବି ପୋଷ୍ଟ ବାହାରିଛି ବା ଭ୍ୟାକେନ୍ସି ଆସିଛି, ତା ପାଇଁ ପ୍ରିପେୟାର ହେଉଛନ୍ତି, ତା ପାଇଁ ଏ ଭିଡ଼ିଓରେ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ ଇଏ। କାହିଁକି ନା ଏଇ ଯେଉଁ ଭିଡ଼ିଓରେ ଆଜି ଆମେ ପୁରା ଲାଷ୍ଟ 10 ଇୟର୍ସର ଯାହା ବି ଓଡ଼ିଆ କୋଶ୍ଚିନ୍ ଆସିଥିଲା, ସବୁତିକ ଏଥିରେ ଡିଟେଲ୍ସ ଆଲୋଚନା ହେଇଛି। ତ ଆ ପୂର୍ବରୁ ଆପଣମାନଙ୍କର ପୁରା ଓଡ଼ିଶା ଜିକେ ଆଉ ସାଇନ୍ସର ସବୁତିକ ଲାଷ୍ଟ 10 ଇୟର୍ସର ଓଟିପିଏସ୍ର କୋଶ୍ଚିନ୍ ଡିସ୍କସନ୍ ହେଇଛି। ତ ଆଜି ପୁରା ଓଡ଼ିଆର ଯାହା ବି କୋଶ୍ଚିନ୍ ଆସିଥିଲା, ସବୁତିକ ଆପଣମାନଙ୍କୁ ଡିଟେଲ୍ସ ପ୍ରୋଭାଇଡ଼ ହେଇଛି। ତ ଆପଣମାନେ କ୍ଲାସ୍ଟିକୁ ଧୈର୍ଯ୍ୟର ସହ ଶେଷ ଯାଏଁ ଦେଖନ୍ତୁ, କ୍ଲାସ୍ ଆପଣମାନଙ୍କୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାର ନୋଟିଫିକେସନ୍ ଉପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଆମର ଯେଉଁ ଟେଲିଗ୍ରାମ ଅଛି, ଟେଲିଗ୍ରାମରେ ଜଏନ୍ ହେବାକୁ ଜମା ବି ଭୁଲିବେନି, କାରଣ ଆ ପିଡିଏଫ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ତେବେ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ନା, ଶୋଇବାର ଇଚ୍ଛା ଏକ ଶବ୍ଦ ପୁଞ୍ଜକୁ ଏକ ପଦରେ ପ୍ରକାଶ କରିବା। ଏଇ ଯେଉଁ ଶବ୍ଦପୁଞ୍ଜ ଦେଇଛି ବା ଶୋଇବାର ଇଚ୍ଛାକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ କହିବା? ଶିଶ ଇସା ନା ଶିଶୁକ୍ଷା ନା ଶୁଶ୍ରୂଷା ନା ଶାସ୍ତା? ଶୋଇବାର ଇଚ୍ଛାକୁ ଆମେ କ'ଣ କହିଥାଉ ନା ଶିଶ ଇସା। ମନେ ରଖନ୍ତୁ, ଶୋଇବାର ଇଚ୍ଛାକୁ ଶିଶ ଇସା। ଯେମିତି ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଉଛି, ସେମିତି କ'ଣ ନା ଶୁଣିବାର ଇଚ୍ଛାକୁ ଆମେ ଶୁଶ୍ରୂଷା କହୁଛେ। କ'ଣ? ଶୋଇବାର ଇଚ୍ଛା ଶିଶ ଇସା, କିନ୍ତୁ ଶୁଣିବାର ଇଚ୍ଛା ଶୁଶ୍ରୂଷା। ମନେ ରହୁଛି? ଆଉ ଶିଶୁକ୍ଷା ହେଉଛି କିଅ ନା ଶିଶୁକ୍ଷା ହେଉଛି କାହାର ଏକପଦୀକରଣ ନା ସୃଷ୍ଟି କରିବା, ନୂଆ କରି ତିଆରି କରିବାର ଇଚ୍ଛାଟାକୁ ଆମେ କହିବା ଶିଶୁକ୍ଷା। ମନେ ରହିଲା? ଏଇଠି ଚାରିଟା ହେଇଗଲା। କ'ଣ କ'ଣ ନା ଜାଣିବାର ଇଚ୍ଛା ଆମେ କହୁଛେ ଜିଜ୍ଞାସା। ସେମିତି ଶୋଇବାର ଇଚ୍ଛାକୁ ଆମେ କ'ଣ କହିଥାଉ ପିଲେ? ନା ଶିଶ ଇସା। ମନେ ରଖନ୍ତୁ, ଶୋଇବାର ଇଚ୍ଛା ଶିଶ ଇସା। ସେମିତି ସୃଷ୍ଟି କରିବାର ଇଚ୍ଛା କ'ଣ? ଶିଶୁକ୍ଷା କୁହାଯାଏ। ଶିଶୁକ୍ଷା ହେଲା କ'ଣ ନା ଦନ୍ତେଶ ହର୍ଷଇକାର, ତାପରେ ଦୀର୍ଘଉକାର, କ୍ଷୟକାର। ଦେନ୍ ଆସିଲା କିଏ? ଶୁଶ୍ରୂଷା ହେଉଛି କାହାର ନା ଶୁଣିବାର ଇଚ୍ଛା ହେଲା ଶୁଶ୍ରୂଷା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା, ନିମ୍ନଲିଖିତ ବିଶେଷ୍ୟ ପଦମାନଙ୍କ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଯେଉଁ ଚାରିଟା ଅପସନ୍ ଦେଇଛି, ଭୋଜନ, ଶୟନ, ଅନ୍ନ ଆଉ ରନ୍ଧନ, ଏଇ ଯେଉଁ ସମସ୍ତେ ଗୋଟେ ଗୋଟେ ହେଉଛନ୍ତି ବିଶେଷ୍ୟ ପଦ। ପୁଣି ୟାଙ୍କ ଭିତରୁ ଭିନ୍ନ ପଦଟି କିଏ? ଦେଖନ୍ତୁ, ଭୋଜନ, ଶୟନ ଆଉ ରନ୍ଧନ, ଏମାନେ ସବୁ ହେଉଛନ୍ତି କ'ଣ ନା କ୍ରିୟାବାଚକ ବିଶେଷ୍ୟ। କ'ଣ ପିଲେ? ନା କ୍ରିୟାବାଚକ ବିଶେଷ୍ୟ। କାରଣ ଏମାନେ ସମସ୍ତେ ଗୋଟେ ଗୋଟେ କ୍ରିୟାରୁ ସୃଷ୍ଟି। ଭୋଜନ ଭୁଞ୍ଜିବାରୁ, ଶୟନ ଶୋଇବାରୁ, ରନ୍ଧନ ରାନ୍ଧିବାରୁ, ଏମାନେ ସବୁ ଗୋଟେ ଗୋଟେ କ୍ରିୟାରୁ ବିଶେଷ୍ୟ ପଦ ସୃଷ୍ଟି ହେଇଛନ୍ତି। ସେମାନେ ହେଲେ କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଅନ୍ନ ହେଲା କ'ଣ ନା ନାମବାଚକ ବିଶେଷ୍ୟ। ତାହେଲେ ଆନ୍ସର ହେଇଯିବ କିଏ? କିଏ ଆଦରୁ ଅଲଗା ନା ଅପସନ୍ ସି, ଅନ୍ନ ହେଇଯିବ ଅଲଗା। କ୍ଲିଅର ହେଉଛି? ନେକ୍ସଟ ଆମେ ଯିବା। କ୍ୱେଶ୍ଚିନ୍ କ'ଣ ନା, ଛୋଟ ଝିଅ ଆଖିରୁ କେଇ ବୁନ୍ଦା ଲୁହ ଖସି ପଡ଼ିଲା। ଏଇ ଯେଉଁ ରେଖାଙ୍କିତ ଶବ୍ଦ କିଏ ସେ ନା ଆଖିରୁ, ସେଇଟା ପଚାରି ସେ କେଉଁ ବିଭକ୍ତି ବ୍ୟବହୃତ ହେଇଛି। ତ ଆଖିରୁ ତ ଆମର କ'ଣ ଆସିଲା? ଏଇ ପଦ ଦେହରୁ କ'ଣ ଅଛି ନା ରୁ ଚିହ୍ନ ଅଛି। ଆମର ଯେଉଁ ବିଭକ୍ତିର ଯେଉଁ ସାତଟା ବିଭକ୍ତି ରହିଲା, ତାହେଲେ ରୁ, ଠାରୁ, ମାନଙ୍କ ଠାରୁ, ଇଏ କେଉଁ ବିଭକ୍ତିର ଚିହ୍ନ ନା ଇଏ ହେଉଛି, ମନେ ରଖନ୍ତୁ, ପଞ୍ଚମୀ ବିଭକ୍ତିର ଚିହ୍ନ। ରୁ, ଠାରୁ, ମାନଙ୍କ ଠାରୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ଆନ୍ସର ହେଇଯିବ ଅପସନ୍ ସି। ଏଇ ଯେଉଁ ଦେଲା ଦ୍ୱିତୀୟ ବିଭକ୍ତି, ତାହେଲେ କିଏ ନା ଦ୍ୱିତୀୟ ବିଭକ୍ତିର ଚିହ୍ନ ଆସିଲା କ'ଣ ନା କୁଁ, କୁଁ, ମାନଙ୍କୁ, ଇଏ ହେଉଛି କାହାର ନା ଦ୍ୱିତୀୟ ବିଭକ୍ତିର ଚିହ୍ନ। ଆଉ ଯେଉଁ ଚତୁର୍ଥୀ ବିଭକ୍ତି, ଦୁଇଟା ଯାଙ୍କର ଚିହ୍ନ ଆମର ଏକା, କୁଁ, କୁଁ, ମାନଙ୍କୁ, ଦ୍ୱିତୀୟର ଏବଂ ଚତୁର୍ଥୀର। କିନ୍ତୁ ଷଷ୍ଠୀର ଯେଉଁ ଦେଲା ଅପସନ୍ ଡିରେ ପିଲେ, ଷଷ୍ଠୀର କ'ଣ ର, କର, ମାନଙ୍କର, ଏମାନେ ହେଉଛନ୍ତି କାହାର ଚିହ୍ନ ନା ଇଏ ହେଉଛନ୍ତି ଷଷ୍ଠୀ ବିଭକ୍ତିର ଚିହ୍ନ। ତାହେଲେ ଆନ୍ସର ଏଇଠି ହେଇଯିବ କିଏ ନା ଅପସନ୍ ସି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ନିମ୍ନୋକ୍ତ ବାକ୍ୟ ମଧ୍ୟରେ ଥିବା ରେଖାଙ୍କିତ ଶବ୍ଦଟି କେଉଁଟି ସର୍ବନାମ ନୁହେଁ ଚିହ୍ନଟ କର। କ'ଣ ଦେଇଛି? ଆମ ଯେଉଁ ଚାରିଟା ଶବ୍ଦ ତଳେ ବା ପଦ ତଳେ ଆମର ଅଣ୍ଡରଲାଇନ୍ ହେଇଛି, ତା ଭିତରୁ ସେ ପଚାରିଛି କେଉଁଟା ସର୍ବନାମ ନୁହେଁ। କିଏ କିଏ ଅଛି ନା ମୁଁ, କୃତଜ୍ଞ, ଆପଣ ଆଉ ମୋ। ଇଏ ତିନିଟା ଚାରିଟା ଭିତରୁ ମୁଁ, ଆପଣ, ମୋ, ଇଏ ସମସ୍ତେ ଗୋଟେ ଗୋଟେ କ'ଣ ନା ସର୍ବନାମ ହେଲା। ଏମାନେ ହେଉଛନ୍ତି ସର୍ବନାମ। କିନ୍ତୁ କୃତଜ୍ଞଟା ହେଉଛି କ'ଣ? ସର୍ବନାମ ନୁହେଁ। ତାହେଲେ ସେ ପଚାରିଛି ସର୍ବନାମ କିଏ ନୁହେଁ। ତାହେଲେ ଆନ୍ସର ହେଇଯିବ କିଏ ନା ଅପସନ୍ ବି। ବି ହେଉଛି କୃତଜ୍ଞ ହେବ ନାହିଁ, କିନ୍ତୁ ମୁଁ, ଆପଣ, ମୁଁ, ଏମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ସବଜେକ୍ଟିଭ୍ ହେଉ କି ଅବଜେକ୍ଟିଭ୍ ହେଉ କି ପଜେସିଭ୍, ସବୁ ଗୋଟେ ଗୋଟେ ପ୍ରନାଉନ୍ ବା ଯାହାକୁ ଆମେ ସର୍ବନାମ କହୁଛେ। କ୍ଲିୟର ହେଉଛି? ଦେଇଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସର ଉଦାହରଣ ନୁହେଁ? ସେ ପଚାରିଛି କ'ଣ? ଦ୍ୱନ୍ଦ୍ୱ ସମାସର ଉଦାହରଣ ନୁହେଁ। ତ ଦ୍ୱନ୍ଦ୍ୱ ସମାସ ଆମେ କେମିତି ଜାଣିବା? ଯାହାକୁ ଆମେ କ'ଣ କରାଥିବ, ମନେ ରଖନ୍ତୁ, ପେୟାରିଂ ୱାର୍ଡ଼ ଥିବ। କ'ଣ ନା ଦୁଇଟା ଯାକ ପଦ, ପୂର୍ବ ପଦ ଆଉ ପରପଦ ଆମର ଦୁଇଟା ଯାକ ବିଶେଷ୍ୟ ବିଶେଷ ହେଇପାରିବ, ନହେଲେ ବିଶେଷ୍ୟ ବିଶେଷଣ, ନହେଲେ ବିଶେଷଣ ବିଶେଷ୍ୟ, ଏମିତି ନେଇକି ଆମର କ'ଣ କରାଯିବ ନା ଯେଉଁ ପେୟାରିଂ ୱାର୍ଡ଼ ଥାଏ ତାକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ। ଯେମିତି ପୁଅ ଝିଅ କି ସାନ ବଡ଼ ହେଲା, ଏସବୁ ହେଉଛନ୍ତି ଗୋଟେ ଗୋଟେ କ'ଣ ନା ଦ୍ୱନ୍ଦ୍ୱ ସମାସର ଉଦାହରଣ। ସିଏ ପଚାରିଛି ଏଥିରୁ ଦ୍ୱନ୍ଦ୍ୱ ସମାସ କିଏ ନୁହେଁ। ତାହେଲେ ପୁଅ ଝିଅ ଗୋଟେ ଦ୍ୱନ୍ଦ୍ୱ ସମାସ ହେବ, ସାନ ବଡ଼, ଦମ୍ପତି। କ'ଣ ଦମ୍ପତି ଆମର ନା ଜାୟା ଓ ପତି, କ'ଣ ଦମ୍ପତି। ତ ଇଏ ସମସ୍ତେ ଗୋଟେ ଗୋଟେ ହେଉଛନ୍ତି କାହାର ନା ଦ୍ୱନ୍ଦ୍ୱ ସମାସ। କିନ୍ତୁ ନବଗ୍ରହ ଯେଉଁ ସମାସ ଦେଇଛି, ନବଗ୍ରହ କ'ଣ ହେଇଯିବ ତାର ବ୍ୟାସ ବାକ୍ୟ ଯେତେବେଳେ କରିବା ନା ନଅ ଗ୍ରହର ସମାହାର। ତ ନଅ ଗ୍ରହର ସମାହାର ଯେତେବେଳେ ନଅ ଗୋଟେ ସଂଖ୍ୟାବାଚକ ଆସିଲା, ସେଇଟା ସେତେବେଳେ କ'ଣ ହେଇଯିବ ପିଲେ ନା ଦ୍ୱିଗୁ ସମାସ ହେଇଯିବ। କ'ଣ ନା ଦ୍ୱିଗୁ ସମାସ। ତ ଏଇଠି କ'ଣ ହେଇଯିବ ତାହେଲେ ଆନ୍ସର? ତାହେଲେ ଏଇଟା ହିଁ ହେଇଯିବ ଦ୍ୱିଗୁ ସମାସ, କାରଣ ଆଉ ଯେଉଁ ତିନିଟା ଯାକ ରହିଲା ଏ ସବୁ ଯାକ ହେଉଛନ୍ତି କାହାର ନା ଦ୍ୱନ୍ଦ୍ୱ ସମାସର ଉଦାହରଣ। ତାହେଲେ ଏଇଠି ଆନ୍ସର କିଏ ହେଇଯିବ ନା ଅପସନ୍ ସି ହେଇଯିବ ଆନ୍ସର। ନେକ୍ସଟ ହେଲା କ୍ୱେଶ୍ଚିନ୍ କ'ଣ ନା ନିମ୍ନୋକ୍ତ ସନ୍ଧି ବିଚ୍ଛେଦମାନଙ୍କ ମଧ୍ୟରୁ କେଉଁଟିରେ ତ୍ରୁଟି ରହିଛି ସେ ଦେଇଛି ଚିହ୍ନଟ କରିବା ପାଇଁ। କ'ଣ ପିଲେ ନା ଯେଉଁ ଚାରିଟା ଦେଲା, ସ୍ୱ ପ୍ଲସ୍ ଅଧୀନ ସ୍ୱାଧୀନ, ନା ଉତ୍ ପ୍ଲସ୍ ହାର ଉଦ୍ଧାର, ନା ପର ପ୍ଲସ୍ ଇକ୍ଷା ପରୀକ୍ଷା, ନା ଦୁ ପ୍ଲସ୍ ଚିନ୍ତା ଦୁଶ୍ଚିନ୍ତା। ତ ଏଇ ଚାରିଟା ମାନଙ୍କ ମଧ୍ୟରୁ ସେ ପଚାରିଛି ଆ ଭିତରୁ କେଉଁଟା ଆପଣମାନଙ୍କର କ'ଣ ଅଛି, ତ୍ରୁଟି ଅଛି, ଭୁଲ ଅଛି, କେଉଁଟା ହେବ ତାହେଲେ କୁହନ୍ତୁ? ସ୍ୱ ପ୍ଲସ୍ ଅଧୀନ ସ୍ୱାଧୀନ, ଏ ସନ୍ଧିଟା ଠିକ୍ ଅଛି। ଏଠି କ'ଣ ଅଛି? ଉତ୍ ପ୍ଲସ୍ ହାର ଉଦ୍ଧାର, ଇଏ ବି ଉଦ୍ଧାର ଠିକ୍ ସନ୍ଧି ବିଚ୍ଛେଦ ହେଇଛି। ଦୁଶ୍ଚିନ୍ତା, ଦୁ ପ୍ଲସ୍ ଚିନ୍ତା, ଇଏ ବି ଠିକ୍ ଅଛି। କିନ୍ତୁ ପରୀକ୍ଷା ଦେଖିଲେ ପିଲେ ପର ପ୍ଲସ୍ ଶିକ୍ଷା ଯେଉଁଟାକି ଭୁଲ, ସେଇଟା କ'ଣ ହେଇଥାନ୍ତା ନା ପରି ପ୍ଲସ୍ ଦୀର୍ଘେଇ ଇକ୍ଷା ହେଇଗଲା କ'ଣ ନା ପରୀକ୍ଷା। କିନ୍ତୁ ଏଠି କ'ଣ ଅଛି? ପ ର ଦେଇ ଦେଇଛି ପିଲେ, କ'ଣ ନା ପ ର। ତ ଏଇଠି କ'ଣ ଆନ୍ସର ହେଇଯିବ ନା ଅପସନ୍ ବି, ଯେଉଁଟାକି ଭୁଲ ଅଛି। କିଏ? ଅପସନ୍ ବି ହେଇଯିବ। ସେଠି ଦେଇଥାନ୍ତା ପରୀକ୍ଷାର ସଠିକ୍ କ'ଣ ହେଇଥାନ୍ତା ସନ୍ଧି ବିଚ୍ଛେଦ ନା ପରି ହେଇଥାନ୍ତା, ପରି ପ୍ଲସ୍ ଶିକ୍ଷା। ବୁଝିହେଉଛି? ନେକ୍ସଟ ଦେଖିବା ଆମ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ପିଲେ ନା ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ରୂପାନ୍ତରଣ କର। ଆମକୁ ଗୋଟେ ବାକ୍ୟ ଦେଇଛି ସରଳ ବାକ୍ୟ, ତାକୁ ଆମେ କ'ଣ କରିବା ପିଲେ ନା ତାକୁ ଆମେ ଯୌଗିକ ବାକ୍ୟରେ କନଭର୍ଟ କରିବା। କ'ଣ ଯୌଗିକ ବାକ୍ୟ ନା ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। କ୍ୱେଶ୍ଚିନ୍ କ'ଣ ଦେଲା ନା ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ତ ଏଇଟା ଗୋଟେ ଦେଲା କ'ଣ ସରଳ ବାକ୍ୟ। ଏଇ ସରଳ ବାକ୍ୟକୁ ଆମେ କ'ଣ କରିବା ନା ଯୌଗିକ ବାକ୍ୟ କରିବା ପିଲେ। ଯୌଗିକ ବାକ୍ୟ ଆମେ କାହାକୁ କହିବା ନା ଯୌଗିକ ବାକ୍ୟ ହେଲା କ'ଣ ନା ଏକାଧିକ ସରଳ ବାକ୍ୟ ଯେତେବେଳେ କ'ଣ ପିଲେ ନା ଅବ୍ୟୟ ପଦ ଦ୍ୱାରା ଯୋଗ ହେଇଥିବେ ତାକୁ ଆମେ କହିବା ଯୌଗିକ ବାକ୍ୟ। ତ ଏଇଠି ଅବ୍ୟୟ ପଦ କିଏ? ଓ, ଏବଂ, କିନ୍ତୁ, ପରନ୍ତୁ, ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଆମର ଅବ୍ୟୟ ପଦ। ଦେଖିବା ତ ଯେହେତୁ, ସେହେତୁ ଏଇଟା ଲାଗିଥିବ, ଯେତେବେଳେ, ସେତେବେଳେ, ଏମାନେ ହେଇଯିବ କିଏ ନା ସବୁ ଜଟିଳ ବାକ୍ୟରେ ହେଇଯିବେ। କିନ୍ତୁ ଆମର କ୍ୱେଶ୍ଚିନ୍ ପଚାରିଛି କାହାର ନା ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟ ହେଲେ କ'ଣ ହେବ? ଆମର କ'ଣ ଲାଗିଛି ଦେଖନ୍ତୁ, ଅପସନ୍ ସିରେ ଆମର ଏବଂ ଯେଉଁ ଅବ୍ୟୟ ପଦ ଲାଗିଛି, ତ ସେଇଟା ଦେଖିବା। ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ, ଯେଉଁଟା ଅପସନ୍ ସି। କ'ଣ ପିଲେ ନା ଅପସନ୍ ସି ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର୍। ସନ୍ଧ୍ୟା ହେଲା ଗୋଟେ ସରଳ ବାକ୍ୟ, ପକ୍ଷୀମାନେ ବସାକୁ ଫେରିଲେ ଇଏ ବି ଗୋଟେ ସରଳ ବାକ୍ୟ। ତ ଦୁଇଟା ଯାକ ସରଳ ବାକ୍ୟ କାହା ଦ୍ୱାରା ନା ଅବ୍ୟୟ ପଦ ଏବଂ ଦ୍ୱାରା ସଂଯୋଗ ହେଲେ, ଯାହାଫଳରେ ଯେଉଁ ବାକ୍ୟଟା ହେଲା ସେଇଟା ହେଇଗଲା କେଉଁ ବାକ୍ୟ ନା ଯୌଗିକ ବାକ୍ୟ। କ୍ଲିଅର? ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି କ'ଣ ନା ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଏଇ ଉକ୍ତିଟିକୁ ଉପଯୁକ୍ତ ବିଧେୟ ନିର୍ଣ୍ଣୟ କର। କ'ଣ ଦେଇଛି ନା ଅନ୍ୟାୟ ଉପରେ ନ୍ୟାୟର ବିଜୟ। ତ ୟାକୁ ଯେତେବେଳେ ଉପଯୁକ୍ତ ବିଧେୟ କ'ଣ ନା ମାନବ ଜାତିର କଲ୍ୟାଣ ସାଧନ କରୁଛି, ନା ଦୁର୍ବଳ ପ୍ରାଣରେ ଆଶା ସଞ୍ଚାର କରୁଛି, ନା ଯୁଗେ ଯୁଗେ ପ୍ରତିଷ୍ଠିତ ହେଇଛି, ନା ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରେ। ତ ଅନ୍ୟାୟ ଉପରେ ନ୍ୟାୟର ବିଚାର, ୟାର ଯେଉଁ ଉପଯୁକ୍ତ ବିଧେୟ ତା ପରଟାକୁ ସେ ପଚାରିଛି କ'ଣ ହେବ ଆନ୍ସର। ମାନବ ଜାତିର କଲ୍ୟାଣ ସାଧନ କରୁଛି ଅନ୍ୟାୟ ଉପରେ ନ୍ୟାୟର ବିଜୟ, ନା ଏଇଟା ଯୁଗେ ଯୁଗେ ପ୍ରତିଷ୍ଠା ହେଇଛି, ନା ଦୁର୍ବଳ ପ୍ରାଣରେ ଆଶା ସଞ୍ଚାର କରୁଛି ନା ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରୁଛି? ତାହେଲେ କ'ଣ ଏଇଟା ଆନ୍ସର୍ ହେବ, ଆପଣମାନେ କୁହନ୍ତୁ। ଏଇ କୋଶ୍ଚିନ୍ଟା ମୁଁ ଆପଣମାନଙ୍କୁ କମେଣ୍ଟରେ କରୁଛି। ଏଇଟା କ'ଣ, ନିଶ୍ଚିନ୍ତ ମୋତେ କମେଣ୍ଟରେ କରିବେ। ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଏଇ ଯେଉଁ ଉପଯୁକ୍ତ ବିଧେୟଟି ଉକ୍ତିର ନିର୍ଣ୍ଣୟ କରିବା, ଏଇଟା ଆପଣମାନେ କମେଣ୍ଟରେ ନିଶ୍ଚୟ ଦେବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଭାବବାଚ୍ୟ ଚିହ୍ନଟ କର। କ'ଣ ଭାବବାଚ୍ୟ କହିଥିଲି ଫାର୍ଷ୍ଟ କ୍ଲାସ୍ରେ? କ'ଣ ଭାବବାଚ୍ୟ ନା ଯେତେବେଳେ କ୍ରିୟାଟିଏ କାହା ଦ୍ୱାରା ନା ନିଜେ କର୍ତ୍ତା କିମ୍ବା କର୍ମ ଦ୍ୱାରା ନ ବସିକି କ୍ରିୟାଟା ଯେତେବେଳେ କ'ଣ ହେଇଥିବ କହିବା ନା ତାକୁ ଆମେ ଭାବବାଚ୍ୟ ବୋଲି କହିବା। ଯେଉଁଥିରେ କ୍ରିୟାର ଇମ୍ପୋର୍ଟାନ୍ସ ଥିବ, ତ ତାକୁ ଆମେ ଭାବବାଚ୍ୟ କହିବା। ତ ଦେଖିବା ଆଦରୁ କିଏ ଭାବବାଚ୍ୟ। ସେମାନେ ଆସନ୍ତାକାଲି କଲିକତା ଯିବେ। ଏଇଟା ହେଇଗଲା କ'ଣ ନା ଏଇଟା ହେଇଗଲା କର୍ତ୍ତୃବାଚ୍ୟ। କ'ଣ ପିଲେ? ନା କର୍ତ୍ତୃବାଚ୍ୟ। ଲଙ୍କାରେ କ'ଣ ହରି ଶବ୍ଦ ମିଳେ? ଇଏ ହେଇଗଲା କ'ଣ ନା ଇଏ ବି ଆମର କ'ଣ ନା କ'ଣ କର୍ତ୍ତୃବାଚ୍ୟ। ମୋ ମାଆଙ୍କ ଦ୍ୱାରା ରନ୍ଧା ଭଲ ହୁଏ। ଦେଖନ୍ତୁ, ମାଆଙ୍କ ଦ୍ୱାରା ମୁଁ କହିଥିଲି, ଦ୍ୱାରା ଦ୍ୱିତୀୟ ବିଭକ୍ତି ଆଉ ତୃତୀୟ ବିଭକ୍ତିର ଚିହ୍ନ ଥିଲେ ସେଇଟା ଆମର କ'ଣ ହେଇଯାଏ ନା କର୍ମବାଚ୍ୟ ହେଇଯାଏ। କ'ଣ? କର୍ମବାଚ୍ୟ। ଯେଉଁଟା ମାଆଙ୍କ ଦ୍ୱାରା, ଏଠି ଦ୍ୱାରାରେ, ଦ୍ୱାରା ଦେହି କାହାର ନା ତୃତୀୟ ବିଭକ୍ତିର ଚିହ୍ନ। ତ ସେଥିପାଇଁ ଏଇଟା କ'ଣ ହେଇଯିବ ନା କର୍ମବାଚ୍ୟ ହେଇଯିବ। ନେକ୍ସଟ ଆଉ ଯେଉଁଟା ଲାଷ୍ଟ ରହିଲା କିଏ ନା ସେମାନଙ୍କର ନାଚ ଦେଖା ଚାଲିଛି। ତ ଦେଖା ହେଇଗଲାର ଇମ୍ପୋର୍ଟାନ୍ସ ଚାଲିଛି, ତ ଇମ୍ପୋର୍ଟାନ୍ସ ଅଧିକା ଅଛି, ଗୁରୁତ୍ୱ ଅଛି। ଦେଖା ହେଉଛି କ'ଣ ଆମର ଗୋଟେ କ୍ରିୟା। ତ ସେଥିପାଇଁ ଭାବବାଚ୍ୟ କିଏ ହେଇଯିବ ନା ସେମାନଙ୍କର ନାଚ ଦେଖା ଚାଲିଛି, ଯେଉଁଟା ହେଇଯିବ ଆମର ଭାବବାଚ୍ୟ। ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ଚିହ୍ନ ସେ ପଚାରିଛି। କ'ଣ ପଚାରିଛି? କେଉଁଟା ବହୁବ୍ରୀହି ସମାସ? କ'ଣ? ପଦ୍ମନାଭ, ସପ୍ତର୍ଷି, ମୁଖଚନ୍ଦ୍ର ଆଉ ଦେଶାନ୍ତର। ଆ ଭିତରୁ ସେ ପଚାରିଛି କେଉଁଟା ବହୁବ୍ରୀହି ସମାସ। କେଉଁଟା? ମୁଖଚନ୍ଦ୍ର, ଆମର ପଦ୍ମନାଭ, ସପ୍ତର୍ଷି ନା ଦେଶାନ୍ତର? କୁହନ୍ତୁ ଆନ୍ସର୍ କ'ଣ ରହିବ। ନା ଆମର ଯେଉଁ ଦେଇଛି କିଏ ନା ପଦ୍ମନାଭ। କ'ଣ ଦେଲା ନା ପଦ୍ମନାଭ। ପଦ୍ମନାଭ କହିଲେ ଆମେ କ'ଣ ବୁଝୁଛେ ନା ପଦ୍ମ ନାଭିରେ ଯାହାର, ଯାହାର ନାଭିରେ ପଦ୍ମ, ତାକୁ ଆମେ କିଏ, କାହାର ନାଭିରେ ପଦ୍ମ ଅଛି ନା ହରିଙ୍କର। ତ ପଦ୍ମନାଭ ଆମେ ତାହେଲେ କାହାକୁ ବୁଝେଇବ? ହରି ବା ବିଷ୍ଣୁଙ୍କୁ ବୁଝେଇଲା। କିନ୍ତୁ ଏଠି କ'ଣ ହେଲା? ପଦ୍ମ ଆଉ ନାଭ ଆର କିଛି ଅର୍ଥ ଆଉ ରହିଲା ନାହିଁ, ଅର୍ଥ ପୁରା ଅଲଗା ହେଇଗଲା। ତାକୁ ଆମେ କହିବା ବହୁବ୍ରୀହି ସମାସ। ତାହେଲେ ଏଇଟା ଆନ୍ସର୍ ହେଇଯିବ କିଏ ନା ଅପସନ୍ ଏ, ବହୁବ୍ରୀହି ସମାସ। ତା ସହିତ ଆମେ ଦେଖିବା ଆଉ ଅନ୍ୟ ଅପସନ୍ ଗୁଡ଼ିକ କ'ଣ କ'ଣ ହେବ। ଅପସନ୍ କ'ଣ ଦେଇଛି ସେକେଣ୍ଡରେ ନା ସପ୍ତର୍ଷି। କ'ଣ ଦେଇଛି ପିଲେ? ନା ସପ୍ତର୍ଷି। ତ ସପ୍ତର୍ଷିର କ'ଣ ହେବ? ସପ୍ତର୍ଷି ହେଇଯିବ କ'ଣ ନା ସାତ ଋଷିର ସମାହାର। କ'ଣ ନା ସାତ ଋଷିର ସମାହାର। ତ ସମାହାର ଆସିଲା, ସଂଖ୍ୟା ଆସିଲା। ତ ସଂଖ୍ୟା ଆସିଲା ମାନେ ପିଲେ କ'ଣ ହେଇଯିବ ନା ଦ୍ୱିଗୁ ସମାସ ହେଇଯିବ। ସପ୍ତର୍ଷି ହେଇଯିବ କ'ଣ ନା ଦ୍ୱିଗୁ ସମାସ। ନେକ୍ସଟ ଦେଲା କିଏ ସେ? ଅପସନ୍ ସି ଦେଲା ମୁଖଚନ୍ଦ୍ର। କ'ଣ ପିଲେ? ନା ମୁଖଚନ୍ଦ୍ର। ତ ମୁଖଚନ୍ଦ୍ର ଯେତେବେଳେ ଆମେ ବ୍ୟାସବାକ୍ୟ କରିବା ତ କ'ଣ ହେବ ନା ମୁଖଚନ୍ଦ୍ର ପରି। କ'ଣ ହେଇଯିବ ନା ମୁଖଚନ୍ଦ୍ର ପରି। ତ ବ୍ୟାସବାକ୍ୟ ହେଇଗଲା ମୁଖଚନ୍ଦ୍ର ପରି। ତ ମୁଖଚନ୍ଦ୍ର ପରି ହେଇଗଲେ କ'ଣ ହେଇଯିବ ନା ଏଠି ମୁଖକୁ ଚନ୍ଦ୍ର ସହିତ କ'ଣ କରାହେଇଛି? ତୁଳନା କରାହେଇଛି। କାହାକୁ ତୁଳନା କରାହେଇଛି? ଏଇଟା ହେଇଯିବ କ'ଣ ନା ଉପମେୟ କର୍ମଧାରୟ। କ'ଣ ପିଲେ? ନା ଉପମେୟ କର୍ମଧାରୟ କିଏ? କାରଣ ଉପମେୟ ଆଉ ଉପମାନ କର୍ମଧାରୟ କେତେବେଳେ ଜାଣିବା ନା ପ୍ରଥମେ ଯେଉଁଟା ଲେଖା ହେଇଥିବ ସେଇଟା ହେଲା ଉପମେୟ ଥିବ ଯଦି ସେଇଟା ହେଇଯିବ ଆମର ଉପମେୟ କର୍ମଧାରୟ। କାରଣ ମୁହଁକୁ କାହା ସହିତ ତୁଳନା କରାହେଇଛି? ଚନ୍ଦ୍ର ସହିତ। ତ ଯାହା ସହିତ ଆମେ ତୁଳନା କରିବା ତାକୁ ଆମେ କ'ଣ କହିବା ନା ଉପମାନ କହିବା। କ'ଣ ପିଲେ? ଉପମାନ। ତାହେଲେ ଉପମାନ ହେଇଗଲା ଚନ୍ଦ୍ର। ପ୍ରଥମେ ଯାହାକୁ ତୁଳନା କରିବା ସିଏ ହେଇଗଲା କ'ଣ ନା ଉପମେୟ। ତାହେଲେ ଯିଏ ଆଗେ ଥିବ, ପୂର୍ବ ପଦଟା ଯିଏ ଥିବ ସିଏ ହେବ ସେଇ କର୍ମଧାରୟ। ତାହେଲେ ଯେହେତୁ ମୁଖ ଆଗେ ରହିଲା, ତାହେଲେ ମୁଖ ହେଇଯିବ କ'ଣ ନା ଉପମେୟ କର୍ମଧାରୟ ସମାସ ପାଇଗଲେ। ଆଉ ଗୋଟେ ଆସିଲା କିଏ ଲାଷ୍ଟଟା ନା ଦେଶାନ୍ତର। କ'ଣ? ଦେଶାନ୍ତର। ତ ଦେଶାନ୍ତର କ'ଣ ହେଇଯିବ? ଦେଶାନ୍ତର ବ୍ୟାସବାକ୍ୟ ହେଇଯିବ ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର। ତ ଏମାନେ ସମସ୍ତେ ହେଉଛନ୍ତି କ'ଣ ନା ଇଏ ସବୁ ହେଉଛନ୍ତି କର୍ମଧାରୟ ସମାସ। କ'ଣ ପିଲେ? ନା କର୍ମଧାରୟ ସମାସ। କ୍ଲିଅର ହେଇଗଲା ଚାରିଟା ଯାକ। ପଦ୍ମନାଭ ଯିଏ ଗୋଟେ ବହୁବ୍ରୀହି ସମାସ, ସପ୍ତର୍ଷି ଆମର ହେଲା କେଉଁ ସମାସ ନା ଦ୍ୱିଗୁ ସମାସ, ମୁଖଚନ୍ଦ୍ର କ'ଣ ଆସିଲା ନା ଇଏ ହେଲା ଉପମେୟ କର୍ମଧାରୟ, ଆଣ୍ଡ ଲାଷ୍ଟ ହେଲା ଦେଶାନ୍ତର, ଇଏ ଗୋଟେ ହେଲା କ'ଣ ନା ଆମର କର୍ମଧାରୟ ସମାସ। କ୍ଲିଅର? ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ବୋଲି କ'ଣ କ୍ୱେଶ୍ଚିନ୍ ନା, ରଜକକୁ ବସ୍ତ୍ର ଦିଅ, ଏହା କେଉଁ ବିଭକ୍ତି ବ୍ୟବହାର ହେଇଛି? ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି? ତ ଆମେ ଦେଖିବା ବିଭକ୍ତିର ଚିହ୍ନ କିଏ ବସିଛି ନା, ବିଭକ୍ତିର ଚିହ୍ନ ଦେଲା କିଏ ସେ ନା କୁ, ରଜକ କୁ। ତ କୁ କୁ ମାନଙ୍କୁ ଆସିବ ମାନେ ଆମେ ଦେଖିବା ଏଇଟା ଚତୁର୍ଥୀ ବିଭକ୍ତି, ନହେଲେ କ'ଣ ହେଇଥିବ ପିଲା ନା ଦ୍ୱିତୀୟ ବିଭକ୍ତି। କ'ଣ ହେଇଥିବ? ଆଇଦର ଚତୁର୍ଥୀ ବିଭକ୍ତି, ନହେଲେ ନାହିଁ ଦ୍ୱିତୀୟ ବିଭକ୍ତି। ତ ଏଠି କ'ଣ ହେବ? ତ ରଜକକୁ ବସ୍ତ୍ର ଦିଆହେଲା, ଦାନ କରାଗଲା, ତ ଦାନ ଅର୍ଥରେ ଆମର କ'ଣ ହେଇଯିବ ପିଲେ ନା ଚତୁର୍ଥୀ ବିଭକ୍ତି ହେଇଯିବ। କ'ଣ ପିଲେ ନା ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି, ଯେଉଁଟା ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଦେଲା କ'ଣ ନା, ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇ ତାକୁ ଆମେ କ'ଣ ସମାସ କହିବା ବା କେଉଁ ସମାସ କହିବା? କ'ଣ ନା ଯେଉଁ ସମାସରେ ପୂର୍ବ ପଦରେ କ'ଣ ଥିବ ନା ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତିର ଚିହ୍ନ ଥିବ, ଯେତେବେଳେ ସମାସ ହେଇଗଲା ସେ ଚିହ୍ନ ଲୋପ ହେଇଯିବ, ତାକୁ କେଉଁ ସମାସ କହିବା? ତାକୁ ଆମେ କ'ଣ କହିଥାଉ ନା ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ଥିଲେ ତତ୍ପୁରୁଷ ସମାସ କୁହାଯାଏ। କ'ଣ ପିଲେ ନା ତତ୍ପୁରୁଷ ସମାସ। ତାହେଲେ ଇଏ କ'ଣ ହେଇଯିବ ନା ତତ୍ପୁରୁଷ ସମାସ ହେଇଯିବ। କ୍ଲିଅର? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି ନା, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଭାବବାଚ୍ୟ ଚିହ୍ନଟ କର। ଏଇଟା ମୁଁ କ୍ୱେଶ୍ଚିନ୍ ଉପରେ ପଳେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ସରିଯାଇଛି। ନେକ୍ସଟ ଦେଖିବା କ'ଣ ଦେଲା, ଶୁଦ୍ଧ ବାକ୍ୟ ଚିହ୍ନଟ କରିବାକୁ କହିଛି। କ'ଣ ଦେଇଛି ନା ଶୁଦ୍ଧ ବାକ୍ୟ ଚିହ୍ନଟ କରିବାକୁ କହିଛି। କ'ଣ ଶୁଦ୍ଧ ବାକ୍ୟ? ଆଜିକାଲି ଆଜି ଆମ ବିଦ୍ୟାଳୟର ସବୁ ଛାତ୍ରମାନଙ୍କୁ ଶିକ୍ଷକ ଶ୍ରେଣୀରେ ଛିଡ଼ା କଲେ। ତ ଦେଖିଲେ ଏଠି ସବୁ କ'ଣ ନା ବହୁବଚନ ଅଛି, ପୁଣି ଛାତ୍ରମାନଙ୍କୁ ଇଏ ବି ମଧ୍ୟ ବହୁବଚନ ଅଛି। ତ ଦୁଇଟା ଯାକ ବହୁବଚନ ଆମର ବ୍ୟବହାର ହେଇପାରିବନି, ସେଥିପାଇଁ ଏଇଟା ଭୁଲ ହେଇଗଲା। ଯଦି ହେଇଥାନ୍ତା ସବୁ ଛାତ୍ରଙ୍କୁ, ନହେଲେ ଛାତ୍ରମାନଙ୍କୁ। କ୍ଲିଅର? ତାହେଲେ ଅପସନ୍ ଏ ହେବନି ଆନ୍ସର୍। ନେକ୍ସଟ ଦେଖିବା ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଆସିଲା ନା, ଦ୍ୱିତୀୟ ଦେଲା କୃଷି କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶିତ କରିଥିବା କୃଷକମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେଲେ। ତ ଏଠି କ'ଣ ଦେଇଛି? କ'ଣ ଦେଲା ନା ଏଠି କ'ଣ ହେଇଯିବ ଆନ୍ସର୍? ଉତ୍କର୍ଷତା। କ'ଣ ଦେଇଛି? ଉତ୍କର୍ଷତା। ତ ଉତ୍କର୍ଷ ଠିକ୍ ନା ଉତ୍କର୍ଷତା ଠିକ୍? ଅପସନ୍ ଯେଉଁ ବିରେ ଦେଲା କୃଷି କ୍ଷେତ୍ରରେ ଉତ୍କର୍ଷତା, ଏଇଟା ଉତ୍କର୍ଷତାଟା ହେଉଛି ଭୁଲ। କ'ଣ ହେଇଥାନ୍ତା ନା ଉତ୍କର୍ଷ, ଏଇଟା ଭୁଲ ହେଇଥିଲା, ଭୁଲ ହେଇଗଲା। ତାହେଲେ ଅପସନ୍ ବି ବି ଆନ୍ସର୍ ହେବନି, ଏ ବି ହେବନି। ନେକ୍ସଟ ଦେଖିବା, ବୈଠକ ଚାଲିଥିଲା ବେଳେ ଅନେକ ସଦସ୍ୟ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲେ, ଏଇଟା ଠିକ୍ ଅଛି। ନେକ୍ସଟ ଡି ଦେଖିଦେବା, ମହାତ୍ମା ଗାନ୍ଧୀ କହିଲେ ସମସ୍ତେ ନିଜ ନିଜର ପରିଷ୍କାରକ। ଦେଖନ୍ତୁ ପରିଷ୍କାର, ତ ପରିଷ୍କାର ଆମର କ'ଣ ହେଇଥାଏ ନା ମୁଦନେଶ, କିନ୍ତୁ ଏଠି ଦେଇଛି ଦନ୍ତେଶ, ଯେଉଁଟାକି ଭୁଲ। ତ ଆମର କ୍ୱେଶ୍ଚିନ୍ ପଚାରିଛି କେଉଁଟା ଆମର କ'ଣ ନା ଅଶୁଦ୍ଧ ବା କ'ଣ ଶୁଦ୍ଧ ବାକ୍ୟ ପଚାରିଛି। ତ ଶୁଦ୍ଧ ବାକ୍ୟ ପିଲେ କେଉଁଟା ହେବ ନା ଶୁଦ୍ଧ ବାକ୍ୟ ହେଇଯିବ ଅପସନ୍ ସିଟା, କାରଣ ଅପସନ୍ ଏରେ ବଚନଗତ ଭୁଲ ଅଛି, ଅପସନ୍ ବିରେ ମଧ୍ୟ ଉତ୍କର୍ଷତା ଯେଉଁଟା ଆମର ଭୁଲ ଅଛି, ଆଉ ଅପସନ୍ ଡିରେ ଆମର ବନାନଗତ ମଧ୍ୟ ଭୁଲ ଅଛି। ତ ଏ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା, ଓଡ଼ିଆ ଭାଷାର ଥ ଧ୍ୱନିଟି କେଉଁ ବର୍ଗର? କ୍ୱେଶ୍ଚିନ୍ କ'ଣ ପଚାରିଛି ନା, ଓଡ଼ିଆ ଭାଷାର ଥ ଧ୍ୱନିଟା କେଉଁ ବର୍ଗର? ତ ଆମର ଯେଉଁ ବର୍ଗ ରହିଲା ବ୍ୟଞ୍ଜନ ବର୍ଗ କୁ ଆମର କ'ଣ କରାହେଇଛି ନା, ଆମ ଯେଉଁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣକୁ କ'ଣ ନା ପାଞ୍ଚଟା ବର୍ଗରେ ବ୍ୟବହାର କରାହେଇଛି ବା ବିଭକ୍ତି କରାହେଇଛି। ତ ପାଞ୍ଚଟା ବର୍ଗ କ'ଣ କ'ଣ ନା ଆମର କ, ଚ, ଟ, ତ, ପ, କ'ଣ ଏଇ ପାଞ୍ଚଟା ବର୍ଗ। ସିଏ ପଚାରିଛି ଥଟା ହେଉଛି କାହାର? ଏଇ କ ବର୍ଗ। ତ କ ବର୍ଗକୁ ଆମେ କ'ଣ କହିଥାଉ? କ ବର୍ଗକୁ ଆମେ କଣ୍ଠବର୍ଣ୍ଣ। କ'ଣ କୁହାଯାଏ? କ ବର୍ଗକୁ କଣ୍ଠବର୍ଣ୍ଣ। ସେମିତି ଚକୁ ଆମେ କ'ଣ କହିଥାଉ ନା ତାଲବ୍ୟ ବର୍ଣ୍ଣ। ଆଉ ଟକୁ ଆମେ କ'ଣ କହିଥାଉ ନା ମୂର୍ଧନ୍ୟ। ଆଉ ତ ହେଲା ଦନ୍ତ୍ୟ, ପ ହେଇଗଲା ଓଷ୍ଠବର୍ଣ୍ଣ। ତ ଆମର କାହା ଦେହରେ ଆମର ଅଛି ଥ ନା ତ ବର୍ଗରେ। ତ ପରେ ତ, ଥ, ଦ, ଧ, ନ, ପାଞ୍ଚଟା ବର୍ଣ୍ଣ। କ'ଣ ପ୍ରତ୍ୟେକ ବର୍ଗରେ ଆମର ପାଞ୍ଚଟା ବର୍ଣ୍ଣ ଥାଏ। ତ ତ ଦେହରେ ରହିଲା କିଏ ନା ତ ବର୍ଗରେ ଆମର ରହୁଛି ଥ ଧ୍ୱନିଟା। ତ ଥଟା ହେଉଛି କେଉଁଠୁ ଉଚ୍ଚାରଣ ହେଉଛି ନା ଥଟା ଆମର ଦାନ୍ତରୁ ଉଚ୍ଚାରଣ ହେଉଛି ବା ଦନ୍ତ୍ୟ, ତ ଏଇ ହେଲା କ'ଣ ନା ଦନ୍ତ୍ୟ ବର୍ଣ୍ଣ। କ୍ଲିଅର ହେଲା? କଣ୍ଠ ହେଲା କିଏ ନା କଣ୍ଠ ହେଲା କ ବର୍ଗ। କ ବର୍ଗରେ ଯିଏ 5ଟା ଗଲା କିଏ? କ ଖ ଗ ଘ ଙ। ସେମିତି ତାଲବ୍ୟ ହେଲା କିଏ ନା ତାଲବ୍ୟ ଆସିଲା ଚ ଛ ଜ ଝ ନ୍ୟ, ଏ 5ଟା ତାଲବ୍ୟ। ଦନ୍ତ୍ୟ ପାଇଗଲେ କିଏ ନା ତ ବର୍ଗ। ତର କିଏ ଆସିଲା? ତ ଥ ଦ ଧ ନ। ଆଉ ହେଲା ମୂର୍ଦ୍ଧନ୍ୟ, ତ ମୂର୍ଦ୍ଧନ୍ୟ ହେଉଛି କିଏ? ଆମର ଟ ବର୍ଗ। ଟରେ କିଏ ଆସିଲା ନା ଟ ଠ ଡ ଢ ଣ। କ୍ଲିଅର? ନେକ୍ସଟ ଦେଖିବା। ନେକ୍ସଟ ହେଇଛି ପଚାରିଛି, କ'ଣ ପଚାରିଛି ନା ନିମ୍ନଲିଖିତ ପଦ ମଧ୍ୟରୁ କେଉଁଠି କୃଦନ୍ତ ପଦ ଚିହ୍ନାଅ। କ'ଣ ନା କୃଦନ୍ତ ପଦ ସେ ପଚାରିଛି। ଖାଦ୍ୟ, ମାରୁତି, ତୈଳ ଆଉ ବୌଦ୍ଧ। କୃଦନ୍ତ କାହାକୁ କହିବା ଆଉ ତଦ୍ଧିତ କାହାକୁ କହିବା? କୃଦନ୍ତ କାହାକୁ କହୁଛେ ପିଲେ ନା ଯେତେବେଳେ ଧାତୁ ସହିତ କ'ଣ ନା ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେବ, ଯେଉଁ ଶବ୍ଦ ଗଠନ ହେବ ତାକୁ କୃଦନ୍ତ କହିଥାଉ। ଆଉ ଶବ୍ଦ ସହିତ ଯେତେବେଳେ କ'ଣ କରାଯିବ ପିଲେ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇ ଯେତେବେଳେ ନୂଆ ଶବ୍ଦ ସୃଷ୍ଟି ହେବ ତାକୁ ଆମେ ତଦ୍ଧିତ କହିଥାଉ। କ'ଣ କହିଥାଉ ନା ତଦ୍ଧିତ ବୋଲି କହିଥାଉ। ସେଇଠି ପଚାରିଛି କି କେଉଁଟା କୃଦନ୍ତ। ତ ଯେଉଁ 4ଟା ଦେଇଛି ତା ଭିତରୁ ସେ ପଚାରିଛି କେଉଁଟା ଆମର କୃଦନ୍ତ ପଦ। କିଏ ହେବ? ମାରୁତ ଶବ୍ଦରୁ ଆସିଛି, କିଏ ସେ ନା ମାରୁତ ପ୍ଲସ୍ ଇ ମାରୁତି। ସେମିତି ତୈଳ କ'ଣ ହେବ ନା ତିଳ ପ୍ଲସ୍ ଅ ତୈଳ। ସେମିତି ବୌଦ୍ଧ, ବୁଦ୍ଧ ପ୍ଲସ୍ ଅ ବୌଦ୍ଧ। କିନ୍ତୁ ଖାଦ୍ୟଟା ହେଉଛି କ'ଣ ନା ଆମର କୃଦନ୍ତ ପଦ। କ'ଣ? କୃଦନ୍ତ ପଦ, ଯେଉଁଟା ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇଛି। ଆଉ ନହେଲେ ମାରୁତି, ତୈଳ, ବୌଦ୍ଧ ଏମାନେ ସବୁ ହେଉଛନ୍ତି କ'ଣ ନା ଗୋଟେ ଗୋଟେ ତଦ୍ଧିତ, କାରଣ ଏମାନେ ଶବ୍ଦରେ ପ୍ରତ୍ୟୟ ଯୋଗ ହେଇଛନ୍ତି। କିନ୍ତୁ ଖାଦ୍ୟଟା ହେଉଛି କ'ଣ ନା ଧାତୁରେ ପ୍ରତ୍ୟୟ ଯୋଗ ହେଇକି ଶବ୍ଦଟା ଗଠନ ହେଇଛି। କିଏ ସେ ନା ଖାଦ୍ୟ। ନେକ୍ସଟ ଦେଇଛି କ'ଣ ନା ନେକ୍ସଟ ହେଲା କବିତାର ଧାଡ଼ିକୁ କ'ଣ କୁହାଯାଏ? କ'ଣ ନା କବିତାର ପ୍ରତ୍ୟେକ ଧାଡ଼ିକୁ ଆମେ କ'ଣ କହୁ ନା ପାଦ କହୁ। କ'ଣ? ପାଦ। ଏଇ ପାଦ ଆମର 2 ପାଦ ହଉ, 4 ପାଦ, 6 ପାଦ, କେତେ ଗୁଡ଼ିଏ ପାଦ ଆମର ମିଶିଲେ କ'ଣ ହେଇଥାଏ ନା ଗୋଟିଏ ପଦ ସୃଷ୍ଟି ହେଇଥାଏ। ଆମର କବିତା ଯେଉଁ ଲେଖା ହେଉଛି, କବିତାର ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ିକୁ ଆମେ ପାଦ କହିଥାଉ। କ'ଣ ପିଲେ? ପାଦ। ଆଉ ଏଇ କେତେ ଗୁଡ଼ିଏ ପାଦ, 2 3 4 ପାଦ ମିଶିକି ଆମର କ'ଣ ନା ପଦ ଗଠିତ ହେଇଥାଏ। ତାହେଲେ ଏଇଟା ଆନ୍ସର୍ ହେଇଯିବ କିଏ ନା ଅପସନ୍ ବି ପାଦ। କବିତାର ପ୍ରତ୍ୟେକ ଧାଡ଼ିକୁ ଆମେ କ'ଣ କହିଥାଉ ନା ପାଦ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ସନ୍ଧି ଉପରେ କ'ଣ ସନ୍ଧି ଦେଇଛି ଗୋଟେ କ୍ୱେଶ୍ଚିନ୍ ନା ଚଳଚ୍ଚିତ୍ର। ଚଳଚ୍ଚିତ୍ର ସେ ପଚାରିଛି କେଉଁ ସନ୍ଧି? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ନା ବିସର୍ଗ ସନ୍ଧି ନା ଦୀର୍ଘ ସ୍ୱର ସନ୍ଧି? କ'ଣ ପଚାରିଛି ଏଇଟା କେଉଁ ସନ୍ଧି? ତ ଚଳଚ୍ଚିତ୍ର ଆମେ ଯେତେବେଳେ କ'ଣ କରିବା ନା କ'ଣ କରିବା ସନ୍ଧି ବିଚ୍ଛେଦ କରିବା, କ'ଣ ଆସିବ ନା ଚଳତ୍ ପ୍ଲସ୍ ଚିତ୍ର। କ'ଣ ନା ଚଳତ୍ ପ୍ଲସ୍ ଚିତ୍ର। ଦେଖନ୍ତୁ ଏଠି କାହାର ସଂଯୋଗ ହେଲା? ତ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଆର ପ୍ରଥମ ବର୍ଣ୍ଣ କିଏ ଆସିଲା? ଚ, ତ ଇଏ ବି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। 2ଟା ବ୍ୟଞ୍ଜନ ବର୍ଣ୍ଣର ସଂଯୋଗ ହେଲା ମାନେ ଏଇଟା କେଉଁ ସନ୍ଧି ହେଇଯିବ ନା ବ୍ୟଞ୍ଜନ ସନ୍ଧି, ଯେଉଁଟା ଅପସନ୍ ବି ଚଳତ୍ ପ୍ଲସ୍ ଚିତ୍ର, ଚଳଚ୍ଚିତ୍ର ଗୋଟେ କ'ଣ ନା ବ୍ୟଞ୍ଜନ ସନ୍ଧି। କ୍ଲିଅର? ଆନ୍ସର୍ ହେଇଯିବ କିଏ ନା ଅପସନ୍ ବି। ନେକ୍ସଟ ହେଲା କାହାର ନା ତୁଷ୍ଟର ବିପରୀତ ବୋଧକ ଶବ୍ଦଟି ଚିହ୍ନାଅ। କାହାର? ତୁଷ୍ଟ। ତ ତୁଷ୍ଟର ବିପରୀତ ଶବ୍ଦ କ'ଣ ହେଇଯିବ ନା ରୁଷ୍ଟ, ଯେଉଁଟା ଅପସନ୍ ସି ତୁଷ୍ଟର ରୁଷ୍ଟ। ନେକ୍ସଟ ଦେଇଛି କ'ଣ ନା ଗୋଟେ ରୂଢ଼ି ଦେଇଛି, କ'ଣ ରୂଢ଼ି ନା ହାତ ଅଳସେ ନିଶ ବଙ୍କା। କ'ଣ ନା ହାତ ଅଳସେ ନିଶ ବଙ୍କାର ରୂଢ଼ିର ଅର୍ଥ ସେ ପଚାରିଛି। କ'ଣ ଦେଇଛି ଅପସନ୍ରେ ନା ସାବଧାନ ହୋଇ କାମ କରିବା, ନା ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ ନାହିଁ, ନା ଅଳସୁଆ ଦୁଃଖ ପାଏ, ନା ବୃଥା ଚେଷ୍ଟା। ତାହା ଭିତରୁ କେଉଁଟା ହେବ? ତ ଆର ହେଇଯିବ କ'ଣ ହାତ ଅଳସରେ ନିଶ ବଙ୍କା ହେବ କେଉଁଟା ନା ଅଳସୁଆ ଦୁଃଖ ପାଏ। କ'ଣ ନା ଅପସନ୍ ସି ଅଳସୁଆ ଦୁଃଖ ପାଏ, ଯେଉଁଟା ହେଇଯିବ ଆର ରୂଢ଼ିର ଅର୍ଥ ଦେଇଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ ଦେଇଛି 4ଟା ଦେଇଛି, ତା ଭିତରୁ ପଚାରିଛି ଆଧାର ଆଧେୟ ସମ୍ବନ୍ଧ ପଦ। ଆମର ସମ୍ବନ୍ଧରେ କ'ଣ ହୁଏ ନା ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହୁଏ। କ'ଣ ନା ସମ୍ବନ୍ଧ ଆମର ଷଷ୍ଠୀ ବିଭକ୍ତି। ତ ସେଇ ସମ୍ବନ୍ଧ ଭିତରୁ ସେ ପଚାରିଛି ଗୋଟେ ସମ୍ବନ୍ଧ କିଏ ନା ଆଧାର ଆଧେୟ ସମ୍ବନ୍ଧ କାହାର? ଇଟାର ପାଚେରୀ ନା ହାତୀର ଶୁଣ୍ଢ ନା କର୍ମର ଫଳ ନା ହ୍ରଦର ଜଳ? ତ ଏଇ ଯେଉଁ ଚାରିଟା ଭିତରୁ ସେ ପଚାରିଛି କିଏ ଆ ଭିତରୁ ଆଧାର ଆଧେୟ ରିଲେଟେଡ଼ ନେଇକି ଆମର ସମ୍ବନ୍ଧ ଅଛି ନା ଯେଉଁଟା ହେଇଯିବ ହ୍ରଦର ଜଳ। ଆଧାର କିଏ ନା ହ୍ରଦ, ଆଧେୟ ହେଲା କିଏ ନା ଜଳ। ହ୍ରଦ ଭିତରେ କିଏ ଅଛି? ଜଳ ରହିଲା, ସେଇଟା ହେଲା ହ୍ରଦର ଜଳ। ନେକ୍ସଟ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ତୃତୀୟ ବିଭକ୍ତିର ବିଶେଷ ବ୍ୟବହାର ନୁହେଁ ସେ ପଚାରିଛି। ତ ତୃତୀୟ ବିଭକ୍ତିର କିଏ ନୁହେଁ ନା ତୃତୀୟ ବିଭକ୍ତିର ଦେଲା ଚିହ୍ନ କ'ଣ ଆଗେ ଫାଷ୍ଟ ଜାଣିଦେବା ନା ରେ, ଦ୍ୱାରା, ଦେହି। ତ ଏମାନେ ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ଦେଖିଲେ ଅପସନ୍ କେଉଁ ଅପସନ୍ ଦେଇଛି? ଅପସନ୍ ଏ ଦେଇଛି ପିଲାଟି ଭୋକରେ, ତ ରେ ଚିହ୍ନ ଆସିଲା। ହେତୁ ଅର୍ଥରେ କ'ଣ ହେଇଯିବ ନା ହେତୁ ଅର୍ଥରେ ତୃତୀୟ ବିଭକ୍ତି। ଦ୍ୱିତୀୟରେ ଦେଲା ସଂଗ୍ରାମ ବୟସରେ ସାନ, ତ ଏଠି ବି ଅଛି ତୃତୀୟ ବିଭକ୍ତିର ଚିହ୍ନ କିଏ ସେ ନା ରେ। ଏଠି କେଉଁ ଅର୍ଥରେ ହେଇଛି ନା ସାନ, ଉଣା, କମ୍, ଅଧିକ ଏ ଅର୍ଥରେ ଆପଣମାନଙ୍କର ବ୍ୟବହାର ହେଇଛି। ନେକ୍ସଟ ଦେଇଛି ଅପସନ୍ ସିରେ ନା ଟଙ୍କାରେ ଗୋଟିଏ ଲେମ୍ବୁ, ତ ଟଙ୍କାରେ ଏଠି ବି ମଧ୍ୟ ତୃତୀୟ ବିଭକ୍ତିର ହେଇଛି ତ ରେ। ତ ଏଠି କେଉଁ ଅର୍ଥରେ ହେଇଛି ପିଲେ ନା ଟଙ୍କାରେ ମାନେ ଏଠି କ'ଣ ନା ମୂଲ୍ୟ ଅର୍ଥରେ, କ'ଣ ମୂଲ୍ୟ ଅର୍ଥରେ ବ୍ୟବହାର ହେଇଛି। ନେକ୍ସଟ ଦେଇଛି କ'ଣ ନା ଷଠକୁ ଷାଠ ଦରକାର, ତ ଏଠି ଦେଖିଲେ ତୃତୀୟ ନା ରେ ଦ୍ୱାରା ଦେଇ କିଛି ବ୍ୟବହାର ହେଇନି, ତ ଏଇଠି ହେଇଯିବ ଏଇଟା ହେଇଯିବ ଅପସନ୍ ଡି ଆନ୍ସର୍, କାରଣ ଏଥିରେ ତୃତୀୟ ବିଭକ୍ତିର ବ୍ୟବହାର ହୋଇ ନାହିଁ। ନେକ୍ସଟ ଦେଇଛି ନନ୍ଦିତା ନଦୀରୁ ପାଣି ଆଣିଲା, ତ ଆ ଭିତରୁ ସେ ପଚାରିଛି ଅପାଦାନ କାରକ କେଉଁ ଶବ୍ଦଟିରେ ବା କେଉଁ ଉକ୍ତିରେ ବ୍ୟବହାର ହେଇଛି? ନନ୍ଦିତା ନା ନଦୀରୁ ନା ପାଣି ଆଣିଲା, ଏଇ ଯେଉଁ ଚାରିଟା ପଦ ଭିତରୁ ସେ ପଚାରିଛି କେଉଁଟି ଅପାଦାନ କାରକ। ତ ଅପାଦାନ କାରକରେ ଆମେ ଫାଷ୍ଟ ଜାଣିବା କେଉଁ ବିଭକ୍ତି ହୁଏ ନା ଅପାଦାନ କାରକରେ ମନେ ରଖନ୍ତୁ ଆମର କ'ଣ ନା ପଞ୍ଚମୀ ବିଭକ୍ତି ହୁଏ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ତ ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ ନା ପଞ୍ଚମୀ ବିଭକ୍ତିରେ ହେଇଗଲା ରୁ, ଠାରୁ, ମାନଙ୍କ ଠାରୁ, ଇଏ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ତାହେଲେ ଯେଉଁ ଚାରିଟା ଅପସନ୍ ଦେଇଛି କେଉଁଥିରେ ଅଛି ଏ ଚିହ୍ନ ନା ନଦୀରୁ, ଯେଉଁଟା ଅପସନ୍ ବି, ଏଇଟା ହେଇଯିବ ଆପଣଙ୍କର ଆନ୍ସର୍। ଏଇଥିରେ ରୁ ବା ପଞ୍ଚମୀ ବିଭକ୍ତିର ଚିହ୍ନର ବ୍ୟବହାର ହେଇଛି, ଯେଉଁଟା ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର୍। କ୍ଲିଅର୍? ନେକ୍ସଟ ଦେଖିବା। ନେକ୍ସଟ ଦେଇଛି କ'ଣ ନା ନେକ୍ସଟ ହେଲା ଏହି ଲୋକଟି କୁକୁର ଲାଙ୍ଗୁଡ଼ ବଙ୍କା, ଏହାର ଅର୍ଥ କ'ଣ? ସେ ଦେଇଛି ଯେଉଁ ଉକ୍ତିଟା ଲୋକ ଉକ୍ତି ବା ଲୋକବାଣୀ, ସେ ପଚାରିଛି କୁକୁର ଲାଙ୍ଗୁଡ଼ ବଙ୍କା ଆର ଅର୍ଥ କ'ଣ? ଅପରିବର୍ତ୍ତନୀୟ ନା କ୍ଷୁଦ୍ରତା ନା ଅପରିଷ୍କୃତ ନା କୌଣସି ନୁହେଁ? କହନ୍ତି କୁକୁର ଲାଙ୍ଗୁଡ଼ 12 ବର୍ଷ ନଳିରେ ରହିଲେ ବି ବଙ୍କା, କାରଣ କ'ଣ ସେଇଟା ନା ଅପରିବର୍ତ୍ତନ, ସେଇଟା ପରିବର୍ତ୍ତନ ହେବ ନାହିଁ, ଯେଉଁ ବଙ୍କାକୁ ସେଇ ବଙ୍କା ହେଲା। ଯେଉଁଟା ଆନ୍ସର୍ ହେଇଯିବ ଅପସନ୍ ଏ, କ'ଣ ନା ଅପରିବର୍ତ୍ତନୀୟ ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି। ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟ ଚିହ୍ନଟ କର? ଓ ତ୍ରିପଲ୍ ଏସ୍ର ପିଲାମାନେ କ'ଣ ଶୁଦ୍ଧ ଅଶୁଦ୍ଧ କମ୍ପଲସରି, ସେ ବାକ୍ୟରେ ଦେଉ ନହେଲେ ଶବ୍ଦ ଦେଉ, ଶୁଦ୍ଧ ଅଶୁଦ୍ଧ ସନ୍ଧି ଇଏ ପୁରା କମ୍ପଲସରି ଆପଣମାନଙ୍କର ଆସିବ। ଆଉ ରୂଢ଼ି, ଏ ରୂଢ଼ି ଏ ତିନିଟା ଯାକ ପୁରା କମ୍ପଲସରି ଆସିବା କଥା ଆସିବ, ଯାହା ବି ଆଉ କ୍ୱେଶ୍ଚିନ୍ ଆସୁ ନ ଆସୁ ଏ ତିନିଟା ପୁରା ଆସିବ। ତ ଆପଣମାନେ ଶୁଦ୍ଧ ଅଶୁଦ୍ଧ ଯେତେ ମାତ୍ରାରେ କରୁଛନ୍ତି ପ୍ରାକ୍ଟିସ୍ କରନ୍ତୁ। ତାର ଭିଡ଼ିଓ ମୁଁ ଦୁଇଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି, ପୁରା ସବୁ ଦିଗ ଯାହା ବି ଆମର ଇମ୍ପୋର୍ଟାଣ୍ଟ ଶୁଦ୍ଧ ଅଶୁଦ୍ଧ ଯେଉଁ ରିଲେଟେଡ଼ ୱାର୍ଡ଼ ସବୁ ପଡ଼େ ସବୁ ଦିଗ ଆପଣମାନଙ୍କୁ ପ୍ରୋଭାଇଡ଼ ହେଇଛି, ତ ଆପଣମାନେ ଦେଖିନେବେ। ଏବେ ଦେଖିବା ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟା ଆପଣମାନଙ୍କର ସଠିକ୍ ଆନ୍ସର୍। ସେ ଦେଇଛି ଶୁଦ୍ଧ ବାକ୍ୟଟିକୁ ଚିହ୍ନଟ କରିବା। ଦେଲା କ'ଣ କ'ଣ? ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଉଚିତ ନା ଘର ଭିତରେ ପଦାର୍ଥମାନେ ଏଣେତେଣେ ପଡ଼ିଛନ୍ତି ନା ଆମ୍ଭେମାନେ କଲିକତା ଯାଇଅଛନ୍ତି ନା ଜିନିଷପତ୍ର ପରିଷ୍କୃତ ରଖିବା ଉଚିତ? ଆ ଭିତରୁ କିଏ ଶୁଦ୍ଧ ବାକ୍ୟ ସେ ପଚାରିଛି। ଦେଖନ୍ତୁ ଜିନିଷପତ୍ର ପରିଷ୍କୃତ, ଆ ପୂର୍ବରୁ ଗୋଟେ ଦେଖିଥିଲେ ପରିଷ୍କାରକ, ତ ପରିଷ୍କାର ଆମର କ'ଣ ନା ମୁଦିନେଶ, ତ ପରିଷ୍କାର ଏଇଠି ଆମର ପରିଷ୍କାରରୁ ପରିଷ୍କୃତ ଠିକ୍ ଅଛି। ଆମ୍ଭେମାନେ କଲିକତା ଯାଇ ଅଛନ୍ତି, ଆମ୍ଭେମାନେ କର୍ତ୍ତା, କ୍ରିୟା ବସିଛି ଯାଇ ଅଛନ୍ତି, ତ ଏଇଟା କର୍ତ୍ତା ସହିତ କ୍ରିୟାର ମେଳ ଖାଉନି, ଏଇଟା ବି ଭୁଲ। ଘର ଭିତରେ ପଦାର୍ଥ ମାନେ, ତ ପଦାର୍ଥ ମାନେ ପଦାର୍ଥ ପାଖରେ ବା ନିର୍ଜୀବ ବସ୍ତୁ ପାଖରେ ପଦାର୍ଥ ଗୁଡ଼ିକ ହେଇଥାନ୍ତା, ଏଠି ପଦାର୍ଥ ମାନେ ଭୁଲ ଅଛି। ତାହେଲେ ଏଇ ଯେଉଁ ଚାରିଟା ଅପସନ୍ ଦେଲା, ତ ତ ଚାରିଟା ଅପସନ୍ ଭିତରୁ ପଦାର୍ଥ ମାନେ ଏଠି ଭୁଲ ହେଲା, ପଦାର୍ଥ ଗୁଡ଼ିକ ହେଇଥାନ୍ତା। ଆମ୍ଭେମାନେ କଲିକତା ଯାଇଥିଲୁ ଏଇଟା ହେଇଥାନ୍ତା, କି ଯାଇଛୁ ଏଇଟା ଅପସନ୍ ଭୁଲ ହେଇଥାନ୍ତା। ଜିନିଷପତ୍ର ପରିଷ୍କୃତ ରଖିବା ଉଚିତ ନା ନା ପରିଷ୍କାର ରଖିବା ଉଚିତ ନା ଜିନିଷପତ୍ର ପରିଷ୍କାର ରଖିବା ଉଚିତ। ଆନ୍ସର୍ ହେଇଯିବ କିଏ ନା ଅପସନ୍ ଏ, ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ପିଲେ ନା ଦେଇଛି ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟଟିକୁ ଚିହ୍ନଟ କର। କ'ଣ ଦେଇଛି? ଶୁଦ୍ଧ ବାକ୍ୟଟିକୁ ଚିହ୍ନଟ କରିବାକୁ କହିଛି। କ'ଣ କ'ଣ ଦେଇଛି? ଫାଷ୍ଟ ନା ଆଜିକାଲି ପ୍ରତ୍ୟେକ ପିଲାମାନଙ୍କର ପାଠପଢ଼ାରେ ଆଗ୍ରହ ନାହିଁ। ସେଇ ବାକ୍ୟଟାକୁ ଦେଇଛି କେଉଁଠି ପ୍ରତ୍ୟେକ ପିଲାମାନଙ୍କର ନା ପ୍ରତ୍ୟେକ ପିଲାର ନା କୌଣସି ପିଲାମାନଙ୍କର ନା କୌଣସି ପିଲାର। ଏଇଟା ବଚନଗତ ଦୃଷ୍ଟିରୁ ଆପଣମାନଙ୍କୁ ଶୁଦ୍ଧ ଅଶୁଦ୍ଧ ବାକ୍ୟଟିକୁ ବାଛିବାକୁ କହିଛି। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ପ୍ରତ୍ୟେକ ଦେଲା କ'ଣ ନା ଏକ ବଚନରେ, ପୁଣି ପିଲାମାନଙ୍କର ହେଇଗଲା। ଏଠି ଗୋଟିଏ ବାକ୍ୟରେ ଗୋଟିଏ ପଦକୁ ଏକ ବଚନ ପୁଣି ବହୁ ବଚନ ଚିହ୍ନଟ ହେଇଛି, ଯେଉଁଟାକି ଭୁଲ ଅଛି। ନେକ୍ସଟ ସେକେଣ୍ଡ ଅପସନ୍ ଦେଖିବା କ'ଣ ଅଛି ନା ଆଜିକାଲି ପ୍ରତ୍ୟେକ ପିଲାର ପାଠପଢ଼ାରେ ଆଗ୍ରହ ନାହିଁ। ଦେଖିବା ଏଇଟା ଠିକ୍ ହେଇପାରେ। ଅପସନ୍ ସିକୁ ଦେଖିବା। ଆଜିକାଲି କୌଣସି ପିଲାମାନଙ୍କର ପାଠପଢ଼ାରେ କୌଣସି ପୁଣି ପିଲାମାନଙ୍କର, ଏଇଟା ବି ମଧ୍ୟ ଆପଣମାନଙ୍କର ବଚନଗତ ଦୃଷ୍ଟିରୁ ଭୁଲ ଅଛି। ନେକ୍ସଟ ହେଲା ଅପସନ୍ ଡି, କ'ଣ ଦେଇଛି? ଆଜିକାଲି କୌଣସି ପିଲାର ପାଠପଢ଼ାରେ ଆଗ୍ରହ ନାହିଁ। ତ ଏଇଟା ଅପସନ୍ ବି ଆଉ ଡି। ଦେଖନ୍ତୁ ବି ଆଉ ଡି ଦୁଇଟା ଯାକ ଭିତରୁ ଆମର ସଠିକ୍ ଆନ୍ସର୍ କିଏ ହେବ? ଦେଖନ୍ତୁ ଆଜିକାଲି ପ୍ରତ୍ୟେକ ପିଲାର ପାଠପଢ଼ାରେ ଆଗ୍ରହ ନାହିଁ। ତ ପ୍ରତ୍ୟେକ ପିଲାର ଆଗ୍ରହ ନାହିଁ ଏଇଟା ଗୋଟେ ଭଲ ଲାଗୁନି ଶୁଣିବାକୁ। ତ କିନ୍ତୁ ଯଦି ହେଇଥାନ୍ତା କୌଣସି ପିଲାର ଆଗ୍ରହ ନାହିଁ, ସେଇଟା ଏଇଠି ଦେଲା ପ୍ରତ୍ୟେକ ପିଲା ପଜିଟିଭ୍ ସେନ୍ସ, ପ୍ରତ୍ୟେକ ପିଲା ମାନେ ପଜିଟିଭ୍ ସେନ୍ସରେ ଆସିଲା, କିନ୍ତୁ ଇଠି ନାହିଁ ପୁଣି ନେଗେଟିଭ୍ ସେନ୍ସରେ ଆସିଲା, ଯେଉଁଟାକି ଭୁଲ ହେବ। ଆମର କିଏ ଆନ୍ସର୍ ହେଇଯିବ ନା ଆନ୍ସର୍ ହେଇଯିବ ଅପସନ୍ ଡି, ଆଜିକାଲି କୌଣସି ପିଲାର ପାଠପଢ଼ାରେ ଆଗ୍ରହ ନାହିଁ, ଯେଉଁଟା ଅପସନ୍ ଡି ହେଇଯିବ ପିଲେ। ନେକ୍ସଟ ହେଲା ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ତିଳେ। ଇଏ ଗୋଟେ ଆମର ରୂଢ଼ି, ବୁଦ୍ଧି ବିଚାରି, ବୁଝି ବିଚାରି କାର୍ଯ୍ୟ କରିବା ପ୍ରମାଦ, ଆଉ ଆଗକୁ ବିପଦ ନଥିବ ଯେମିତି। ତ ସିଏ ପଚାରିଛି ଆ ଭିତରୁ କେଉଁଟି ଅସମାପିକା କ୍ରିୟା। କ'ଣ ପଚାରିଛି ନା କେଉଁଟି ଅସମାପିକା କ୍ରିୟା। ଅସମାପିକା କ୍ରିୟା ମାନେ ଯେତେବେଳେ କ୍ରିୟାର କ'ଣ, ଯେତେବେଳେ ଆମେ ସେ କ୍ରିୟାରୁ ଜାଣିବା ଏଇଟା ସମାପନ ବା ସମାପ୍ତ ହୋଇନାହିଁ, ସେଇଟାକୁ କହିବା ଅସମାପିକା କ୍ରିୟା। ତ ଏଇଠାରେ କିଏ ଦେଇଛି? ବୁଝି ବିଚାରି କାର୍ଯ୍ୟ କଲେ କ'ଣ ପ୍ରମାଦ ଆଉ ପଡ଼ଇ, ଏ ଯେଉଁ ଚାରିଟା ପଦ ଅଣ୍ଡରଲାଇନ୍ ହେଇଛି, ତ ସେଇଟାରୁ ଆମେ ଦେଖିବା କିଏ ହେଉଛି ଅସମାପିକା କ୍ରିୟା। ବୁଝି ବିଚାରି ନା କାର୍ଯ୍ୟ କଲେ ଗୋଟେ ସମାପିକା କ୍ରିୟା, ପ୍ରମାଦ ତ ନୁହେଁ, ଏଇଟା ହେଉଛି ବିଶେଷ୍ୟ ପଦ, ତାହେଲେ କିଏ ହେଇଯିବ? ଅପସନ୍ ଡି ପଡ଼ଇ। କ'ଣ ହେଇଯିବ ପିଲେ ନା ଅପସନ୍ ଡି ହେଇଯିବ ପଡ଼ଇ। ଇଏ ହେଉଛି ଆମର କ'ଣ ନା ଅସମାପିକା କ୍ରିୟା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍। କ'ଣ କ୍ୱେଶ୍ଚିନ୍ ଦେଲା ନା ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ଏହା କେଉଁ ବାକ୍ୟ? ଦେଖନ୍ତୁ ଉଦୟ ହେବାରୁ ଏଇଟା ହେଲା କ'ଣ ନା ହେବାରୁ ଗୋଟେ ଅସମାପିକା କ୍ରିୟା। ତ ଅସମାପିକା କ୍ରିୟା ହେଲା ମାନେ ଏଇଟା କ'ଣ ହେଇଯିବ ନା ଅସମାପିକା କ୍ରିୟା ଏକାଧିକ ଥାଉ, କିନ୍ତୁ ଯଦି ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ ଆମେ କହିବା ସରଳ ବାକ୍ୟ। କ'ଣ ନା ସରଳ ବାକ୍ୟ। ତ ଏଇଠି କ'ଣ ହେଲା ନା ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ତ ଏଇଟା କ'ଣ ହେଇଯିବ ନା ଏଇଟା ଗୋଟେ ସରଳ ବାକ୍ୟ ହେଇଯିବ, କାରଣ ଫୁଟିଲା ଗୋଟିଏ ହିଁ ଏକମାତ୍ର ସମାପିକା କ୍ରିୟା। ନେକ୍ସଟ ଦେଇଛି ବା ବା କେତେ ସୁନ୍ଦର। ତ ଏଇ ଯେଉଁ ବାକ୍ୟରେ ସେ ପଚାରିଛି ଏଇ ଯେଉଁ ଶେଷରେ ଯେଉଁ ଚିହ୍ନ ଦେଇଛି ସେଇଟା କେଉଁ ଚିହ୍ନ? କମା ନା ସେମିକଲୋନ୍ ନା ପୂର୍ଣ୍ଣଚ୍ଛେଦ ନା ବିସ୍ମୟ ସୂଚକ? ତ କମା ହେଉଛି କେମିତି ନା ଏମିତି ଚିହ୍ନ। ସେମିକୋଲନ୍ କ'ଣ ନା ଗୋଟେ ବିନ୍ଦୁ, ଏଇଟା ହେଲା ସେମିକୋଲନ୍। ଖାଲି କଲନ୍ ହେଲେ ଦୁଇଟା ବିନ୍ଦୁ, ପୂର୍ଣ୍ଣଚ୍ଛେଦ ହେଲା ଏଇଟା। ତ ଏଇ ଯେଉଁଟା ହେଉଛି କିଏ ନା ଏଇଟା ହେଉଛି ବିସ୍ମୟ ସୂଚକର ଚିହ୍ନ। କାହାର ନା ବିସ୍ମୟ ସୂଚକ। ଆନ୍ସର୍ ହେଇଯିବ ଅପସନ୍ ଡି। ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆଜି କ୍ଲାସ୍ର। ନେକ୍ସଟ କ୍ଲାସ୍ରେ ଆଉ ଯାହା କ୍ୱେଶ୍ଚିନ୍ ରହିଲା ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ରହୁଛି ନା ସଂସ୍କାର। ଏଇଟା କେଉଁ ସନ୍ଧିରେ ତିଆରି ହେଇଛି? ସଂସ୍କାର ଆଗେ ଦେଖିଦେବା ଏଇଟା ସନ୍ଧି ବିଚ୍ଛେଦ କ'ଣ ନା ସଂସ୍କାରକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ଆସିବ ନା ସମ୍ ପ୍ଲସ୍ କାର। କ'ଣ ପିଲେ ନା ସମ୍ ପ୍ଲସ୍ କାର ହେଇଗଲା କ'ଣ ନା ସଂସ୍କାର। ତ ସମ୍ ପ୍ଲସ୍ କାର, ତ ଏଇଠି କାହାର ମିଳନ ହେଇଛି ନା ସମ୍ ମ ଆସିଲା, ଏଠି କାର କ ଆସିଲା। ମ ଆଉ କର ମିଳନ ହେଲା, ତ ମ ଆଉ କ ଦୁଇଟା ଯାକ ବ୍ୟଞ୍ଜନ ବର୍ଣ୍ଣ। ତ ଦୁଇଟା ଯାକ ବ୍ୟଞ୍ଜନ ବର୍ଣ୍ଣରେ କ'ଣ ହେବ ନା ତାକୁ ଆମେ ବ୍ୟଞ୍ଜନ ସନ୍ଧି କହିବା। ତ ଦୁଇଟା ଯାକ ଯଦି ସ୍ୱରବର୍ଣ୍ଣ ହେଇଥାନ୍ତା, ସ୍ୱରବର୍ଣ୍ଣ ବା ସ୍ୱର ସନ୍ଧି କହିଥାନ୍ତେ। ଆଉ ଦୁଇଟା ଯାକ କ'ଣ ନା ବ୍ୟଞ୍ଜନ ସନ୍ଧି ହେଇଥିବାରୁ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଇଥିବାରୁ ସେଟାକୁ ଆମେ କହିବା ବ୍ୟଞ୍ଜନ ସନ୍ଧି। କୋଶ୍ଚିନ୍ କ'ଣ ଆସିଲା? ପ୍ରଥମେ କୋଶ୍ଚିନ୍ ଦେଇଛି, ପ୍ରତିକୂଳ ଏ ଶବ୍ଦର ଅର୍ଥ କେଉଁଠି? ପ୍ରତିକୂଳ କହିଲେ ଆମେ କ'ଣ ବୁଝିଛେ? କୂଳର ସମୀପ ନା କୂଳର ଅନ୍ୟପଟ ନା କୂଳର ବିପରୀତ ନା ସ୍ରୋତର ବିପରୀତ ଦିଗ? ପ୍ରତିକୂଳ କହିଲେ ଆମେ କ'ଣ ବୁଝିବା ନା ପ୍ରତିକୂଳ କହିଲେ, ଦେଖନ୍ତୁ, ପ୍ରତିକୂଳ ହେଉଛି କୂଳର ବିପରୀତ। କୂଳର ବିପରୀତ ହେଉଛି ପ୍ରତିକୂଳ। ଏଇଟା ହେଉଛି ଯେଉଁ ଆମର ଅବ୍ୟୟୀଭାବ ସମାସ। କ'ଣ ପିଲେ ନା ଆମର ଯେଉଁ ଅବ୍ୟୟୀଭାବ ସମାସ ଅଛି, ସେ ଅବ୍ୟୟୀଭାବ ସମାସରେ କୂଳର ବିପରୀତକୁ ଆମର ଯେଉଁ ଅବ୍ୟୟ ହେଲା କିଏ ପ୍ରତି ଲାଗିକି, ତ ସେଇଟା ହେଲା ବିପରୀତ ଅର୍ଥରେ, ସେଇଟା ହେଇଛି ପ୍ରତିକୂଳ। ଯଦି କୂଳର ସମୀପ ଥାନ୍ତା, କ'ଣ ପିଲେ ନା କୂଳର ସମୀପ ବା କୂଳର ଯେଉଁଟା ନିକଟ ବା ପାଖ, ସେଇଟା ହେଇଥିଲେ ଆମର କ'ଣ ହେଇଥାନ୍ତା ଅବ୍ୟୟୀଭାବ ନା ଉପ ବସିଥାନ୍ତା, ଉପକୂଳ। କ'ଣ ପିଲେ? ଉପକୂଳ। ବୁଝିହେଲା? ଫାଷ୍ଟ କ'ଣ ଦେଲା? ଫାଷ୍ଟ ଦେଲା ପ୍ରତିକୂଳ ଯଦି ହେଇଛି, ସିଏ ହେଇଯିବ ଆନ୍ସର୍ କ'ଣ ନା କୂଳର ବିପରୀତ। ଯଦି ଦେଇଥାନ୍ତା ଉପକୂଳ, ତାହେଲେ ଉପକୂଳ କ'ଣ ହେଇଥାନ୍ତା ନା କୂଳର ସମୀପ ବା ନିକଟ। କ୍ଲିଅର୍ ହେଇଗଲା? ନେକ୍ସଟ ଦେଖିବା, ଦ୍ୱିତୀୟ ନମ୍ବର କୋଶ୍ଚିନ୍ କ'ଣ ଅଛି। ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କରିବା। କ'ଣ ଦେଇଛି ନା ଭିକ ନ ଦେଇ ଡ୍ୟାସ୍। ଭିକ ନ ଦେଇକି ଆମେ କ'ଣ କରିବା? ଭୋକ ପଚାରିବା ନା ଭାତ ଦେବା ନା ଥାଳ ଭାଙ୍ଗିବା ନା ଗାଳି କରିବା? ଆମର ଯେଉଁ ରୂଢ଼ି ଅଛି ବା ଲୋକବାଣୀ ଯେଉଁ ଅଛି, ସେ ରୂଢ଼ିରେ ଭିକ ନ ଦେଇ କ'ଣ ଥାଏ ନା ଭିକ ନ ଦେଇ ଥାଳ ଭାଙ୍ଗିବା। ତୁ ତ ଭିକ ଦେଉନୁ, ମୋ ଥାଳଟାକୁ କ'ଣ ପାଇଁ ଭାଙ୍ଗୁଛୁ? ବୁଝିହେଲା? ସେଇଟା ହେଉଛି ଭିକ ନ ଦେଇ ଥାଳ ଭାଙ୍ଗିବା, ଯେଉଁଟା ଅପସନ୍ ସି ହେଇଯିବ ଆନ୍ସର୍। କ୍ଲିଅର୍ ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ ପିଲେ, ଦେଇଛି କ ସ୍ତମ୍ଭର ରୂଢ଼ି ସହିତ ଖ ସ୍ତମ୍ଭର ଅର୍ଥକୁ ସଂଯୋଗ କରୁଥିବା ଉତ୍ତର ଦେବ। କରେ ଆମର କ'ଣ ଦେଇଛି? ରୂଢ଼ି ଦେଇଛି। ଖ ସ୍ତମ୍ଭରେ ତାର ଅର୍ଥ ଦେଇଛି। ଆମର କେଉଁ ରୂଢ଼ି ସହିତ କାହାର ସଂଯୋଗ ହେବ, ସେଇଟାକୁ ଆମେ ଦେଖିବାର ଅଛି। ଫାଷ୍ଟ କ'ଣ ଦେଲା କ ସ୍ତମ୍ଭରେ ରୂଢ଼ି ନା ଦେଇଛି କଥା ଗଣ୍ଠି ପକାଇବା। ତ କଥାକୁ ଯେତେବେଳେ ଗଣ୍ଠି ପକାଇବା ମାନେ କ'ଣ? ଗୋଟେ ଛୋଟ କଥାକୁ ଆମେ ସେଇ ଜିନିଷଟାକୁ ଧରିକି ରହିବା, ତାକୁ ସମସ୍ୟା ସୃଷ୍ଟି କରିବା ବା ସାମାନ୍ୟ କଥାକୁ କ'ଣ ଧରିବା। କଥା ଗଣ୍ଠି ପକାଇବା ମାନେ ସାମାନ୍ୟ କଥାକୁ ଧରିବା, ମାନେ ୱାନ୍ ସହିତ କିଏ ରିଲେଟ୍ ହେଇଗଲା ନା ସି। ସେକେଣ୍ଡ ଆସିଲା କ'ଣ ପିଲେ? ଘର ଢିଙ୍କି କୁମ୍ଭୀର। ଏ ଯେଉଁ ରୂଢ଼ି ପିଲେ ଆମର ଘର ଢିଙ୍କି କୁମ୍ଭୀର, ମାନେ ଘର ଢିଙ୍କି କୁମ୍ଭୀର ମାନେ କ'ଣ ନା ନିଜର ଲୋକ ବା ନିଜ କ'ଣ ଲୋକ ଶତ୍ରୁ ହେବା, ଯେଉଁଟା ଆମେ କହୁଛେ। କ'ଣ ଘର ଢିଙ୍କି କୁମ୍ଭୀର ନା ଜଗୁଆଳି ଚୋରି କରିବା। ନିଜ ଘରେ ନିଜେ ଜଗିଛି ସେ ଜଗୁଆଳି, ସିଏ ପୁଣି ଯାଇକି ଚୋରି କରୁଛି, ତ ସେଇଟା କ'ଣ ହେଇଯିବ ନା ଜଗୁଆଳି ଚୋରି କରିବା, ସେଇଟା ହେଇଯିବ ଘର ଢିଙ୍କି କୁମ୍ଭୀର। ଓକେ, ତାହେଲେ ଟୁର ଆନ୍ସର୍ ହେଇଗଲା କିଏ ନା ଟୁର ପାଇଗଲେ ଡି। ନେକ୍ସଟ ଆସିଲା ନିଜ ଶିଙ୍ଗରେ ମାଟି ତାଡ଼ିବା। ନିଜ ଶିଙ୍ଗରେ ମାଟି ତାଡ଼ିବା, ସେ ଯେଉଁ ରୂଢ଼ି ଦେଲା, ରୂଢ଼ିର ଅର୍ଥ କ'ଣ ନା ନିଜେ ନିଜ ଗୋଡ଼ରେ ଠିଆ ହେବା, ପରିଶ୍ରମ କରିକି ସକ୍ଷମ ହେବା, ଯେଉଁଟା ଅପସନ୍ ବି। ଦେଖନ୍ତୁ, ନିଜେ ପରିଶ୍ରମ କରି ସକ୍ଷମ ହେବା, ଯେଉଁଟା ତିନିର ଆନ୍ସର୍ ହେଇଯିବ କିଏ ନା ବି। ନେକ୍ସଟ ଆସିଲା ତିନି ନମ୍ବର ଗଲା, ଚାରି ନମ୍ବର, ଜଡ଼ା ତେଲ ମେଣ୍ଢା ବାଳ ହେବା। ଜଡ଼ା ତେଲ ମେଣ୍ଢା ବାଳ, ଜଡ଼ା ତେଲରେ ମେଣ୍ଢା ବାଳ ଲଗେଇଲେ ସେଇଟା କ'ଣ ସମସ୍ତେ ପୁରା ଜାକି ହେଇକି ରହିବ, ସଂଯୁକ୍ତ ହେଇ ରହିବ, ମାନେ କ'ଣ ପାଖାପାଖି ଲାଗିକି ରହିଲେ ତାକୁ ଅତି ଅତରଙ୍ଗ ହେଇଯିବ, ଅନ୍ତରଙ୍ଗ ହେବା। କ'ଣ ନା ଅତି ଅନ୍ତରଙ୍ଗ ହେବା, ଯେଉଁଟା ଅପସନ୍ ଏ, ଚାରିର ହେଇଯିବ ଏ। ପାଇଗଲେ? ୱାନ୍ର ସି କେଉଁଠି ଅଛି? ୱାନ୍ର ଏ ଦେଇଛି, ଏ ହେବନି। ଏଠି ଦେଇଛି ୱାନ୍ର ସି ଅଛି, ତାପରେ ଟୁର ଡି, ଟୁର ଏ ଦେଇଛି, ଏ ଅପସନ୍ ବି କଟିଗଲା। ଏଇଟା ୱାନ୍ର ସି ଅଛି, ଠିକ୍ ଅଛି, ଟୁର ଡି ଅଛି, ଥ୍ରୀର ବି, ଫୋର୍ର ଏ, ତାହେଲେ ଅପସନ୍ ସି। ଦେଖନ୍ତୁ, ଏଇଟା କରେକ୍ଟ ସଂଯୋଗ ହେଇଛି। ହେଇଗଲା? କ୍ଲିଅର୍ ହେଇଗଲା ରୂଢ଼ି? ନେକ୍ସଟ ଦେଖିବା, ସେକେଣ୍ଡ ପାର୍ଟ କ'ଣ ଦେଇଛି। ସେକେଣ୍ଡ ପାର୍ଟ ପିଲେ କ'ଣ ଦେଲା? ସେଇ ଦେଇଛି, ସେଇ କ ସ୍ତମ୍ଭ ଖ ସ୍ତମ୍ଭ। ଦେଖନ୍ତୁ, ଓ ତ୍ରିପଲ୍ ଏସ୍ରେ ରୂଢ଼ି ଆସିବା କମ୍ପଲସରି। ଆପଣ ଓ ତ୍ରିପଲ୍ ଏସ୍ରେ ଯେତେ ବି କୋଶ୍ଚିନ୍ ପିଲାମାନେ ଦେଖନ୍ତୁ ନା କାହିଁକି, ସବୁ ଓଡ଼ିଆ କୋଶ୍ଚିନ୍ ଦେଖିବେ, ରୂଢ଼ି ନିଶ୍ଚିନ୍ତ ଆସିଥିବ, ଶୁଦ୍ଧ ଅଶୁଦ୍ଧ ନିଶ୍ଚିନ୍ତ ଆସିଥିବ, ଆଉ ତା ସହିତ ସନ୍ଧି, ଏଗୁଡ଼ା କମ୍ପଲସରି ଏତିକ କୋଶ୍ଚିନ୍ ଆପଣମାନଙ୍କର ଆସିଥିବ। କ୍ଲିଅର୍? ଦେଖିବା ଏଥିରେ କ'ଣ ଅଛି। ସିଏ ବି ସେଇ ଦେଇଛି। କ'ଣ ଦେଇଛି ଏଥିରେ? ଦେଇଛି କ ସ୍ତମ୍ଭରେ ଅସମ୍ପୂର୍ଣ୍ଣ ରୂଢ଼ି ଅଛି, ମାନେ କ ସ୍ତମ୍ଭରେ ଅଧା ରୂଢ଼ି ଅଛି, ଖ ସ୍ତମ୍ଭରେ ତାର ଆଉ ଅଧା ଅଛି। କାହାର ସହିତ କେଉଁ ଅଧାଟା ଯୋଡ଼ି ହେଲେ ଗୋଟିଏ ସମ୍ପୂର୍ଣ୍ଣ ରୂଢ଼ି ହେବ? ତାହେଲେ ଦେଲା ପ୍ରଥମେ କ ସ୍ତମ୍ଭରେ କ'ଣ ଦେଇଛି ପିଲେ ନା କ ସ୍ତମ୍ଭରେ ପ୍ରଥମେ ଦେଲା ଉଆଁସି କନ୍ୟାକୁ କ'ଣ? ଉଆଁସି କନ୍ୟାକୁ ମା ଜାଣେ ବାପ ନା ନିଶ ଉଠା ପାଠ ନା ସାହାଡ଼ା ବର ନା ମୀନର ବିପତ୍ତି? ତ ଆମର ଯେଉଁ ରୂଢ଼ି ହେଉଛି ଉଆଁସି କନ୍ୟାକୁ ସାହାଡ଼ା ବର, ଯେଉଁଟା ହେଲା ଅପସନ୍ ୱାନ୍ର ସି। କ'ଣ ହେଲା? ୱାନ୍ର ସି। ନେକ୍ସଟ ହେଲା, ବଗର ଥଣ୍ଟ ବଢ଼ିଲେ କ'ଣ? ବଗର ଯଦି ଯେତେବେଳେ ଥଣ୍ଟ ବଢ଼ିବ, ସେତେବେଳେ କ'ଣ ହେବ? ମୀନର ବିପତ୍ତି, ମାନେ ମାଛର ବିପତ୍ତି। କାରଣ ବଗ ଥଣ୍ଟ ଯେତେ ବଡ଼ ହେବ, ସେ ପାଣି ଭିତରକୁ ଯାଇକି ମାଛକୁ ଧରିବ। ତାହେଲେ ବଗର ଥଣ୍ଟ ବଢ଼ିଲେ ମୀନର ବିପତ୍ତି। ତାହେଲେ ଦୁଇର ହେଇଯିବ କିଏ ନା ଡି। ୱାନ୍ର ସି, ଦୁଇର ଡି। ଦେଖନ୍ତୁ, ଏଇଠି ଆନ୍ସର୍ ଆମେ ପାଇଗଲେ। ୱାନ୍ର ବି ଦେଇଛି, ଏଇଟା ଅପସନ୍ କଟିଗଲା। ୱାନ୍ର ଡି ଦେଇଛି, ଇଏ ବି କଟିଗଲା। ୱାନ୍ର ସି ଦେଇଛି, କିନ୍ତୁ ଦୁଇର ବି ହେଇଯାଇଛି, ଏଇଟା ଭୁଲ। ଆନ୍ସର୍ ଏଇଟା ହେଇଯିବ। କ୍ଲିଅର୍? ନେକ୍ସଟ ହେଲା, ମନ ଜାଣେ ପାପ। ଆମେ କ'ଣ ପାପ କରୁଛେ, ତାର ମନ ହିଁ ଆମେ ଜାଣିଛେ ଆମ, କାରଣ ଆମେ କ'ଣ କରୁଛେ, ଆମ ନିଜ ମନ ସେଇଟା ଜାଣିଛି। ତ ମନ ଜାଣେ ପାପ, ସେଇଟା କ'ଣ ହେଇଯିବ ନା ମା ଜାଣେ ବାପ। ବାପ କିଏ, ସେଇଟା ମା ହିଁ ଜାଣିଥିବ। ନେକ୍ସଟ ଆସିଲା, ଛତୁ ଉଠା କାଠ ଆଉ ନିଶ ଉଠା ପାଠ, ସେ ସବୁ ମୂଲ୍ୟହୀନ। ଛତୁ ଉଠା କାଠ ଆଉ ନିଶ ଉଠା ପାଠ, ଯେଉଁଟା ଆପଣମାନଙ୍କର ଅପସନ୍ ଏ ହେଇଯିବ ଆନ୍ସର୍। କ୍ଲିଅର୍ ହେଇଗଲା କମ୍ପ୍ଲିଟ୍? ଯଦି ଏପର୍ଯ୍ୟନ୍ତ ବୁଝି ହେଉଛି, ଠିକ୍ ଲାଗୁଛି କ୍ଲାସ୍, ତ ଆପଣମାନେ କ'ଣ କରନ୍ତୁ? ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ ଦେଖିବା ଆମେ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଆସିଲା ନା, ଶିକ୍ଷକ ଏହାର ସ୍ତ୍ରୀଲିଙ୍ଗ ଶବ୍ଦଟି କେଉଁଠି? ଶିକ୍ଷକର ସ୍ତ୍ରୀଲିଙ୍ଗ ହେବ କିଏ? ଶିକ୍ଷିକା, ଶିକ୍ଷୟିତ୍ରୀ ନା ଶିକ୍ଷାଦାୟିନୀ ନା ଶିକ୍ଷୟିତ୍ରୀ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆମ ଶୁଦ୍ଧ ଅଶୁଦ୍ଧରେ ଆସେ ଆଉ ଲିଙ୍ଗ ପରିବର୍ତ୍ତନ ବି ଆସିବ। ତ ଶିକ୍ଷକର ସ୍ତ୍ରୀଲିଙ୍ଗ ଆମର କ'ଣ ହେବ ନା ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀର ସମ୍ପୂର୍ଣ୍ଣ ସ୍ପେଲିଂ ଦେଖନ୍ତୁ, କାରଣ ବନାନ ଏଇଟା ଆମର ଶୁଦ୍ଧ ଅଶୁଦ୍ଧ ନିଶ୍ଚିନ୍ତ ଓ ତ୍ରିପଲ୍ ଏସ୍ର କମ୍ପଲସରି ପାର୍ଟ ଆସିବ। ମୁଁ ତାର ଦୁଇଟା କ୍ଲାସ୍ କରିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଶୁଦ୍ଧ ଅଶୁଦ୍ଧର। ତାର ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ଦେଖିଦେବେ। ଶିକ୍ଷୟିତ୍ରୀ କ'ଣ ହେବ? ତାଲବେଶ ହର୍ଷେଇକାର, କ୍ଷ ୟରେ ହର୍ଷେଇକାର ଦେବେ, ତ ର ଫଳା ଦୀର୍ଘେଇକାର, ଯେଉଁଟା ହେଉଛି ଶିକ୍ଷୟିତ୍ରୀ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା କ'ଣ ନା, ଶୁଦ୍ଧ ଶବ୍ଦଟି ଚିହ୍ନ କାହାର ପିଲେ? ଅନିର୍ବାର୍ଯ୍ୟ। କ'ଣ ଅନିର୍ବାର୍ଯ୍ୟର ଶୁଦ୍ଧ ଶବ୍ଦ? ଅନିର୍ବାର୍ଯ୍ୟକୁ ଆମେ କେମିତି ଲେଖିବା? ଅ ଲେଖିଲେ, ନରେ ହର୍ଷେଇକାର, ବ ଆକାର, ଏଇଠି କ'ଣ ଲେଖିବେ ନା ଜ୍ୟ, ଜରେ ଜ୍ୟ ଫଳା ଆଉ ରେଫ୍। ଅନିର୍ବାର୍ଯ୍ୟ କେଉଁଠି ଅଛି? ଏଠି ବରେ ରେଫ୍ ଅଛି। ଏଠି କ'ଣ ଅଛି? ରେଫ୍ ନାହିଁ। ଏଠି କ'ଣ ଅଛି? ନରେ ଦୀର୍ଘେଇକାର ଦେଇଛି, ଭୁଲ ହେଲା। ଅନିର୍ବାର୍ଯ୍ୟ ହେଇଯିବ କ'ଣ ନା ଅପସନ୍ ବି, ଯେଉଁଟା ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ବି, ଅନିର୍ବାର୍ଯ୍ୟ। ନେକ୍ସଟ ଦେଖିବା ଆପଣ କ'ଣ ଅଛି। ନେକ୍ସଟ ହେଲା, ସ୍ୱାମୀ ଆଶୀର୍ବାଦ ଶ୍ରେଷ୍ଠ। ତ ଏ ଯେଉଁ ଶବ୍ଦ ଦେଇଛି, ଏ ଶବ୍ଦ ଭିତରୁ ସେ ପଚାରିଛି, ଆ ଭିତରୁ ତିନିଟାକୁ ଶବ୍ଦର ଅର୍ଥ କେଉଁଠି ହେବ, ତିନିଟାଙ୍କ ଅର୍ଥ ବୁଝାଉଥିବ। ଏମିତି ଗୋଟେ ଶବ୍ଦ ଚାରିଟା ଭିତରୁ ବାଛନ୍ତୁ, ଯିଏକି ଆମର ତିନିଟାଙ୍କ ଶବ୍ଦ ବୁଝାଉଥିବ। ସ୍ୱାମୀକି ବୁଝାଉଥିବ, ଆଶୀର୍ବାଦ ବୁଝାଉଥିବ, ଶ୍ରେଷ୍ଠକୁ ବୁଝାଉଥିବ। ଅପସନ୍ ଦେଇଛି, ଏରେ ବର, ବିରେ ବଟ, ତିନିରେ ଜ୍ୟେଷ୍ଠ, ଚାରିରେ ମହାନ। ତାହେଲେ କ'ଣ ହେବ? ଦେଖନ୍ତୁ, ସ୍ୱାମୀ କହିଲେ ଆମେ କ'ଣ ବୁଝୁଛେ? ବର କହୁଛେ, ବରକୁ ଆମେ ସ୍ୱାମୀ ବୁଝେଇବା। ସେ ମୋତେ କ'ଣ ବର ଦେଲେ? ବରଦାନ କଲେ, ବରଦାନ ଆଶୀର୍ବାଦ ଦେଲେ। ବର ମାନେ ଶ୍ରେଷ୍ଠ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ। ବର କହିଲେ ଏଇ ଯେଉଁ ଗୋଟିଏ ଶବ୍ଦ, ଯାହାର ଅର୍ଥ ଆମେ ସ୍ୱାମୀକି ବୁଝେଇ ପାରିବା, ଆଶୀର୍ବାଦକୁ ବୁଝେଇ ପାରିବା ଆଉ ଶ୍ରେଷ୍ଠକୁ ବୁଝେଇ ପାରିବା। କ୍ଲିଅର୍ ହେଲା? ଆଚ୍ଛା ପିଲେ, ଏଇଠି ଗୋଟେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆଶୀର୍ବାଦ, ଇଏ ବି କୋଶ୍ଚିନ୍ ଆପଣମାନଙ୍କର ଆସେ। ଆଶୀର୍ବାଦର ସଠିକ୍ ଶୁଦ୍ଧ ବନାନ, ଇଏ କୋଶ୍ଚିନ୍ ଆସେ, ମନେ ରଖନ୍ତୁ। ଆଶୀର୍ବାଦ କ'ଣ ହେବ? ଯେଉଁଟା ଦେଇଛି, ଆ ତାଲବେଶରେ ଦୀର୍ଘେଇକାର, ବ ରେଫ୍ ଆକାର ଦ, ଆଶୀର୍ବାଦ। କ'ଣ ଆ ଶ୍ରୀ ନୁହଁ, ଆ ସି ତାଲବେଶ ଦୀର୍ଘେଇକାର, ବ ରେଫ୍ ଆକାର ଦ, ଆଶୀର୍ବାଦ, ଯେଉଁଟା ହେଉଛି ଆପଣମାନଙ୍କ ଶୁଦ୍ଧ ବନାନ। କ୍ଲିଅର୍? ନେକ୍ସଟ ଦେଖିବା କୋଶ୍ଚିନ୍ କ'ଣ ଅଛି। ନେକ୍ସଟ ହେଲା, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇକି ଉଚ୍ଚାରିତ ହୁଏ, ତାକୁ ଆମେ କେଉଁ ବର୍ଣ୍ଣ କହିବା? ପୁରା ଡିଟେଲ୍ସ ଥିଓରି କ୍ଲାସ୍ ମୁଁ କରିଛି। ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ତାକୁ ଆମେ କ'ଣ କହିବା ନା ସ୍ୱରବର୍ଣ୍ଣ କହିବା। କ'ଣ ପିଲେ ନା ସ୍ୱରବର୍ଣ୍ଣ। ଯିଏ ସାହାଯ୍ୟ ନେଇକି ବା ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ନେଇକି ଉଚ୍ଚାରିତ ହୁଏ, ତାକୁ ଆମେ କହିବା ବ୍ୟଞ୍ଜନ ବର୍ଣ୍ଣ। କ୍ଲିଅର୍ ହେଇଗଲା? ନେକ୍ସଟ କ୍ୱେଶ୍ଚନ୍ ପିଲେ ଆମର କ'ଣ ରହିଲା ନା, ନେକ୍ସଟ ହେଲା, କେଉଁଟି କର୍ମବାଚ୍ୟ ଚିହ୍ନଟ କର। ଚାରିଟା ଯେଉଁ ଅପସନ୍ ଦେଇଛି, ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାଗଲା, ମୋତେ ସେଠାକୁ ଯିବାକୁ ପଡ଼ିବ, ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପାଦନ କର, ନା ଏଇଥିରୁ କେଉଁଟା ବି ନୁହେଁ। ଆଚ୍ଛା ପିଲେ, ଯେଉଁ ବାଚ୍ୟ କହିଲେ ଆମେ କ'ଣ ବୁଝିବା ନା ବାକ୍ୟର ଯେଉଁ ପ୍ରକାଶ ଢଙ୍ଗିକୁ ବା ଭଙ୍ଗୀକୁ ଆମେ ବାଚ୍ୟ କହିଥାଉ। କ'ଣ କହିଥାଉ? ବାକ୍ୟଟା ଆମେ କେଉଁ ଭଳି ପ୍ରକାଶ କରିବା, ପ୍ରକାଶ କରିବାର ଭଙ୍ଗୀଟାକୁ ଆମେ ବାଚ୍ୟ ବୋଲି କହିଥାଉ। କ'ଣ କହିଥାଉ ନା ବାଚ୍ୟ କହିଥାଉ। ଏଇ ବାଚ୍ୟ ପିଲା ଆମର କେତେ ପ୍ରକାର ନା ବାଚ୍ୟ ହେଉଛି ଆମର ତିନି ପ୍ରକାର। କ'ଣ କ'ଣ ନା ଏକରେ ହେଉଛି କର୍ତ୍ତୃବାଚ୍ୟ, ଦୁଇରେ ହେଲା କର୍ମବାଚ୍ୟ, ତିନିରେ ହେଲା ଭାବବାଚ୍ୟ। ତ କର୍ତ୍ତୃବାଚ୍ୟ କାହାକୁ କହିବା ନା ଯେତେବେଳେ ବାକ୍ୟରେ ଗୋଟିଏ କ୍ରିୟାଟା କର୍ତ୍ତା ଅନୁଯାୟୀ ବସିଥାଏ, ତାକୁ ଆମେ କର୍ତ୍ତୃବାଚ୍ୟ ବୋଲି କହିବା। ଆଚ୍ଛା ପିଲେ, ଯେମିତି ଗୋଟେ ମୁଁ ଉଦାହରଣ ଦେଲି, କ'ଣ ପିଲେ ନା ଶିଶୁ କ୍ଷୀର ପିଉଛି। କାରଣ ଏ ଯେଉଁ ପିଉଛି, ତ ପିଉଛି ହେଇଗଲା କ'ଣ ନା କ୍ରିୟା। ଏ କ୍ରିୟା କାହା ଅନୁଯାୟୀ ବସିଲା? ଶିଶୁ ଅନୁଯାୟୀ। ଯଦି ମୁଁ ଏଇ ଲେଖିଥାନ୍ତି ମୁଁ କ୍ଷୀର ପିଉଛି, କର୍ତ୍ତା ମୋ ଅନୁଯାୟୀ ବସିଲା, କି ସେମାନେ କ୍ଷୀର ପିଉଛନ୍ତି ହେଇଯାଇଥାନ୍ତା। କାରଣ ଏଠି ଛିଟା ଛନ୍ତି ହେଇଗଲା କାହା ଅନୁଯାୟୀ? କାରଣ ଏଠି କର୍ତ୍ତା ଅନୁଯାୟୀ ଚେଞ୍ଜ ହେଇଗଲା। ଏଇଟାକୁ ଆମେ କହିବା କର୍ତ୍ତୃବାଚ୍ୟ। କର୍ମବାଚ୍ୟ କାହାକୁ କହିବା ନା ଯେତେବେଳେ ସେଇ କ୍ରିୟାଟା କାହା ଅନୁଯାୟୀ ବସିବ ନା କର୍ମ ଅନୁଯାୟୀ ବସିବ, ତାକୁ ଆମେ କହିବା କର୍ମବାଚ୍ୟ। ଆଉ ଏଥିରେ କ'ଣ ହୁଏ ନା ଏଥିରେ ଆମର କର୍ତ୍ତାଟା ହିଁ କ'ଣ ଆଇଦର ତୃତୀୟା ନହେଲେ ଦ୍ୱିତୀୟା ବିଭକ୍ତିର ଚିହ୍ନ ଥାଏ। ମ୍ୟାକ୍ସିମମ୍ ଆମର କ'ଣ ଥାଏ? ତୃତୀୟା ବିଭକ୍ତିର ଚିହ୍ନ। ସେଇ ଉଦାହରଣ କୁହନ୍ତୁ, ଶିଶୁଟି କ୍ଷୀର ପିଉଛି। ଯେତେବେଳେ ହେଇଗଲା କର୍ତ୍ତାବାଚ୍ୟ ବା କର୍ତ୍ତୃବାଚ୍ୟ, ତାକୁ ଯେତେବେଳେ କର୍ମବାଚ୍ୟ କରିବା, ସେଥିରେ କ'ଣ ହେଇଯିବ ନା ଶିଶୁ ଦ୍ୱାରା କ୍ଷୀର ପିଆ ହେଉଛି। ଦେଖ କ'ଣ ହେଇଗଲା? ଶିଶୁ ଦ୍ୱାରା କ୍ଷୀର ପିଆ ହେଉଛି। ତ ଏଠି କ'ଣ ହେଇଗଲା ପିଲେ? ଶିଶୁ ଦ୍ୱାରା, ଏଇ ଯେଉଁ ରେ ଦ୍ୱାରା ଦେହି ତୃତୀୟ ବିଭକ୍ତିର ଚିହ୍ନ ଆସିଗଲା। ହେଲା ତ? ମୁଁ କ'ଣ କହିଲି? ଯେତେବେଳେ କର୍ମର ଅନୁଯାୟୀ ଆମର କର୍ତ୍ତା ବସ ଯେଉଁ କ୍ରିୟା ବସିବ, ତାକୁ ଆମେ କର୍ମବାଚ୍ୟ କହିବା। ଆଉ ଗୋଟେ ରହିଲା ଭାବବାଚ୍ୟ। ଭାବବାଚ୍ୟ କାହା ଅନୁଯାୟୀ ବସିବ ନା ଭାବବାଚ୍ୟ ଆମର କର୍ତ୍ତା କିମ୍ବା କ୍ରିୟା ଅନୁଯାୟୀ ନ ବସି କର୍ତ୍ତା କ'ଣ କରିବ? ନିଜେ କ୍ରିୟାଟା କର୍ତ୍ତା ଭାବରେ ବ୍ୟବହାର ହେବ। ନିଜେ କ୍ରିୟା ନିଜେ କର୍ତ୍ତା ଭାବରେ ବ୍ୟବହୃତ ହୁଏ, ତାକୁ କୁହନ୍ତି ଭାବବାଚ୍ୟ। ଧର ଏକ୍ଜାମ୍ପଲ୍, ଆପଣଙ୍କର ବସିବା ହେଉ। କ'ଣ? ଆପଣଙ୍କର ବସିବା ହେଉ। ଏଇ ଯେଉଁ ବସିବା କ୍ରିୟାଟା, ବସିବାଟା କ'ଣ? ଏଇଟା ହେଇଯିବ ଭାବବାଚ୍ୟ। ତାହେଲେ ଏଇ ଯେଉଁ ଅପସନ୍ ଦେଇଛି ତିନିଟା ଭିତରୁ ସେ ପଚାରିଛି ଯେହେତୁ କର୍ମବାଚ୍ୟ କିଏ ନା କର୍ମବାଚ୍ୟ କିଏ ହେଇଯିବ ନା ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାଗଲା। କାହିଁକି? ଏଠି ଦ୍ୱାରା ଚିହ୍ନ ବସିଗଲା, ତୃତୀୟ ବିଭକ୍ତି ଆସିଲା, ଏଇଟା କର୍ମବାଚ୍ୟ ହେଇଗଲା। କ୍ଲିଅର? ନେକ୍ସଟ ଆମେ ଦେଖିବା। ନେକ୍ସଟ ଆସିଲା, ସେମିତି ପଚାରିଛି କେଉଁଟି ଭାବବାଚ୍ୟ ଚିହ୍ନଟ କର। ଆ ଭିତରୁ ଭାବବାଚ୍ୟ କିଏ? ଯାହା ଭାବବାଚ୍ୟ ମାନେ କାହାକୁ ନା କ୍ରିୟାର ଇମ୍ପୋର୍ଟାନ୍ସ ଥିବ, ଗୁରୁତ୍ୱଟା କ୍ରିୟା ଉପରେ ଦିଆଯାଇଥିବ। ପିଲାଙ୍କ କ୍ରିକେଟ ଖେଳା ଚାଲିଛି, ତ ଏଇଟା କ'ଣ ହେବ? ଖେଳା ଚାଲିଛି, ଏଇଟା ଗୋଟେ ହେଲା ଭାବବାଚ୍ୟ। ଇଏ ହେଲା କାଳିଦାସ ମେଘଦା କ'ଣ ମେଘଦୂତ ରଚନା କରିଥିଲେ। ଏଇଟା ହେଲା କର୍ତ୍ତୃବାଚ୍ୟ, କାରଣ କାଳିଦାସ ଅନୁଯାୟୀ ଆମର କର୍ତ୍ତା ବସିଲା। କ'ଣ କ୍ରିୟା କର୍ତ୍ତା ଅନୁଯାୟୀ ବସିଲା। ଏଠି ହେଲା ଆହା କି ସୁନ୍ଦର ଦୃଶ୍ୟ, ଏଇଟା ନୁହଁ। ଏଇଟା ହେଇଗଲା କ'ଣ? ଅପସନ୍ ଏ ହେଇଯିବ, ପିଲାଙ୍କ କ୍ରିକେଟ ଖେଳା ଚାଲିଛି, ଏଇଟା ହେଇଯିବ ଭାବବାଚ୍ୟ। ନେକ୍ସଟ ହେଲା କ୍ୱେଶ୍ଚିନ୍ କ'ଣ ନା ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? କ'ଣ ଦେଇଛି ଅପସନ୍? ଉପମାନ, ଉପମେୟ ଆଉ ସାଧାରଣ ଧର୍ମବାଚକ ଶବ୍ଦ। ତ ଯାହା ସହିତ ଉପମା ଦିଆଯାଏ ତାକୁ ଆମେ କ'ଣ କହିବା ନା ଉପମାନ। କ'ଣ? ଉପମାନ କୁହାଯାଏ। ଆଉ ଯାହାକୁ ତୁଳନା ଦିଆଯାଏ ତାକୁ ଆମେ ଉପମେୟ କହିଥାଉ। କ'ଣ ପିଲେ ନା ଚନ୍ଦ୍ର ପରି ମୁଖ। ତା ମାନେ ଏଠି କାହାକୁ ତୁଳନା କରାଯାଇଛି? ମୁଖକୁ ତୁଳନା କରାଯାଇଛି। ଯାହାକୁ ତୁଳନା କଲା, ତାହେଲେ ଉପମେୟ ହେଇଗଲା ମୁଖ। ଯାହା ସହିତ, କାହା ସହିତ ମୁଖକୁ ତୁଳନା କରାଗଲା ନା ଚନ୍ଦ୍ର ସହିତ, ତାହେଲେ ଚନ୍ଦ୍ର ହେଇଗଲା କ'ଣ ନା ଉପମାନ। ହେଲା? ଏ ପରି ହେଇଗଲା କ'ଣ? ପରି ଆମର ହେଇଯିବ ଉପମାବାଚକ ଶବ୍ଦ। ପରି ହେଇଗଲା କ'ଣ? ଉପମାବାଚକ ଶବ୍ଦ। ଏଇ ଲେଖା ହେଇଥାନ୍ତା ଚନ୍ଦ୍ର ପରି ମୁଖ। ହେଲା, ଏଇଟା କ୍ଲିଅର ହେଇଗଲା। ନେକ୍ସଟ ଦେଖିବା ଆମେ। ଦେଲା ଯାହାକୁ ଉପମା ଦିଆଯାଏ ସିଏ ହେଇଗଲା କିଏ ନା ଯାହାକୁ ଉପମା ବା ଯାହାକୁ ଉପମା ମାନେ କ'ଣ ତୁଳନା କରାଯାଏ ତାକୁ ଉପମେୟ କହିବା। କ୍ଲିଅର? ଏ ଯେଉଁ ଶବ୍ଦ ଦେଇଛି ନେକ୍ସଟ କ୍ୱେଶ୍ଚିନ୍ରେ, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। କ'ଣ ଶୁଦ୍ଧ ଶବ୍ଦ? ପୁଷ୍ଟିକର ଦେଇଛି। ପୁଷ୍ଟିକରର କ'ଣ ଶୁଦ୍ଧ ବନାନ? ପୁଷ୍ଟିକର କ'ଣ ଲେଖା ହେବ? ପରେ ହର୍ଷୌକାର, ମୁଦିନେ ସରେ ଟ, ପୁଷ୍ଟିକର। ପୁ ପରେ ହର୍ଷୌକାର ଦିଆହେବ, ପୁଷ୍ଟିକର। ଦେଖିଲେ କେଉଁଠି ଅଛି? ଏଇଟା ପ୍ରୁ ହେଇଯାଇଛି, ପରେ ରୁକାର ରହିଛି, ଏଇଟା ଭୁଲ ହେଇଯିବ। ଅପସନ୍ ଡି ହେଇଯିବ ସଠିକ୍, ପୁଷ୍ଟିକର। ନେକ୍ସଟ ତାପରେ ଦେଲା କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? ସେ ପଚାରିଛି କାହାର ନଦୀର ପ୍ରତିଶବ୍ଦ। ଆମେ ଫାଷ୍ଟ ଦେଖିଦେବା ନଦୀର ସବୁ ପ୍ରତିଶବ୍ଦ କିଏ କିଏ, ତା ଭିତରେ ଆମେ ଜାଣିବା ଅଛି ନା ନଦୀର ପ୍ରତିଶବ୍ଦ। ଆମର ମନେ ରଖନ୍ତୁ, ନଦୀକୁ ଆମେ କ'ଣ କହିବା? ତଟିନୀ କହିପାରିବା ନଦୀର ଗୋଟେ ପ୍ରତିଶବ୍ଦ। ଆଉ କ'ଣ କହିବା? ତରଙ୍ଗିଣୀ ବୋଲି କହିପାରିବା। କ'ଣ ନା ତରଙ୍ଗିଣୀ, ସ୍ରୋତସ୍ୱିନୀ କହିପାରିବା, ନିମଗ୍ନା କହିପାରିବା, କ'ଣ କଲ୍ଲୋଳିନୀ। ଇଏ ସବୁ ଗୋଟେ ଗୋଟେ ପିଲେ କାହାର ନଦୀର ପ୍ରତିଶବ୍ଦ। କିନ୍ତୁ ଓଜସ୍ୱିନୀ ଏଇଟା ନଦୀର ପ୍ରତିଶବ୍ଦ ନୁହେଁ। ତଟିନୀ ହେଇପାରିବ, ସ୍ରୋତସ୍ୱିନୀ, ତରଙ୍ଗିଣୀ, ଆଉ କ'ଣ ନିମଗ୍ନା, କୋଲଳିନା, ଏ ସବୁ ଯାକ ଆମର ଗୋଟେ ଗୋଟେ ନଦୀର ପ୍ରତିଶବ୍ଦ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି। ନେକ୍ସଟ ହେଲା ଶୁଦ୍ଧ ସ୍ୱର ସନ୍ଧିଟିକୁ ଚିହ୍ନାଅ। କ'ଣ ଦେଇଛି ନା ସ୍ୱର ସନ୍ଧି ଭିତରୁ କିଏ, ତାକୁ ଆମେ ବାଛିବା। ଆମେ ଯେଉଁ ଚାରିଟା ସନ୍ଧି ଦେଇଛି, ତ ଚାରିଟା ସନ୍ଧିକୁ ଆମେ ଫାଷ୍ଟ ଦେଖିଦେବା। ତା ସ୍ୱର ସନ୍ଧି କିଏ, ବ୍ୟଞ୍ଜନ ସନ୍ଧି କିଏ ଆମେ ଜାଣିବା। ତ ସ୍ୱର ସନ୍ଧି କ'ଣ କେମିତି ଜାଣିବା ନା, ଯେଉଁ ଦୁଇଟା ପଦର ମିଳନ ହେବ, ସେ ପଦର ଯେଉଁ ଆମର ଅଛି ପ୍ରଥମ ପଦର ଶେଷ ବର୍ଣ୍ଣ, ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ, ଯଦି ଦୁଇଟା ଯାକ ସ୍ୱର ବର୍ଣ୍ଣ ହେଇଥିବ, ତାକୁ ଆମେ ସ୍ୱର ସନ୍ଧି ବୋଲି କହିବା। ତ ସ୍ୱର ସନ୍ଧି ତାକୁ କହିଲେ। ତାହେଲେ ପ୍ରଥମ ଯେଉଁ ଦେଇଛି ଉଚ୍ଚାରଣ, କ'ଣ ଉଚ୍ଚାରଣ? ତ ଉଚ୍ଚାରଣକୁ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା, ଉତ୍ ପ୍ଲସ୍ ଚାରଣ। ତାହେଲେ ଉତ୍ରେ ତ ଆସିଲା, ତ ଗୋଟିଏ ବିସର୍ଗ ସନ୍ଧି, ତାହେଲେ ଇଏ ସ୍ୱର ସନ୍ଧି ହେଲା ନାହିଁ। ନେକ୍ସଟ ଆସିଲା ବିପର୍ଯ୍ୟୟ। କ'ଣ ବିପର୍ଯ୍ୟୟ? ତ ବିପର୍ଯ୍ୟୟକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, କ'ଣ ହେଇଯିବ ନା, ବିପଦ ପ୍ଲସ୍ ଜୟ। ବିପଦ, ଦ ହେଇଗଲା ବ୍ୟଞ୍ଜନ, ଜ ବି ବ୍ୟଞ୍ଜନ, ତ ଦୁଇଟା ଯାକ ହେଇଗଲା ବ୍ୟଞ୍ଜନ ସନ୍ଧି। ନେକ୍ସଟ ଆସିଲା କିଏ ନା ଶୁଭେଚ୍ଛା। ତ ଶୁଭେଚ୍ଛା କ'ଣ ଆସିବ ନା, ଶୁଭ ପ୍ଲସ୍ ଇଚ୍ଛା। ଦେଖନ୍ତୁ, ଆର ପ୍ରଥମ ଅକ୍ଷର ଇ, ଆର ଶୁଭ ଲାଷ୍ଟ ବର୍ଣ୍ଣ କି ଅ ଆସୁଛି, ଅ ପ୍ଲସ୍ ଇ ହେଇଗଲା କ'ଣ ଶୁଭେଚ୍ଛା। ଏଇଟା ହେଇଯିବ ସ୍ୱର ସନ୍ଧି। ଉଦ୍ଧତ, ତ ଉଦ୍ଧତର ସେମିତି କ'ଣ ହେଇଯିବ ନା, ଉତ୍ ପ୍ଲସ୍ ହତ, ଉଦ୍ଧତ, ଯେଉଁଟା ହେଇଗଲା କ'ଣ ବ୍ୟଞ୍ଜନ ସନ୍ଧି। ନେକ୍ସଟ ଦେଲା କ୍ୱେଶ୍ଚିନ୍ କ'ଣ ନା, ନିମ୍ନଲିଖିତ ମଧ୍ୟରୁ ସ୍ଥିତ ପ୍ରଜ୍ଞ ଶବ୍ଦର ସଠିକ୍ ସମାସ ଚିହ୍ନେଇବା, ତାପରେ ସିଏ କେଉଁ ସମାସ କହିବା। ତ ଦେଇଛି ସ୍ଥିତ ପ୍ରଜ୍ଞ। ସ୍ଥିତ ପ୍ରଜ୍ଞ ଆମେ କାହାକୁ କହିବା? ତା ସନ୍ଧି କଲେ, ଯେଉଁ ଆମର ସମାସ କଲେ କ'ଣ ହେବ ପିଲେ? ତାହେଲେ ପିଲେ, ଏଇ ଯେଉଁ ସ୍ଥିତ ପ୍ରଜ୍ଞ, ତାର ସମାସ କ'ଣ ହେଇଯିବ ନା, ସ୍ଥିତ ପ୍ରଜ୍ଞା ଯାହାର ସେ ହେଲା ସ୍ଥିତ ପ୍ରଜ୍ଞା। ସେଇଟା କେଉଁ ସମାସ ହେଇଯିବ ନା, ସେଇଟା ହେଇଯିବ ବହୁବ୍ରୀହି ସମାସ। ଦେଖନ୍ତୁ, ଅପସନ୍ ଏ ଦେଇ ସ୍ଥିତ ପ୍ରଜ୍ଞା, ଏଠି ହେଇଗଲା ପ୍ରଜ୍ଞା, କିନ୍ତୁ ଯେତେବେଳେ ସମାସ ହେଇଗଲା ପରେ ସ୍ଥିତ ପ୍ରଜ୍ଞ ହେଇଯିବ। ସ୍ଥିତ ପ୍ରଜ୍ଞ ହେଉଛି କ'ଣ ନା, ସ୍ଥିତ ପ୍ରଜ୍ଞା ଯାହାର ସେ ହେଲା ସ୍ଥିତ ପ୍ରଜ୍ଞା, ଯେଉଁଟା ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, ନିମ୍ନଲିଖିତ ମଧ୍ୟରୁ ଉପଭାଷାର ସଠିକ୍ ସମାସ କାହାର? ନା ଉପଭାଷା, ଭାଷାର ସଦୃଶକୁ ଉପଭାଷା କହିବା, ନା ଭାଷାର ସମୀପ, ନା ଭାଷା ଠାରୁ ନ୍ୟୁନ, ନା କ୍ଷୁଦ୍ର ଭାଷା? କାହାକୁ ଆମେ କହିବା ଉପଭାଷା? ନା ଭାଷାର ସଦୃଶ ଉପଭାଷା। କ'ଣ ନା ଭାଷାର ସଦୃଶ ହେଇଗଲା କିଏ? ଉପଭାଷା, ଯେଉଁଟା ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ, ହଲିଲା ପାଣିରେ ଗୋଡ଼ ନ ଦେବା। ଏଇ ଯେଉଁ ଲୋକବାଣୀ, ତାର ଅର୍ଥ ସେ ପଚାରିଛି। ହଲିଲା ପାଣିରେ ଗୋଡ଼ ନ ଦେବା ମାନେ କ'ଣ? ସାବଧାନ ହୋଇ କାମ କରିବା, ନା ଖୁବ୍ ସତର୍କତା ସହିତ କାମ କରିବା, ନା ଗଣ୍ଡଗୋଳରେ ନ ପଶିବା, ନା ଧୀର ସୁସ୍ଥ ଭାବେ କାର୍ଯ୍ୟ କରିବା? ତ ହଲିଲା ପାଣିରେ ଆମେ ଗୋଡ଼ ଦେବାନି ମାନେ ଗଣ୍ଡଗୋଳରେ ଆମେ ପଶିବା ନାହିଁ। କ'ଣ ଅପସନ୍ ସି ହେଇଯିବ ଆମର କାମ। କ'ଣ ଆନ୍ସର୍ ହେଇଗଲା ଅପସନ୍ ସି। ନେକ୍ସଟ ଦେଲା କ୍ୱେଶ୍ଚିନ୍ କ'ଣ, କେଉଁଟି ନଦୀରେ, ଏଇଟା ତ ରିପିଟ୍ ହେଇଯାଇଛି। ନେକ୍ସଟ ଦେଖିବା ତୁଷ୍ଟ। ତୁଷ୍ଟର ବିପରୀତ ଶବ୍ଦ ସେ ପଚାରିଛି। ସନ୍ତୁଷ୍ଟ, ନା ଦୁଷ୍ଟ, ନା ରୁଷ୍ଟ, ନା ନଷ୍ଟ? କ'ଣ ହେବ ତୁଷ୍ଟର ବିପରୀତ ଶବ୍ଦ? ନା ତୁଷ୍ଟର ହେଇଯିବ ଅପସନ୍ ସି, ତୁଷ୍ଟ ରୁଷ୍ଟ। କ'ଣ ତୁଷ୍ଟର ରୁଷ୍ଟ ହେଇଯିବ। ଆଉ ଗୋଟେ ଦେଲା ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା, ପୂର୍ଣ୍ଣଛେଦର ସଠିକ୍ ସନ୍ଧି ବିଚ୍ଛେଦ ସେ ପଚାରିଛି। ଇଏ ପଚାରିନି ଏଇଟା କେଉଁ ସନ୍ଧି, ପଚାରିଲା ତାର ସନ୍ଧି ବିଚ୍ଛେଦ କ'ଣ। ପୂର୍ଣ୍ଣଛେଦ, ତ ପୂର୍ଣ୍ଣଛେଦକୁ ଆମେ ଯେତେବେଳେ ସନ୍ଧି ବିଚ୍ଛେଦ କରିବା, କ'ଣ ହେଇଯିବ ନା, ପୂର୍ଣ୍ଣ ପ୍ଲସ୍ ଛେଦ, ପ୍ରଥମ ଛ ହେଲା ପୂର୍ଣ୍ଣଛେଦ। ଯେତେବେଳେ କ'ଣ ହେଇଯିବ ନା, ସନ୍ଧି ହେଇଗଲା ପରେ ସେଠି କ'ଣ ହେଇଯିବ? ଦ୍ୱିତୀୟ ଛ ହେଇଯିବ। ପୂର୍ଣ୍ଣ ପ୍ଲସ୍ ଛେଦ ହେଇଗଲା କ'ଣ ପୂର୍ଣ୍ଣଛେଦ, ପୂର୍ଣ୍ଣଛେଦ। ନେକ୍ସଟ ଦେଖିବା ଜୟ କରିବାର ଇଚ୍ଛା। କ'ଣ ଦେଇଛି ନା, ଜୟ କରିବାର ଇଚ୍ଛାକୁ ଆମେ କ'ଣ କହିବା? ଏକ ପଦରେ ପ୍ରକାଶ କଲେ ଜୟ କରିବାର ଇଚ୍ଛା କ'ଣ ନା ଜିଜ୍ଞାସା। ଜୟ କରିବାର ଇଚ୍ଛାକୁ କ'ଣ କୁହାଯାଏ? ଜିଜ୍ଞାସା। ଦେଖିଲେ, ଏଇଟା ଅପସନ୍ ସି ଆଉ ଡି ଦୁଇଟା ଯାକ କ'ଣ କଲା? ଏକା ଦେଇଦେଲା ଜିଜ୍ଞାସା। ତା ଭିତରୁ କେଉଁଟା ସଠିକ୍ ହେବ? ତା ସ୍ପେଲିଂ ଯେଉଁ ଦୁଇଟା ଯାକ ଦେଇଛି ଆନ୍ସର୍ ଅପସନ୍, ଜରେ ଦୀର୍ଘଇକାର, ଗ ହର୍ସେଇକାର ଗୋଟେ, ଏଠି ଜରେ ହର୍ସେଇକାର, ଗ ଦୀର୍ଘଇକାର। ସେ ଆପଣମାନଙ୍କୁ କନଫ୍ୟୁଜ୍ କରିବା ପାଇଁ କ'ଣ କଲା ନା, ଜିଜ୍ଞାସାକୁ ଦୁଇଥର ଦେଇଦେଲା। ଜୟ କରିବାର ଇଚ୍ଛାକୁ ଆମେ ଜାଣିଲେ ଏକ ପଦରେ କହିଲେ ଜିଜ୍ଞାସା ହେବ। ଆଚ୍ଛା, ସେ ଜିଜ୍ଞାସାର ସଠିକ୍ ସ୍ପେଲିଂ ତ ପୁଣି ଜାଣିବା ଦରକାର ନା ନାହିଁ? ଜରେ କ'ଣ ନା, ଜ ହେଇଯିବ ଆପଣମାନଙ୍କର ହର୍ସେଇକାର, ଗରେ ଦୀର୍ଘଇକାର, ମୁଦ୍ରେଶ ଆକାର, ଯେଉଁଟା ଅପସନ୍ ଡି ହେଇଯିବ ଆନ୍ସର୍। ଜିଜ୍ଞାସା, ଜୟ କରିବାର ଇଚ୍ଛାକୁ ଜିଜ୍ଞାସା। ଆଚ୍ଛା, ଏଇ ଯେଉଁ ଜିଜ୍ଞାସା ଦେଇଛି, ଜିଜ୍ଞାସାକୁ ଏକ ପଦରେ କହିଲେ କ'ଣ ହେବ ନା, ଜାଣିବାର ଇଚ୍ଛାକୁ ଆମେ ଜିଜ୍ଞାସା କହିବା। କ'ଣ କହିବା ନା, ଜାଣିବାର ଇଚ୍ଛାକୁ ଜିଜ୍ଞାସା। ଆଉ ଜିଘାଂସା କାହାକୁ କହିବା ନା, ଜିଘାଂସା ହେଇଗଲା କିଏ ନା, ହତ୍ୟା କରିବାର ଇଚ୍ଛା। କ'ଣ ପିଲେ? ହତ୍ୟା କରିବାର ଇଚ୍ଛାକୁ ଆମେ ଜିଘାଂସା ବୋଲି କହିବା। କ୍ଲିଅର ହେଇଗଲା। ନେକ୍ସଟ ହେଲା ସଠିକ୍ ରୂଢ଼ି ପ୍ରୟୋଗ କରିକି ଆକୁ କ'ଣ କରିବା? ଶୂନ୍ୟସ୍ଥାନ ପୂରଣ କରିବା। ତ ଅପସନ୍ କ'ଣ ଦେଇଛି? ଡ୍ୟାସ୍ ଟାଙ୍କ ମାପିବା। କ'ଣ ଟାଙ୍କ ମାପିବା ନା, ମଲା ଘୋଡ଼ାର ଟାଙ୍କ ମାପିବା, ନା ବାବୁ ପାଙ୍କ ବାବୁଙ୍କ ଟାଙ୍କ କ'ଣ ମାପିବା, ନା ପଥିକର ଟାଙ୍କ ମାପିବା, ନା ଅନ୍ଧାରରେ ଟାଙ୍କ ମାପିବା? କେଉଁଟା ଆଉ ଗୋଟେ ରୂଢ଼ି ହେବ ନା, ମଲା ଘୋଡ଼ାର ଟାଙ୍କ ମାପିବା। କ'ଣ ମଲା ଘୋଡ଼ାର ଟାଙ୍କ ମାପିବା ହେଉଛି କ'ଣ? କିଛି ନାହିଁ ମୂଲ୍ୟ। ମଲେ ଯେଉଁ ଘୋଡ଼ାର ମରିଯାଇଥିବ ତାଙ୍କ ମାପି କିଛି ଲାଭ ନାହିଁ। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା ଅଶୁଦ୍ଧ ଶବ୍ଦ। ଚାରିଟା ଶବ୍ଦ ଦେଇଛି, ତା ଭିତରୁ ସେ ପଚାରିଛି ଅଶୁଦ୍ଧ ଶବ୍ଦ, ସେ ପଚାରିଛି କେଉଁଟା ହେବ? ମନକାମନା, ଦୁରବସ୍ଥା ନା ସଂହତି ନା ପରିଚ୍ଛଦ? ଆମର ପରିଚ୍ଛଦ, ପରିଚ୍ଛେଦ ଦୁଇଟା ଅଛି। ପରିଚ୍ଛଦ ମାନେ ଅଲଗା, ପରିଚ୍ଛେଦ ମାନେ ଅଲଗା। ଦୁରବସ୍ଥା। ଆଚ୍ଛା ବୋଲେ, ଦୁରବସ୍ଥାର ସଠିକ୍ ସ୍ପେଲିଂ କ'ଣ ହେବ? ଦରେ ହର୍ଷୌକାର ର ବସ୍ତା, ଦୁରବସ୍ଥା। ଏଥିରେ ଦ ଦୀର୍ଘଉକାର ଦେଇଛି। ହେଲା, ସଂହତି ଠିକ୍ ଅଛି ଆପଣମାନଙ୍କର। ଆଉ କ'ଣ ଅଛି? ନେକ୍ସଟ ଆସିଲା ମନକାମନା। ସେଇଟା କ'ଣ ହେଇଯିବ ନା ମନସ୍କାମନା। କ'ଣ ହେବ? ମନ ସ୍କା ସ୍କାମନା। ଏଇଟା ଭୁଲ ଅଛି। ତାହେଲେ ପିଲେ, ଅଶୁଦ୍ଧ ଶବ୍ଦ ଆଦରୁ କିଏ ହେଇଯିବ? ମନକାମନା ତ ନୁହଁ, ଏଇଟା ହେବା କଥା ମନସ୍କାମନା। ତ ଅପସନ୍ ଏଇଟା ବି ଦେଇଛି। ଆଉ କ'ଣ ଦେଇଛି? ଦୁରବସ୍ଥା। ଦୁରବସ୍ଥାରେ ହେଉଛି ଦରେ ହର୍ଷଉକାର ଦୁରବସ୍ଥା, କିନ୍ତୁ ଏଠି ଦୀର୍ଘକାର ଦେଇଛି। ଦୁଇଟା ଯାକ ଦେଇଛି, ତ ଆପଣମାନଙ୍କର ଦୁଇଟା ଯାକ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ ଚିହ୍ନ। ଜଟିଳ ବାକ୍ୟ କିଏ ନା ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ଏଇଟା କ'ଣ ହେଇଯିବ? ସନ୍ଧ୍ୟା ହେବାରୁ ଗୋଟିଏ ସମାର୍ଥକ କ୍ରିୟା ଅଛି, କିଏ? ଫେରିଲେ। ଏଇଟା ହେଇଗଲା ସରଳ ବାକ୍ୟ। ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ, ଅବ୍ୟୟ ପଦ ଲାଗିଲା, ଏଥିରେ କ'ଣ ହେଇଗଲା? ଏଇଟା ଯୌଗିକ ବାକ୍ୟ ହେଇଯିବ। ଆଉ କ'ଣ ଦେଇଛି ନା ଯେତେବେଳେ ସନ୍ଧ୍ୟା ହେଲା, ପକ୍ଷୀମାନେ ବସାକୁ ଫେରିଲେ। ତ ଏଇଟା ପିଲା ଆପଣ କ'ଣ ହେଇଯିବ ନା ଜଟିଳ ବାକ୍ୟ। ଏଥିରେ କ'ଣ ଖଣ୍ଡ ବାକ୍ୟ ଆଉ କେଉଁଟା କ'ଣ ମୁଖ୍ୟ ବାକ୍ୟ ଯେଉଁଟା ଆମେ କହୁଛେ, ସେଇଟା ଅଛି। ତାକୁ ଆମେ କହିବା କ'ଣ ନା ଜଟିଳ ବାକ୍ୟ, ଯେଉଁଟା ଅପସନ୍ ସି। ନେକ୍ସଟ ହେଲା କ'ଣ? ଚାରିଟା ଯେଉଁ ଅପସନ୍ ଦେଇଛି, ତା ଭିତରୁ ସେ ପଚାରିଛି କେଉଁଟି ତଦ୍ଧିତ ପଦ ଚିହ୍ନାଅ। ତଦ୍ଧିତ ଆଉ କୃଦନ୍ତ। କୃଦନ୍ତ କହିଲେ ଆମେ କ'ଣ ବୁଝିବା ନା କୃଦନ୍ତ ହେଉଛି କ'ଣ ନା ଯେତେବେଳେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଯେଉଁ ଶବ୍ଦ ଗଠିତ ହେବ, ତାକୁ ଆମେ କହିବା କୃଦନ୍ତ। ଆଉ ତଦ୍ଧିତ କାହାକୁ କହିବା ନା ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ଲାଗିକି ଆମର କ'ଣ ହେବ ନା ଶବ୍ଦ ସହିତ ପ୍ରତ୍ୟୟ ଲାଗିକି ଯେଉଁ ଶବ୍ଦ ତିଆରି ହେବ, ତାକୁ ଆମେ କହିବା ତଦ୍ଧିତ। ତାହେଲେ ଏଠି କିଏ? ଯେଉଁ ଚାରିଟା ଦେଇଛି ଅପସନ୍, ଦୀପ୍ତି, ମତି, ଆଠ ହାତୀ, ପାଉଣା, ଇଏ ତାଙ୍କ ଚାରିଟା ଭିତରୁ ଆଠ ହାତୀ। ଆଠ ହାତ ଗୋଟେ ହେଲା ଶବ୍ଦ, ଆଠ ହାତ, ତା ଦେହରେ ଇ ପ୍ରତ୍ୟୟ ଲାଗି ଆଠ ହାତୀ ହେଲା। ଶବ୍ଦ ଦେହରେ ପ୍ରତ୍ୟୟ ଯୋଗ ହେଲା, ସେଥିପାଇଁ ଆଠ ହାତୀ ହେଇଯିବ ତଦ୍ଧିତ ଶବ୍ଦ। କ୍ଲିଅର? ନେକ୍ସଟ ହେଲା ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ସାଦୃଶ୍ୟ ଅର୍ଥବୋଧକ ଅବ୍ୟୟ? ସାଦୃଶ୍ୟ ଅର୍ଥବୋଧକ ମାନେ କ'ଣ? ଆମର ଯେଉଁ ଅବ୍ୟୟ ଅଛି କ'ଣ? ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, କ'ଣ ଆମର ସାଦୃଶ୍ୟବୋଧକ ଅବ୍ୟୟ, ଏସବୁ ଅବ୍ୟୟ ଭିତରୁ ସେ ପଚାରିଛି ଆ ଭିତରୁ ସାଦୃଶ୍ୟ। ସାଦୃଶ୍ୟ ମାନେ କ'ଣ? ଜଣଙ୍କ ସହିତ ଜଣଙ୍କର ସାଦୃଶ୍ୟ ବା ତୁଳନା କରାଯିବ, ତାକୁ ଆମେ କହିବା କ'ଣ ନା ସାଦୃଶ୍ୟ ଅର୍ଥବୋଧକ ଶବ୍ଦ। ତାହେଲେ କ'ଣ ହେବ ନା କିନ୍ତୁ, ପରି, ଯେହେତୁ, ନହେଲେ। ତାହେଲେ ଏଠି କ'ଣ ହେବ ଆନ୍ସର୍? ତ ପରି ହେଇଯିବ ଆମର। କ'ଣ ନା ପରି ହେଇଗଲା ସାଦୃଶ୍ୟ ଅର୍ଥବୋଧକ ଅବ୍ୟୟ। ଆଉ କିନ୍ତୁ, କିନ୍ତୁ ଯଦି ପଚାରିଥାନ୍ତା, କିନ୍ତୁ ହେଇଯିବ ଆମର କ'ଣ ନା ବିଯୋଜକ ଅବ୍ୟୟ। କ'ଣ? ବିଯୋଜକ ଅବ୍ୟୟ। କ୍ଲିଅର? ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ଦେଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଠୁ ବିସର୍ଗ ସନ୍ଧିର ଉଦାହରଣ ଦିଅ। ଆମର ଯେଉଁ ଅଛି ତିନିଟା ସନ୍ଧି, ଗୋଟେ ହେଲା ସ୍ୱର ସନ୍ଧି, ଦ୍ୱିତୀୟଟା ହେଲା ବ୍ୟଞ୍ଜନ ସନ୍ଧି, ଆଉ ତୃତୀୟଟି ହେଉଛି ବିସର୍ଗ ସନ୍ଧି। ତ ଚାରିଟା ଦେଇଛି, ତା ଭିତରୁ ସେ ପଚାରିଛି ବିସର୍ଗ ସନ୍ଧି ଆମର କିଏ? ବିସର୍ଗ ସନ୍ଧିରେ ଆମର କ'ଣ ଥିବ? ବିସର୍ଗ ରହୁଥିବ। ତ ଏଠି ଯେଉଁ ପ୍ରଥମେ ଦେଲା ପୁନରପି, ଚଳଚ୍ଚିତ୍ର, ଜୈନିକ ଆଉ ମହାକାଶ। ତ ଆକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ଦେଖିବା କେଉଁଥିରେ ଆମର ଆସୁଛି କ'ଣ ନା ବିସର୍ଗ। ମହାକାଶକୁ ଆମେ ଯେତେବେଳେ କରିବା, କ'ଣ ହେଇଯିବ ନା ମହା ପ୍ଲସ୍ ଆକାଶ। ତ ଆ ଆସିଲା, ଏଥିରେ ବି ଆ। ତ ଆ ଆ ଦୁଇଟାର ଏଠି କ'ଣ ହେଲା? ମିଳନ ହେଲା। ଏଇଟା ହେଇଯିବ ସ୍ୱର ସନ୍ଧି। ଜୈନିକ ସନ୍ଧି କ'ଣ ହେବ ନା ଜନ ପ୍ଲସ୍ ଏକ, ଇଏ ବି ମଧ୍ୟ ଗୋଟେ ସ୍ୱର ସନ୍ଧି। ଜନ ପ୍ଲସ୍ ଏକ, ଜୈନିକ। ଚଳଚ୍ଚିତ୍ରକୁ ଆମେ ଯେତେବେଳେ ସନ୍ଧି କରିବା, କ'ଣ ହେଇଯିବ ନା ଚଳତ୍, କ'ଣ ପିଲେ ନା ଚଳତ୍ ପ୍ଲସ୍ ଚିତ୍ର। ଏଠି ତ ଆଉ ଚର ଏଇଠି ମିଳନ ହେଲା, ସେଥିପାଇଁ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ବ୍ୟଞ୍ଜନ ସନ୍ଧି। ଆଉ ଗୋଟେ ଲାଷ୍ଟ ଆମର ହେଲା କିଏ? ପୁନରପି। ପୁନରପିକୁ ଆମେ ଯେତେବେଳେ କ'ଣ ଲେଖିବା ନା ପୁନଃ, କ'ଣ ପୁନଃ ପ୍ଲସ୍ ଅପି, ଯେଉଁଟା ହେଲା ପୁନରପି। ଏଇଟା ଆସିଗଲା ବିସର୍ଗ, ତ ଏଇଟା ହେଇଯିବ କ'ଣ ନା ବିସର୍ଗ ସନ୍ଧି। କେଉଁଟା? ଅପସନ୍ ଏ, ପୁନରପି ହେଇଯିବ ଆମର ବିସର୍ଗ ସନ୍ଧି। ନେକ୍ସଟ ଦେଖିବା କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ ଚିହ୍ନ। ସେଠି ପଚାରିଥିଲା ପୂର୍ବରୁ କ'ଣ ନଦୀର, ଏଠି ପଚାରିଛି ଚନ୍ଦ୍ରର। ଚନ୍ଦ୍ରର ପ୍ରତିଶବ୍ଦ ଆମେ କିଏ କିଏ? ଚନ୍ଦ୍ରକୁ ଆମେ କ'ଣ କହିପାରିବା? ସୁଧାଂଶୁ କହିପାରିବା, ଜହ୍ନ କହିପାରିବା, ଚାନ୍ଦ କହିପାରିବା, ଚନ୍ଦ୍ରମା କହିପାରିବା, ଆମର କ'ଣ ଶଶିଧର କହିପାରିବା, ସହସ୍ରାଂଶୁ ନା ଶୀତାଂଶୁ? କ'ଣ ଏଇଠି ଆପଣମାନଙ୍କର କନଫ୍ୟୁଜ୍। କ'ଣ ହେବ ଚନ୍ଦ୍ରର ପ୍ରତିଶବ୍ଦ? ନା ସହସ୍ରାଂଶୁ ଆମେ କାହାକୁ କହିବା? ନା ସହସ୍ରାଂଶୁ ହେଇଗଲା କିଏ? ନା ଆମେ ସହସ୍ରାଂଶୁ ସୂର୍ଯ୍ୟକୁ କହିବା। କାହାକୁ? ସହସ୍ରାଂଶୁ ହେଇଗଲା ସୂର୍ଯ୍ୟର ପ୍ରତିଶବ୍ଦ। ସହସ୍ରାଂଶୁ ହେଇଯିବ ସୂର୍ଯ୍ୟର ପ୍ରତିଶବ୍ଦ। କିନ୍ତୁ ଯଦି ଶୀତାଂଶୁ, ହିମାଂଶୁ ପଚାରିଥାନ୍ତା, ସିଏ ହେଇଯିବ କାହାର? ନା ଚନ୍ଦ୍ରର। ହେଲା, ତାହେଲେ ଏଠି ପଚାରିଲା ତପନ ବି ମଧ୍ୟ କାହାର? ସୂର୍ଯ୍ୟର। ସହସ୍ରାଂଶୁ ମଧ୍ୟ ସୂର୍ଯ୍ୟର। ଆଉ ରହିଲା ସୁଧାକର ଆଉ ପ୍ରଭାକର, ତାଙ୍କ ଭିତରୁ ଚନ୍ଦ୍ରର ପ୍ରତିଶବ୍ଦ କିଏ? ନା ଚନ୍ଦ୍ରର ପ୍ରତିଶବ୍ଦ ହେଇଯିବ କିଏ? ନା ସୁଧାକର। କିଏ ସେ? ସୁଧାଂଶୁ ବା ସୁଧାକର ହେଇଯିବ ଚନ୍ଦ୍ରର ପ୍ରତିଶବ୍ଦ। ହେଲା, ନେକ୍ସଟ ହେଲା ସାମ୍ୟ ଶବ୍ଦର ସଠିକ୍ ବିପରୀତ। ସାମ୍ୟର ବିପରୀତ ଶବ୍ଦ କ'ଣ ସେ ପଚାରିଛି। ସାମ୍ୟର ଅସାମ୍ୟ, ବୈଷମ୍ୟ ନା ବୈଷମ୍ୟ ନା ବୈସାମ୍ୟ? ସାମ୍ୟ, ସାମ୍ୟର ହେଇଯିବ କ'ଣ? ନା ବୈଷମ୍ୟ, ଯେଉଁଟା ସିରେ ଦେଇଛି। ବୈଷମ୍ୟ, ମରେ ଜିଓ ଫଳା ଆସିବ, ନା କି ବୈଷମ୍ୟ, ଯେଉଁଟା ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧି? ପୁଣି ପଚାରିଛି ଆପଣମାନଙ୍କର ବିସର୍ଗ ସନ୍ଧି କିଏ? କନିଷ୍ଠ ନା ଶ୍ରେୟସ୍କର ନା ଯଥେଷ୍ଟ ନା ପର ଉପକାର? ତ ଚାରିଟା ସନ୍ଧି ଦେଲା, ତା ଦେହରୁ ପୁଣି ପଚାରିଲା ବିସର୍ଗ ସନ୍ଧି କିଏ? ପର ଉପକାର ହେଉଛି କ'ଣ? ନା ପର ପ୍ଲସ୍ ଉପକାର, ତ ଏଇଟା ଗୋଟେ ସ୍ୱର ସନ୍ଧି ହେଇଗଲା। ଯଥେଷ୍ଟ କ'ଣ ହେଇଯିବ? ନା ଯଥା ପ୍ଲସ୍ ଇଷ୍ଟ, ଆ ପ୍ଲସ୍ ଇ, ଇଏ ବି ମଧ୍ୟ ଗୋଟେ ସ୍ୱର ସନ୍ଧିର ଉଦାହରଣ। ଆଉ ହେଲା କିଏ? କନିଷ୍ଠ। କନିଷ୍ଠ ଆମେ କ'ଣ ଲେଖିବା? ନା କନିଷ ପ୍ଲସ୍ ଥ, କନିଷ୍ଠ। ଆଉ ଲାଷ୍ଟ ଯେଉଁଟା ହେଉଛି ଶ୍ରେୟସ୍କର, କ'ଣ ତାକୁ କହିବା? ନା ଶ୍ରେୟସ୍କର ରହିଲା କ'ଣ? ନା ସେ ଶ୍ରେୟ ପ୍ଲସ୍ କର, ଏଇଠି ଆସିଗଲା ବିସର୍ଗ। ଶ୍ରେୟ ପ୍ଲସ୍ କର, ଯେଉଁଟା ଶ୍ରେୟସ୍କର, ଯେଉଁଟା ହେଲା ବିସର୍ଗ ସନ୍ଧିର ଉଦାହରଣ। କ୍ଲିଅର? ତ ନେକ୍ସଟ ଚାଲନ୍ତୁ, ଏଇଟା ଲାଷ୍ଟ ସ୍ଲାଇଡ୍ ଆପଣମାନଙ୍କର ଆଜିର କ୍ଲାସ୍ର। ଦେଖିବା କ'ଣ ଅଛି। ନା କେଉଁଟି କୃଦନ୍ତ ପଦ ଚିହ୍ନ? ଯେଉଁ ଚାରିଟା ଦେଇଛି, ତା ଭିତରୁ ସେ ପଚାରିଛି କେଉଁଟି କୃଦନ୍ତ। କୃଦନ୍ତ ମାନେ କ'ଣ କହିଲି? ନା କୃଦନ୍ତ ହେଲା ଯେଉଁଥିରେ ଆମର କ'ଣ ଥିବ? ନା ଧାତୁର ସହିତ ପ୍ରତ୍ୟୟ ଯୋଗ ହୋଇକି ଆମର ଶବ୍ଦ ହେଇଥିବ, ତାକୁ ଆମେ କହିବା କୃଦନ୍ତ। କ'ଣ ହେଇଯିବ? ନା ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇଛି, କିଏ ସେ? ନା ହରଣ। କ'ଣ? ନା ହର ପ୍ଲସ୍ ଅଣ ହେଇଗଲା ହରଣ, ଯେଉଁଟା ହେଉଛି ଆପଣମାନଙ୍କର କୃଦନ୍ତ, ଯେଉଁଟା ଅପସନ୍ ଏ ହେଇଯିବ ଆନ୍ସର୍। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃତୀୟ ବିଭକ୍ତିର ବ୍ୟବହାର ହୋଇ ନାହିଁ? ତୃତୀୟ ବିଭକ୍ତିର ବ୍ୟବହାର ମାନେ ଆମେ ତୃତୀୟ ବିଭକ୍ତିର ଚିହ୍ନ କ'ଣ? ଯେଉଁଥିରେ ରେ, ଦ୍ୱାରା, ଦେଇ ଏସବୁ ଚିହ୍ନ ଥିବ, ତାକୁ ଆମେ ତୃତୀୟ ବିଭକ୍ତି କହିବା। ତ ଦେଖିବା ଯେ ଚାରିଟା ଅପସନ୍ ଭିତରୁ କେଉଁଥିରେ ଏ ଚିହ୍ନ ନାହିଁ। ପିଲାଟି ଭୋକରେ କାନ୍ଦୁଛି, ତ ଭୋକରେ ଏଇଠି ରେ ଚିହ୍ନ ଅଛି, ହେତୁ ଅର୍ଥରେ ଏଇଟା ତୃତୀୟ ବିଭକ୍ତି ହେଇଛି। ଦ୍ୱିତୀୟରେ ଦେଲା ସଂଗ୍ରାମ ବୟସରେ ସାନ, ଏଠି ବୟସରେ ମଧ୍ୟ ଆପଣମାନଙ୍କର କ'ଣ ଦେଇଛି? ନା ତୃତୀୟ ବ୍ୟକ୍ତି ଚିହ୍ନ। କେଉଁଥିରେ? ନା ଏଇଟା କେଉଁ ଅର୍ଥରେ? ନା ଉଣା ବା ସାନ, ଅଧିକ, ଏସବୁ ଅର୍ଥରେ ଆପଣମାନଙ୍କର ତୃତୀୟ ବ୍ୟକ୍ତି ହେଇଛି। ଆଉ ଗୋଟେ କ'ଣ ତୃତୀୟରେ ଦେଲା? ନା ଟଙ୍କାରେ ଲେମ୍ବୁ ଗୋଟିଏ, ଟଙ୍କାରେ ଏଠି ରେ ଚିହ୍ନ ମଧ୍ୟ ଅଛି। ଇଏ କେଉଁ ଅର୍ଥରେ ବ୍ୟବହାର ହେଇଛି? ନା ଇଏ ଆପଣଙ୍କର ମୂଲ୍ୟ ଅର୍ଥରେ, ମୂଲ୍ୟ ଅର୍ଥରେ ତୃତୀୟ ବ୍ୟକ୍ତି ହେଇଛି। କିନ୍ତୁ ଅପସନ୍ ଡି ଯେଉଁ ଦେଇଛି, ଷଠକୁ ଷାଠ ଦରକାର, କୁ କୁ ହେଇଗଲା କାହାର? ନା ଆମର ଦ୍ୱିତୀୟ ବ୍ୟକ୍ତିର ଚିହ୍ନ, ଯେଉଁଟା ଆପଣମାନଙ୍କର ତୃତୀୟ ବ୍ୟକ୍ତିର ବିଭକ୍ତି ହେଇନି, ଯେଉଁଟା ଆନ୍ସର୍ ହେଇଯିବ ଅପସନ୍ ଡି। ଆଉ ଯେଉଁ ଏ ବି ସି ତିନିଟା ଯାଙ୍କର କ'ଣ ହେଇଛି? ନା ତୃତୀୟ ବିଭକ୍ତିର ହେଇଛି। ଗୋଟେ ହେଇଗଲା କ'ଣ? ନା ହେତୁ ଅର୍ଥରେ ତୃତୀୟ ବିଭକ୍ତି, ଦ୍ୱିତୀୟଟା ହେଲା ସାନ ବା ଉଣା, ଅଧିକ, ଏ ଅର୍ଥରେ ଆପଣମାନଙ୍କର ତୃତୀୟ ବିଭକ୍ତି, ଆଉ ଅପସନ୍ ସି ଯେଉଁଟା ଦେଲା ଟଙ୍କାରେ, ସେଇଟା ହେଲା ମୂଲ୍ୟ ଅର୍ଥରେ ମଧ୍ୟ ଆପଣମାନଙ୍କର ତୃତୀୟ ବିଭକ୍ତି, ଯେଉଁଟା ଅପସନ୍ ଡିରେ ଦେଇଛି, ଯେଉଁଟା ଆମର ଦ୍ୱିତୀୟ ବିଭକ୍ତି। ଓକେ, ଆନ୍ସର୍ ହେଇଯିବ ଅପସନ୍ ଡି। ଧୋବାକୁ ଲୁଗା ଦିଅ। ଏ ଯେଉଁ ଧୋବାକୁ ଲେଖା ହେଇଛି, ଇଏ ପଚାରିଛି ଏଇଟା କେଉଁ ବିଭକ୍ତି? କ'ଣ ପଚାରିଛି? ଏଇଟା କେଉଁ ବିଭକ୍ତି? ତ ଧୋବାକୁ ପ୍ରଥମେ ଦେଖିଲେ କୁ ଆସିଲା, ମାନେ ଏଇଟା କେଉଁ ବିଭକ୍ତି ହେବ? ଆମର ଦ୍ୱିତୀୟ ହେବ କିମ୍ବା ଚତୁର୍ଥୀ ହେବ। କ'ଣ ହେବ ପିଲେ? ଦ୍ୱିତୀୟ ନହେଲେ ଚତୁର୍ଥୀ। ଦ୍ୱିତୀୟ ଆଉ ଚତୁର୍ଥୀର ଆମର କ'ଣ ଚିହ୍ନ? ନା କୁଁ କୁ ମାନଙ୍କୁର ଚିହ୍ନ। ଏଇ ଯେଉଁ ଦ୍ୱିତୀୟ ବିଭକ୍ତିର ଚିହ୍ନ ଦେଖିବା, ଆମର କ'ଣ ଅଛି? ଦ୍ୱିତୀୟ ଅଛି, ଚତୁର୍ଥୀ ନାହିଁ। ତ ଆମର ଆଖି ବୁଜି ଆନ୍ସର୍ କରିଦେବା, ଅପସନ୍ ଏ ହେବ। କିନ୍ତୁ ପିଲେ, ଏଇଠି ଆମର ଯଦି ଏଇଠି ଆମର ଚତୁର୍ଥୀ ଥାଆନ୍ତା, ଦ୍ୱିତୀୟ ଆଉ ଚତୁର୍ଥୀ, ସେଠି ଆମେ କ'ଣ କରିଥାନ୍ତେ? ତ ଧୋବାକୁ ଯେତେବେଳେ ଆମର ଲୁଗା ଦିଆହେଲା, ତାକୁ ସମ୍ପୂର୍ଣ୍ଣ ରୂପେ ତା'ର ମାଲିକ କିଏ ଧୋବା ହେଉନାହିଁ, ସମ୍ପୂର୍ଣ୍ଣ ରୂପେ ତାକୁ ଧୋବାକୁ ଦାନ କରାଯାଇ ନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଆମର ଦାନ କରାଯିବ, ସେଇଟା ହେଇଯାନ୍ତା କ'ଣ? ନା ଚତୁର୍ଥୀ ବିଭକ୍ତି। କିନ୍ତୁ ଏଠି ଧୋବାକୁ ଲୁଗା ଦିଆହେଲା କ'ଣ ପାଇଁ? ନା ସଫା କରିବା ପାଇଁ। ତ ସେଥିପାଇଁ ଏଇଟା କ'ଣ ହେଲା? ନା କର୍ମକାରକ ବା ଦ୍ୱିତୀୟ ବିଭକ୍ତି। କ'ଣ ହେବ? କର୍ମକାରକ ବା ଦ୍ୱିତୀୟ ବିଭକ୍ତି। କ୍ଲିଅର ହେଉଛି? ଯଦି ଆମେ ଯେକୌଣସି ବସ୍ତୁକୁ ସମ୍ୟକ ରୂପେ ବା ସମ୍ପୂର୍ଣ୍ଣ ରୂପେ ଆମେ ଦାନ କରିବା, ତାକୁ ଆମେ ଚତୁର୍ଥୀ ବିଭକ୍ତି ହେଇଥାନ୍ତା। ଯଦି ଏଇଟା ଆମର କ'ଣ କରାହେଲା, ଯେହେତୁ ଧୋବାକୁ ଦିଆଯାଇନି କ'ଣ ସମ୍ପୂର୍ଣ୍ଣ ରୂପେ, ସେଥିପାଇଁ ଏଇଟା ଦ୍ୱିତୀୟ ବିଭକ୍ତି ହେଲା। କ୍ଲିଅର? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ହେଉଛି। ହୁତୁ ହୁତୁ ହେଇ ନିଆଁ ଜଳୁଛି। ଏଇ ଯେଉଁ ହୁତୁ ହୁତୁ ହେଉଛି କେଉଁ ପଦ? ବିଶେଷ୍ୟ, କ୍ରିୟା, ଅବ୍ୟୟ ନା କ୍ରିୟା ବିଶେଷଣ? ଏ ଚାରିଟା ଭିତରୁ ଆପଣମାନଙ୍କର କ'ଣ ଆନ୍ସର ହେବ? ହୁତୁ ହୁତୁ ହେଇ ନିଆଁ ଜଳୁଛି, ଏଇଟା ବିଶେଷ୍ୟ ହେବ ନା କ୍ରିୟା ନା ଅବ୍ୟୟ ନା କ୍ରିୟା ବିଶେଷଣ? ତାହେଲେ ଏଠି ପିଲେ କ'ଣ ହେବ? ନା ନିଆଁ ଜଳୁଛି, କେମିତି ଜଳୁଛି? ଯଦି ଆମେ ଏଠି ପଚାରିଲେ କେମିତି ଜଳୁଛି, ନା ହୁତୁ ହୁତୁ ହେଇ ଜଳୁଛି। ଜଳୁଛି କ'ଣ? ନା କ୍ରିୟା। ଜଳୁଛି ହେଲା କ୍ରିୟା। ସେ କ୍ରିୟାକୁ କ'ଣ କଲା? ବିଶେଷିତ କଲା। କେମିତି ଜଳୁଛି? ନା ହୁତୁ ହୁତୁ ହେଇ ଜଳୁଛି। ଯେତେବେଳେ ଗୋଟେ ଶବ୍ଦ କ୍ରିୟାକୁ କ'ଣ କରିବ? ବିଶେଷିତ କରିବ, ସିଏ ହେଇଯିବ କ'ଣ? ନା କ୍ରିୟା ବିଶେଷଣ, ଯେଉଁଟା ଅପସନ୍ ଡି ହେଇଯିବ ଆନ୍ସର। କ'ଣ ନା ଯେକୌଣସି ଗୋଟେ ଶବ୍ଦ ସେ କାହାକୁ ବା ଆମର ଶବ୍ଦଟି ସେ ବିଶେଷ୍ୟ ହଉ, ସର୍ବନାମ ହଉ, କ୍ରିୟା ହଉ, କ୍ରିୟା, ତାକୁ ଯଦି ଆମର କ'ଣ କରିବ? ବିଶେଷିତ କରିବ, ତାକୁ ବିଶେଷଣ କହିବା। ଯେହେତୁ ଇଏ ପର୍ଟିକୁଲାର କାହାକୁ ବିଶେଷିତ କରୁଛି? ନା ଇଏ ଆମର ଜଳୁଛି ବା କ୍ରିୟାକୁ କରୁଛି। ଯେହେତୁ ଇଏ ପଦଟି କ୍ରିୟାକୁ କଲା, ତାହେଲେ ହେଇଯିବ କ'ଣ? ନା କ୍ରିୟା ବିଶେଷଣ। କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ନା ପରମ୍ପରାର ଅର୍ଥ। ପରମ୍ପରାର ଅର୍ଥ କ'ଣ? ଯାହା ବଦଳୁଥାଏ, ନା ଯାହା ଆଦୌ ବଦଳେ ନାହିଁ, ନା ଅନ୍ଧବିଶ୍ୱାସ, ନା କୌଣସିଟି ନୁହେଁ। ତ ଆମର ଯେଉଁ ପରମ୍ପରା ରହିଯାଇଛି, ପରମ୍ପରା ଆମର କ'ଣ? କ'ଣ ଯେଉଁଟା କେବେ ବି ଆମର କ'ଣ ହୁଏ ନା ବଦଳେ ନାହିଁ, ଯାହା ଆଦୌ ବଦଳୁ ନଥାଏ, ସେଇଟାକୁ ତ ଆମେ ପରମ୍ପରା କହିବା। ଯେ ତ ବଦଳିଲା ସେ ଆମ ପରମ୍ପରା କ'ଣ ରହିଲା? ଯେଝା ମନ ଯେଝା ଯିଏ ଯାହା କରିବ। ତ ସେଥିପାଇଁ ଆନ୍ସର ହେଇଯିବ କିଏ? ନା ଅପସନ୍ ବି, ଯାହା ଆଦୌ ବଦଳୁ ନଥାଏ ସେଇଟା ହେଇଯିବ ଆପଣ କ'ଣ? ନା ପରମ୍ପରା। କ୍ଲିଅର? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ହେଲା ଅନନ୍ତ, ଏଇଟା କେଉଁ ସମାସ? କ'ଣ ଦେଇଛି? ଅନନ୍ତ କେଉଁ ସମାସ? ତ ଅନନ୍ତକୁ ସମାସ କରିବା ପୂର୍ବରୁ ତାର ଆମେ ପ୍ରଥମେ ଦେଖିବା କ'ଣ ତାର ବ୍ୟାସ ବାକ୍ୟ କ'ଣ ହେବ। କ'ଣ ତ ବ୍ୟାସ ବାକ୍ୟ କ'ଣ ହେବ? କ'ଣ ବ୍ୟାସ ବାକ୍ୟ ହେବ? ନା ନାହିଁ ଅନ୍ତ ଯାହାର। କ'ଣ? ନା ନାହିଁ ଅନ୍ତ ଯାହାର, ତ ତାକୁ ଆମେ କ'ଣ କହିବା? ଅନନ୍ତ। ତ ନାହିଁ ଅଛି ମାନେ ଏଇଟା କ'ଣ ଆସିବ? ନା ଆମର ନଞ୍ଜ ଆସିଲା। ତ ନଞ୍ଜ ଆସିଲା, ପୁଣି ଦେଖିବା ଅନ୍ତ ନାହିଁ ଯାହାର, ତାକୁ ଆମେ ଅନନ୍ତ। ଏଇଟା କ'ଣ ହେଇଯିବ? ନା ବହୁବ୍ରୀହି ସମାସ ହେଇଯିବ। କ'ଣ ପିଲେ? କ'ଣ ନଞ୍ଜ ବହୁବ୍ରୀହି ସମାସ। ତ ଏଇଠି ଖାଲି ବହୁବ୍ରୀହି ସେ ଦେଇଦେଇଛି, ଆମର ଆନ୍ସର ହେଇଯିବ ଅପସନ୍ ବି। ଯଦି ବହୁବ୍ରୀହିରେ ସେ ପଚାରିଥାନ୍ତା କେଉଁ ବହୁବ୍ରୀହି, ତ ସେଇଟା ହେଇଥାନ୍ତା କ'ଣ? ନଞ୍ଜ ବହୁବ୍ରୀହି ସମାସ। ତାହେଲେ ଅନନ୍ତ କ'ଣ ହେବ? ନା ନାହିଁ ଅନ୍ତ ଯାହାର ଅନନ୍ତ, ସେଇଟା କେଉଁ ସମାସ? ନା ନଞ୍ଜ ବହୁବ୍ରୀହି ସମାସ। କ୍ଲିଅର ହେଲା? ନେକ୍ସଟ ହେଇଛି କ'ଣ? ନେକ୍ସଟ ହେଲା କେଉଁଟି ତଦ୍ଧିତ ପଦ? କୁମ୍ଭାରୁଆ, ପାଠୁଆ, ଗମନ ଆଉ ଶୟନ। କୃଦନ୍ତ ଆଉ ତଦ୍ଧିତ ବାରମ୍ବାର ପଡ଼ୁଛି। କୃଦନ୍ତ ଆମେ କାହାକୁ କହିବା? ନା ଯିଏ ଧାତୁ ସହିତ କ'ଣ ପିଲେ? ନା ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇକି ଯେତେବେଳେ ଶବ୍ଦ ଗଠନ ହେବ, ତାକୁ ଆମେ କହିବା କୃଦନ୍ତ। ଆଉ ଶବ୍ଦ ସହିତ ଯେତେବେଳେ ପିଲେ କ'ଣ ହେବ? ନା ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେଇକି ନୂଆ ଶବ୍ଦଟିଏ ସୃଷ୍ଟି ହେବ, ତାକୁ ଆମେ ତଦ୍ଧିତ କହିବା। ତ ଏଠି ସେ ପଚାରିଛି ଇଏ କା ଭିତରୁ କିଏ ହେଉଛି ଆମର କ'ଣ? ନା ଆମର ତଦ୍ଧିତ ପଦ। ତ କୁମ୍ଭାରୁଆ, କୃ ଧାତୁ ଆସିଲା, ତ ଏଠି ହେବନି। ନେକ୍ସଟ ଆସିଲା କିଏ? ପାଠୁଆ। ଏଇଟା ହେଇଯିବ ଆମର କ'ଣ? ନା ତଦ୍ଧିତ। ଏଇଟା ହିଁ କ'ଣ? ପାଠ ପ୍ଲସ୍ ଉଆ, ପାଠୁଆ। ପାଠ ଗୋଟେ ଶବ୍ଦ, ତା ସହିତ ଉଆ ପ୍ରତ୍ୟୟ ଲାଗିଲା, ତ ସେଇଟା ଗୋଟେ ନୂଆ ଶବ୍ଦ ଯେଉଁ ହେଇଗଲା, ହେଇଗଲା କ'ଣ? ନା ପାଠୁଆ। ତ ଏଇଟା ହେଇଗଲା କ'ଣ? ନା ତଦ୍ଧିତ ଶବ୍ଦ। କ୍ଲିଅର ହେଉଛି? ନେକ୍ସଟ ହେଇଛି କ୍ୱେଶ୍ଚିନ୍ କ'ଣ? ନା ସଂସ୍କୃତିର ବିପରୀତାର୍ଥକ ଶବ୍ଦଟି କ'ଣ? କ'ଣ ସଂସ୍କୃତିର ବିପରୀତ ଶବ୍ଦଟି କ'ଣ? ଅପସଂସ୍କୃତି, ଦୁଃସଂସ୍କୃତି, ଅନୁସଂସ୍କୃତି ନା ପରାସଂସ୍କୃତି? ସଂସ୍କୃତି କ'ଣ ହେଇଯିବ? ଅପସଂସ୍କୃତି। କ'ଣ ସଂସ୍କୃତିର ବିପରୀତ? ଅପସଂସ୍କୃତି। ଏଇଟା ଅପସନ୍ ଏ ହେଇଯିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନା ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି। ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଏଇଟା ସେ ପଚାରିଛି କେଉଁ କାରକ? କ'ଣ ଏଠି କାହାକୁ ଅଣ୍ଡରଲାଇନ୍? ଯଦି ସୂର୍ଯ୍ୟ କ'ଣ ସକାଳେ, କ'ଣ ପିଲେ? ସକାଳେ ଯଦି ଅଣ୍ଡରଲାଇନ୍ ହେଲା, ତ ସକାଳେ ଯେତେବେଳେ ଅଣ୍ଡରଲାଇନ୍ ହେଲା, ସକାଳେ ଆସିଲା, ତ ଏଠି ପଚାରିଲା କ'ଣ? ନା ଉଦୟ ହେବା। ଉଦୟ ହେବା ହେଲା କ୍ରିୟା। ସେ ଉଦୟ ହେବାର ସମୟଟା, କ୍ରିୟା ସାଧନ ହେବାର ସମୟଟା ହେଉଛି କ'ଣ? ନା ସକାଳ। ତ କ୍ରିୟା ସାଧନ ହେବାର ସ୍ଥାନ ବା କ'ଣ ସମୟକୁ ଆମେ କ'ଣ କହିଥାଉ? ଅଧିକରଣ କାରକ। କ'ଣ କୁହାଯାଏ? ଅଧିକରଣ କାରକ। ଯେଉଁଟା ହେଉଛି ଅଧିକରଣ କାରକ ପିଲେ କେଉଁ ବିଭକ୍ତି? ନା ସପ୍ତମୀ ବିଭକ୍ତି। ବୁଝି ହେଉଛି? ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି। ତ ଏଇଠି କ'ଣ ହେଲା? ଉଦୟ ହେବା ହେଲା କ୍ରିୟା। ତ ଉଦୟ ହେବାର କ'ଣ ବା କ୍ରିୟା ସାଧନ ହେବାର କ'ଣ ସମୟ ପଚାରିଲା। କେତେ ସମୟ? ସମୟ ହେଲା ସକାଳ। ତ ସେଥିପାଇଁ ଏଠି କ'ଣ ହେଇଗଲା ନା ଅଧିକରଣ କାରକ ହେଇଗଲା। ବୁଝି ହେଉଛି? ଆଉ ଏଇ ଅଧିକରଣ ଆଉ କେଉଁଠି ହେବ ନା କ୍ରିୟା ସମାପ୍ତ ହେବାର ବା କ'ଣ ସମାପ୍ତି ହେବାର କ'ଣ ସ୍ଥାନ ହେଉ, ସମୟ ହେଉ, କିମ୍ବା ଯେକୌଣସି ବିଷୟରେ ଯେ ପଣ୍ଡିତ ବା ନିପୁଣ ଥିବ, ତ ସେ ଅର୍ଥରେ ମଧ୍ୟ ଆମର ଅଧିକରଣ କାରକ ବସିଥାଏ। କ୍ଲିଅର୍ ହେଉଛି? ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି ନା, ମା ପୁଅକୁ କହିଲେ, ରାତିରେ ଲମ୍ବଜନ୍ତୁଙ୍କ ନାଁ ଧରିବୁ ନାହିଁ। ତ ସିଏ ପଚାରିଛି, ଏଇ ଯେଉଁ ଲମ୍ବଜନ୍ତୁର ଅର୍ଥ କ'ଣ? ମା ପୁଅକୁ କ'ଣ କହିଲେ ନା ରାତିରେ ଲମ୍ବଜନ୍ତୁ। ଲମ୍ବଜନ୍ତୁ ମାନେ କ'ଣ? ବିଛା ନା ଜିଆ ନା ସାପ ନା ତେଲୁଗୁଣି ପୋକ, କେଉଁଟା ପଚାରିଛି ତାର ଅର୍ଥ? ଏଇଟା ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚିନ୍ଟିଏ। ଲମ୍ବଜନ୍ତୁ କହିଲେ ଆମେ କାହାକୁ ବୁଝୁଛେ? ଲମ୍ବା କିଏ ନା ସାପ। ସାପଙ୍କ ନାଁ ଆମ ରାତିରେ ଧରନ୍ତି ନାହିଁ। ବୁଝିହେଲା? ନେକ୍ସଟ ଦେଇଛି କ'ଣ ନା ଜାଣିବାର ଇଚ୍ଛା ଏକପଦୀକରଣ। ତ ଜାଣିବାର ଇଚ୍ଛା ଆମେ ସମସ୍ତେ, ଆଉ ପୂର୍ବ କ୍ଲାସ୍ରେ ବି ଥିଲା, କହିଥିଲି, ଜାଣିବାର ଇଚ୍ଛାକୁ ଆମେ କ'ଣ କହିଥାଉ ନା ଜିଜ୍ଞାସା। କ'ଣ କୁହାଯାଏ ନା ଜାଣିବାର ଇଚ୍ଛା ହେଲା ଆମର କ'ଣ ନା ଜିଜ୍ଞାସା। ପିଇବାର ଇଚ୍ଛା ସେମିତି ପିପାସା। କ'ଣ? ପିଇବାର ଇଚ୍ଛାକୁ ଆମେ ପିପାସା ବୋଲି କହିଥାଉ। ହେଲା? ସେମିତି ଆମର ଜିଇବାର ଇଚ୍ଛା ଜିଜୀବିଷା। ହେଲା? ତାହେଲେ ପିଲେ, ଏଇଟା ଆନ୍ସର୍ କ'ଣ ହେଇଯିବ ନା ଜାଣିବାର ଇଚ୍ଛାକୁ ଆମେ କ'ଣ କହିବା ନା ଜିଜ୍ଞାସା ବୋଲି କହିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ'ଣ ଦେଲା ନା, ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ କୌଣସି ବିଭକ୍ତିର କ'ଣ ଚିହ୍ନଟା ଲୋପ ହୋଇଥାଏ, ତାକୁ ଆମେ କି ସମାସ ବୋଲି କହିବା? ତ ଆମର ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେଉଁ ଚିହ୍ନ ଥାଏ, ସେ କେଉଁ ଆମର ସମାସରେ ଥାଏ ପିଲେ? ନା ସେଇଟା ହେଉଛି ଆମର ତତ୍ପୁରୁଷ ସମାସରେ। କେଉଁ ସମାସ ନା ତତ୍ପୁରୁଷ ସମାସରେ ଆମର ଚିହ୍ନ ଥାଏ କ'ଣ ନା ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ଯେତେବେଳେ ସେଇଟା ସମାସ ହେଇଗଲା, ସେ ସମାସ ବା ସେ ବିଭକ୍ତିର ଚିହ୍ନଟା ଲୋପ ପାଇଯାଇଥାଏ। ତାହେଲେ ଆନ୍ସର୍ ହେଇଯିବ କିଏ ନା ତତ୍ପୁରୁଷ ସମାସ। ନେକ୍ସଟ ହେଇଛି କାଠ ପୋଲ, ଏଥିରେ କେଉଁ ସମାସ ବ୍ୟବହୃତ ହୋଇଛି? ଏଇ ଯେଉଁ କାଠ ପୋଲ ସେ ପଚାରିଲା, ଏଇଟା ଦ୍ୱନ୍ଦ୍ୱ ନା ତତ୍ପୁରୁଷ ନା ମଧ୍ୟପଦଲୋପୀ କର୍ମଧାରୟ ନା ଅବ୍ୟୟୀଭାବ? ତ ଆମକୁ ଫାଷ୍ଟ ସମାସ ଜାଣିବାକୁ ହେଲେ ତାର କ'ଣ ଜାଣିବା ଦରକାର ନା ତାର ଆମେ କ'ଣ ବ୍ୟାସ ବାକ୍ୟ ଆମେ ଜାଣିବା। ବ୍ୟାସ ବାକ୍ୟ ଜାଣିଲେ ଜାଣିପାରିବା। ତ କାଠ ପୋଲ କ'ଣ ହେଇଯିବ? ତାକୁ ଯେତେବେଳେ ଆମେ କ'ଣ କରିବା, ସମାସ ବା ବ୍ୟାସ ବାକ୍ୟ କରିବା, ତ ସେଇଟା କ'ଣ ହେଇଯିବ ନା କାଠ ନିର୍ମିତ ପୋଲ। କ'ଣ ହେଇଯିବ ନା କାଠ ନିର୍ମିତ ପୋଲ। ତ କାଠ ନିର୍ମିତ ପୋଲ ଯେତେବେଳେ ହେଇଗଲା, ତାକୁ ଆମେ ବ୍ୟାସ ବାକ୍ୟ କରିସାରିଲା ପରେ ସମାସଟା କ'ଣ ଆସିଲା ନା କାଠ ପୋଲ। କ'ଣ ଆସିଲା? କାଠ ପୋଲ। ମଝିରେ ଯେଉଁ ୱାର୍ଡ଼ଟା ଆମର କିଏ ସେ ନା ନିର୍ମିତ, ଯେଉଁ ଶବ୍ଦଟା, ସେ ନିର୍ମିତ ଶବ୍ଦଟା କ'ଣ ହେଇଗଲା? ଲୋପ ପାଇଗଲା। ତ ମଝିରେ ଯେତେବେଳେ ଲୋପ ପାଇଗଲା, ତ ତାକୁ ଆମେ କହିବା କ'ଣ ନା ଏଇଟା ହେଇଯିବ ମଧ୍ୟପଦଲୋପୀ କର୍ମଧାରୟ। କର୍ମଧାରୟ କାହିଁକି ହେଲା ନା କାଠ ଆଉ ପୋଲ ଦୁଇଟା ଯାକ ବିଶେଷ୍ୟ। ତ ଆମର କର୍ମଧାରୟରେ କ'ଣ ହେଇଥାଏ ନା ଦୁଇଟି ପଦ ବା ପୂର୍ବ ପଦ ଆଉ ପରପଦ ବିଶେଷ୍ୟ ବା ବିଶେଷଣ ଯାହା ଭିତରୁ ହେଇଥାଉ, ସେ ପୂର୍ବପଦ ବିଶେଷ୍ୟ ହଉ ବା ପରପଦ, ତ ତାକୁ ଆମେ କର୍ମଧାରୟ କରିବା। ତ ଏଇ କର୍ମଧାରୟରୁ ପୁଣି ମଝି ପଦଟା ଲୋପ ପାଇଗଲା, ସେଥିପାଇଁ ପିଲେ ଏଇଟା କ'ଣ ହେଇଗଲା ନା ମଧ୍ୟ ପଦଲୋପୀ କର୍ମଧାରୟ। କ୍ଲିଅର୍ ହେଉଛି? ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ଆସିଲା କ'ଣ କ୍ୱେଶ୍ଚିନ୍ ନା, ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ତ କେଉଁ ପିଲାମାନେ ଯାହା କହନ୍ତି ତାହା କରନ୍ତି? ନା ଯେଉଁମାନେ କ'ଣ ନା ଜିଦିଆ। ତ ଏଠି ଦେଖିବା ଆମେ କେଉଁ ଯେଉଁ ରୂଢ଼ି ଦେଇଛି, କାହାର ଅର୍ଥ ହେଉଛି ଜିଦିଆ। କିଏ ସେ? ବଣ ବିଛୁଆତି ନା ନାଟର ଗୋବର୍ଦ୍ଧନ ନା ହୁଙ୍କା ପିଟା ନା ନଛୋଡ଼ ବନ୍ଧା? ତା ଭିତରୁ କେଉଁଟା ଆନ୍ସର୍ ହେବ, ଯାହାର ଅର୍ଥ ହେଇଯିବ କ'ଣ ନା ଜିଦିଆ? ତ ଜିଦିଆ କାହାର ଅର୍ଥ ନା ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା ମାନେ କ'ଣ? ଏକ ଜିଦିଆ। ହେଲା, ଏଇଟା ଆନ୍ସର୍ ହେଇଯିବ, ପିଲାଟା ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ନେକ୍ସଟ ହେଇଛି କ୍ୱେଶ୍ଚିନ୍ କ'ଣ ନା, ନେକ୍ସଟ ହେଲା ହୁଙ୍କା ପିଟା। ତ ହୁଙ୍କା ପିଟା ମାନେ କ'ଣ ପିଲେ? ନା କିଛି ନ ବୁଝିକି ଆମେ ଷ୍ଟାର୍ଟ କରିବା ଗୋଟେ କାର୍ଯ୍ୟ, କିଛି ତା ବିଷୟରେ ବୁଝିବାନି, ହଁ, କ'ଣ ହଠାତ୍ ଯାଇ କାମ ଆରମ୍ଭ କରିବା, ତାକୁ ଆମେ କହନ୍ତି କ'ଣ ନା ହୁଙ୍କା ପିଟା। ଆଉ ନାଟର ଗୋବର୍ଦ୍ଧନ ମାନେ କଳିର ମଞ୍ଜି, ଯିଏ ନାଟ ଲଗାନ୍ତି, ହେଲା, ତାକୁ କହନ୍ତି ନାଟର ଗୋବର୍ଦ୍ଧନ। ଆଉ ବଣ ବିଛୁଆତି ହେଲା ଅତି ଦୁଷ୍ଟ। କ୍ଲିଅର୍ ହେଇଗଲା? ନେକ୍ସଟ ଦେଇଛି କ'ଣ? ନେକ୍ସଟ ଦେଇଛି ଗୋଟେ କ୍ୱେଶ୍ଚିନ୍ ସେଇ ରୂଢ଼ିର ଉପରେ। ତ କ'ଣ ନା ଅନ୍ଧର ଲଉଡ଼ି, ସେ ପଚାରିଛି ତାର ଅର୍ଥ କ'ଣ? ଓ ତ୍ରିପଲ ଏସ୍ରେ ନିଶ୍ଚିନ୍ତ ରୂଢ଼ି ଆସିବା କଥା, ଲୋକବାଣୀ ନିଶ୍ଚିନ୍ତ କମ୍ପଲସରି ଆସିବ। ତ ଆପଣମାନେ କ'ଣ କରନ୍ତୁ, ତାକୁ ଜଷ୍ଟ ଥରେ ଦୁଇଥର ଦେଖିଦିଅନ୍ତୁ, ଆପଣମାନଙ୍କର ମନେ ରହିଯିବ। ତ ଆମର କ'ଣ ରୂଢ଼ି ଆଉ ବା ଲୋକବାଣୀ, ଏଠି ଯେଉଁ ରୂଢ଼ି ଦେଲା କିଏ ନା ଅନ୍ଧର ଲଉଡ଼ି। ତ ଅନ୍ଧର ଲଉଡ଼ି ଯେଉଁ ରୂଢ଼ି ଦେଲା, ତାର କ'ଣ ଅର୍ଥ? ଅସହାୟର ସହାୟ ନା ନିଷ୍ଫଳ ପ୍ରାର୍ଥନା ନା ଅତି ପ୍ରିୟ, ନା କ୍ଷୀଣ ଆଶ୍ରୟ? ତ ଅନ୍ଧର ଲଉଡ଼ି ମାନେ କ'ଣ ନା ଅସହାୟର ସାହା ହେବ। ଯିଏ ଅନ୍ଧ ତାର ଲଉଡ଼ି ହେଲା କି ବାଡ଼ି, ତ ସେଥିପାଇଁ ତାର ଅର୍ଥ କ'ଣ ହେଇଗଲା ନା ଅସହାୟର ସାହା। ଆଉ ନିଷ୍ଫଳ ପ୍ରାର୍ଥନା ମାନେ ବୃଥା ପରିଶ୍ରମ, କିଛି ଲାଭ ନାହିଁ ତାର, ସେ ଯେଉଁ ପ୍ରାର୍ଥନାର କିଛି ଲାଭ ନାହିଁ ବା ମୂଲ୍ୟ ନାହିଁ। ଅତି ପ୍ରିୟ ହେଉଛି କିଏ ନା ଜପାମାଳି। ଜପାମାଳି ହେଉଛି କାହାର ଅର୍ଥ ନା ଅତି ପ୍ରିୟ। ଆଉ କ୍ଷୀଣ ଆଶ୍ରୟ ହେଲା କ'ଣ ପିଲେ ନା ବାକୁ ବତା। କ'ଣ ପିଲେ? ବାକୁ ବତା ଯେଉଁ ଆମ ରୂଢ଼ି ଅଛି ତାର ଅର୍ଥ ହେଇଯିବ କ୍ଷୀଣ ଆଶ୍ରୟ। କ୍ଲିଅର ହେଇଗଲା? ଏଠି କେତେଟା ଆମେ ଗୋଟେ କୋଶ୍ଚିନ୍ରେ ଚାରିଟା ଯାକ ଆମର ରୂଢ଼ି ପାଇଗଲେ ଅର୍ଥ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ହେଲା କ'ଣ ନା ଦେଶକେ ଫାଙ୍କ ନଈକେ ବାଙ୍କ, ଏଇ ଯେଉଁ ଲୋକବାଣୀ ତାର ଅର୍ଥ କ'ଣ? ତ ଦେଶକେ ଫାଙ୍କ ନଈକେ ବାଙ୍କ ତାର, ଆଉ ଗୋଟେ ରହିଲା ଯେ ଦେଶ ଯାଇ ସେ ଫଳ ଖାଇ। ତ ଏଇ ଦୁଇଟାରେ ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି ନିଶ୍ଚିନ୍ତ। ଯେଉଁ ଦେଶକେ ଫାଙ୍କ ନଈକେ ବାଙ୍କ ତାର ମାନେ କ'ଣ? ଦେଶ, ତାର ଅର୍ଥ ହେଇଯିବ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି, ଯେଉଁଟା ଅପସନ୍ ବି ହେଇଯିବ ଆନ୍ସର୍। କିନ୍ତୁ ଆଉ ଗୋଟେ ତାରି ପାଖାପାଖି ଯେଉଁ ରୂଢ଼ିଟି ଅଛି କ'ଣ ନା ଯେ ଦେଶ ଯାଇ ସେ ଫଳ ଖାଏ, ତାର ଅର୍ଥ ହେଇଯିବ କ'ଣ ନା ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଯେଉଁଟା ହେଇଯିବ କ'ଣ ଅପସନ୍ ସି। ବୁଝି ହେଉଛି? ଏ ଦେଶକେ ଫାଙ୍କ ନଈକେ ବାଙ୍କ ତାର ଅର୍ଥ, ଆଉ ଦେଶ କ'ଣ ଯେ ଦେଶ ଯାଇ ସେ ଫଳ ଖାଏ, ଦୁଇଟା ଯାଙ୍କର ଅର୍ଥ ମନେ ରଖନ୍ତୁ। ଆର ଅର୍ଥ ଯେଉଁ କୋଶ୍ଚିନ୍ ଦେଲା ତାର ଅର୍ଥ ହେଇଯିବ କ'ଣ ନା ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି। ଆଉ ସବୁ ସ୍ଥାନରେ ଖାପ ଖୁଆଇ ଚଳିବା ତାର ଅର୍ଥ କ'ଣ ହେଇଯିବ କେଉଁ ଲୋକବାଣୀର ନା ଯେ ଦେଶ ଯାଇ ସେ ଫଳ ଖାଇର। ବୁଝିହେଲା? ଡାଉଟ୍ କ୍ଲିଅର ହେଲା? ନେକ୍ସଟ କୋଶ୍ଚିନ୍ ଦେଲା ହୁଙ୍କା ପିଟା। କ'ଣ ଦେଇଛି? ହୁଙ୍କା ପିଟା। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ ପିଲେ ନା ହୁଙ୍କା ପିଟା ରୂଢ଼ିର ଅର୍ଥ ହେଲା, ୟା ପୂର୍ବଟାରୁ କହିଲି କ'ଣ, କିଛି ନ ବୁଝି ମୁଖସ୍ଥ କରିବା, ନା ବିପଦ ନ ଆସୁଣୁ ଛାନିଆ ହେବା, ନା କିଛି ନ ବୁଝି ହଠାତ୍ କାମରେ ଲାଗିବା, ନା ଏକଜିଦିଆ? ଏଇ ଦୁଇଟା ଯାକ ମୁଁ ଆଗରୁ କହିଛି। ଏକଜିଦିଆ କହିଲେ ଆମର କ'ଣ ନା ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧାର ଅର୍ଥ କ'ଣ ନା ଏକଜିଦିଆ। ଆଉ ହୁଙ୍କା ପିଣ୍ଡା କ'ଣ କହିଲି ନା କିଛି ନ ବୁଝି ହଠାତ୍ କାର୍ଯ୍ୟରେ ଲାଗି ପଡ଼ିବା ବା କାର୍ଯ୍ୟ ଆରମ୍ଭ କରିବା, ତାକୁ କହନ୍ତି ହୁଙ୍କା ପିଟା। ଆଉ ଯେଉଁ ଗୋଟେ ଦେଲା ଅପସନ୍ ବିରେ କ'ଣ ଦେଇଛି ପିଲେ ନା ବିପଦ ନ ଆସୁଣୁ ଛାନିଆ ହେବା। ଏ ଯେଉଁ ବିପଦ ନ ଆସୁଣୁ ଛାନିଆ ହେବା ତାର ଅର୍ଥ କ'ଣ ହେଇଯିବ ନା ସିଏ ହେଇଯିବ କ'ଣ ନଈ ନ ଦେଖୁଣୁ ନଙ୍ଗଳା ହେବା। କ'ଣ? ନଈ ନ ଦେଖୁ ନଙ୍ଗଳା ହେବା। ଆଉ ଯେଉଁଟା ଦେଲା କିଛି ନ ବୁଝି ମୁଖସ୍ଥ କରିବା, ଯେଉଁଟାକୁ ଆମେ କହନ୍ତି ଘୋଷା ବଳଦ। କ'ଣ ପିଲେ? କିଛି ବୁଝିବାନି, ଖାଲି ମୁଖସ୍ଥ କରିଯିବା, ସେ ହେଲେ ଘୋଷା ବଳଦ। କ୍ଲିଅର ହେଉଛି? ପରବର୍ତ୍ତୀ କୋଶ୍ଚିନ୍କି ଆମେ ଯିବା, ଦେଖିବା କ'ଣ ଅଛି। କୋଶ୍ଚିନ୍ ଦେଲା ଶୁଦ୍ଧ ବାକ୍ୟ। ଇଏ ବି ମଧ୍ୟ ଆପଣମାନଙ୍କର ବାରମ୍ବାର କହି ରଖୁଛି, ଆମର ରୂଢ଼ି ଲୋକବାଣୀ ଶୁଦ୍ଧ ଅଶୁଦ୍ଧ କମ୍ପଲସରି ଆସିବା କଥା ଆସିବ, 2 4ଟା କୋଶ୍ଚିନ୍ ନିଶ୍ଚିନ୍ତ ଆସିବ। କ'ଣ ରହିଲା କୋଶ୍ଚିନ୍? ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଦେଖନ୍ତୁ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି ଗୋଟିଏ। ଅପସନ୍ ବିରେ ଦେଲା ସବୁ ଛାତ୍ର ସବୁ ବହି ଗୁଡ଼ିକ। ଦେଖନ୍ତୁ, ସବୁ ମାନେ ବହୁବଚନ ହେଲା, ପୁଣି ବହି ଗୁଡ଼ିକ ଇଏ ବି ବହୁବଚନ, ଯେଉଁଟାକି ଆପଣମାନଙ୍କର ଭୁଲ ହେଲା। ଦେଖନ୍ତୁ ଅପସନ୍ ଡିରେ ସବୁ ପୁଣି ଛାତ୍ରମାନେ ପୁଣି ସବୁ ବହି ଗୁଡ଼ିକ, 2 ଥର ପ୍ଲୁରାଲ୍ ବା ବହୁବଚନ ହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ଅପସନ୍ ସି ଦେଖନ୍ତୁ ସବୁ ଛାତ୍ରମାନେ, ଦେଖ ସବୁ ହେଲା ଏଠି ଛାତ୍ରମାନେ ହେଲା, ଇଏ ବି ଭୁଲ। ତାର ଆନ୍ସର୍ କିଏ ହେଇଯିବ ନା ଅପସନ୍ ଏ ହେଇଯିବ ସଠିକ୍। କ'ଣ ନା ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ଯେଉଁଟା ଅପସନ୍ ହେଇଯିବ ପିଲେ ଆପଣମାନଙ୍କର ସଠିକ୍ ଆନ୍ସର୍। ଦ୍ୱିତୀୟ ନମ୍ବର କୋଶ୍ଚିନ୍ କ'ଣ ଦେଲା? ଯେ ନିର୍ଦ୍ଧନୀ ସେ ନିରୋଗୀ। ମାନେ ଏଠି ଦୁଇଟା ଶବ୍ଦ ଦେଇଦେଇଛି କ'ଣ, ଗୋଟେ ହେଇଗଲା ନିର୍ଦ୍ଧନୀ ଆଉ ନିରୋଗୀ। ଇଏ ଦୁଇଟାର ଶବ୍ଦ ବା ଶୁଦ୍ଧ ଶବ୍ଦଟି ଆମେ ଲେଖିବାକୁ ପଡ଼ିବ। ତ ଆମର ଶୁଦ୍ଧ ଶବ୍ଦ ହେଉଛି କ'ଣ? ନିର୍ଦ୍ଧନୀ ହେଉଛି ଆପଣମାନଙ୍କର କ'ଣ ପିଲେ ନା ଭୁଲ। ସଠିକ୍ ହେଉଛି କ'ଣ ନା ନିର୍ଦ୍ଧନ। କ'ଣ ପିଲେ? ନିର୍ଦ୍ଧନ। ଦେଖିଲେ ଅପସନ୍ ଏ ଆଉ ବି ଦୁଇଟା ଯାକରେ ନିର୍ଦ୍ଧନୀ ଅଛି, ଯେଉଁ ଦୁଇଟା ଯାକ ଅପସନ୍ କଟିଗଲା। ଏବେ ଦେଖିବା କ'ଣ ଅପସନ୍ ସି ଆଉ ଡିରେ, ତ ଏଥିରେ ବି ନିର୍ଦ୍ଧନ ଅଛି, ଏଥିରେ ବି ନିର୍ଦ୍ଧନ ଅଛି। ତାପରେ ଆମକୁ ଦ୍ୱିତୀୟ ନମ୍ବର ୱାର୍ଡ଼ଟିକୁ ଦେଖିବାକୁ ପଡ଼ିବ ପିଲେ କ'ଣ ନା ନିରୋଗୀ। ତ ନିରୋଗୀ ଆମର ହେଉଛି ଭୁଲ ଉତ୍ତର। ରୋଗୀ, ରୋଗୀର ବିପରୀତ କ'ଣ ପିଲେ ନା ରୋଗୀର ବିପରୀତ ହେଇଯିବ ନିରୋଗ। କ'ଣ ପିଲେ? ନିରୋଗ। ଦେଖିଲେ ଅପସନ୍ ସିରେ ହିଁ ନିରୋଗ ଦେଇଛି, ଯେଉଁଟା ଆପଣମାନଙ୍କର ଆନ୍ସର୍ ହେଇଯିବ। ଏଇ ଯେଉଁ ଅପସନ୍ ଡି ନିରୋଗୀ ଦେଇଛି, ଯେଉଁ ନିରୋଗୀଟା ହେଉଛି ଆପଣ ସମ୍ପୂର୍ଣ୍ଣ ଭୁଲ ଶବ୍ଦଟିଏ। ରୋଗୀର ବିପରୀତ ନିରୋଗ ହେବ, ଆଉ ଧନୀର ନିର୍ଦ୍ଧନ ହେବ, ନା କି ନିର୍ଦ୍ଧନୀ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି। ନେକ୍ସଟ ଦେଇଛି ପ୍ରାସାଦ। କ'ଣ ଦେଇଛି? ପ୍ରାସାଦ। ପ୍ରାସାଦର ସେ ଅର୍ଥ ସେ ପଚାରିଛି। ପ୍ରସାଦ ପିଲେ ଦେଖନ୍ତୁ, ଗୋଟେ ପ୍ରସାଦ ଆଉ ଗୋଟେ ହେଲା ପ୍ରାସାଦ। ତ ପ୍ରସାଦ ମାନେ କ'ଣ? ଭଗବାନଙ୍କର ଭୋଗ ବା ଠାକୁରଙ୍କର ଭୋଗ, ତାକୁ ଆମେ କହନ୍ତା କ'ଣ କହିବେ ନା ପ୍ରସାଦ କହିବା। ଆଉ ଗୋଟେ ହେଲା ପ୍ରାସାଦ, କାହାକୁ କହିବା? ପ୍ରାସାଦ ହେଉଛି ଆମର କ'ଣ ନା ବଡ଼ ବଡ଼ କୋଠା ଘର, ତାକୁ ଆମେ କ'ଣ କହିଥାଉ? ପ୍ରାସାଦ କହିଥାଉ। ଆମର ଏଠି କ୍ୱେଶ୍ଚିନ୍ ପଚାରିଛି କ'ଣ? ପ୍ରାସାଦ। ତ ପ୍ରାସାଦ ହେଇଯିବ କ'ଣ ନା ବଡ଼ କୋଠା ଘର, ଯେଉଁଟା ଅପସନ୍ ଡି। ନେକ୍ସଟ ହେଲା ସଙ୍ଗରୋଧ। କ'ଣ ଦେଇଛି? ସଙ୍ଗରୋଧ। ସଙ୍ଗରୋଧ ମାନେ କ'ଣ? ସାଙ୍ଗକୁ ଅନୁରୋଧ କରିବା, ନା ବିନା ସାଙ୍ଗରେ ରହିବା, ନା ସାଙ୍ଗ ସହିତ ରହିବା, ନା ସାଙ୍ଗ ସହ ମିଶି ଅପରାଧ କରିବା? ଯେଉଁ ସଙ୍ଗରୋଧ ମାନେ ଆମେ କହୁଛେ କ'ଣ ନା କ୍ୱାରେଣ୍ଟାଇନ୍, ଯେଉଁଟା ଆମେ କରୋନା ସମୟରେ ଜାଣିଥିଲେ। ତ ଏଇ ଯେଉଁ ସଙ୍ଗରୋଧ ମାନେ କ'ଣ ନା ବିନା ସାଙ୍ଗରେ ରହିବା, କାହା ସହିତ ମିଶିବାନି, ବିନା ସାଙ୍ଗରେ ରହିବା, ତାକୁ କହିବା ସାଙ୍ଗରୋଧ। କ'ଣ ପିଲେ? ନା ସଙ୍ଗରୋଧ। ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଆମର କ'ଣ ରହିଛି? ଅସମାହିତ। କ'ଣ ପିଲେ? ଅସମାହିତ। ଅସମାହିତର ଅର୍ଥ କ'ଣ? ଯାହାର ସମାଧାନ ଅଛି, ନା ଯାହା ଅସମାନ ଅଟେ, ନା ଯାହା ଅସମାନିତ, ନା ଯାହାର କିଛି ସମାଧାନ ନାହିଁ? ତ ଯାହାର ସମାଧାନ ନାହିଁ ତାକୁ ଆମେ କ'ଣ କହିବା? ଅସମାହିତ। ଯାହାର ସମାଧାନ ନାହିଁ ତାକୁ ଆମେ କହିବା କ'ଣ? ଅସମାହିତ, ଯେଉଁଟା ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ହେଲା ଗୋଟେ ସେହିପରି ଗୋଟେ କ୍ୱେଶ୍ଚିନ୍ଟି, ଅକ୍ଷମଣୀୟ। ତ ଅକ୍ଷମଣୀୟର ଅର୍ଥ କ'ଣ? ଯାହାକୁ କ୍ଷମା କରାଯାଇ ପାରିବ, ନା ଯିଏ ଅକ୍ଷମ ନୁହେଁ, ନା ଯିଏ ଅକ୍ଷମ ଅଟେ, ନା ଯାହାର କ୍ଷମା ନାହିଁ? ତ ଅକ୍ଷମଣୀୟ ମାନେ କ'ଣ ନା ଯାହାର କ୍ଷମା ନାହିଁ ତାକୁ ଆମେ କହିବା କ'ଣ? ଅକ୍ଷମଣୀୟ। ଆଉ ଯାହାର କ୍ଷମା ଅଛି ସିଏ ହେଲା କ୍ଷମଣୀୟ। ଓକେ ପିଲେ, କ୍ଲିଅର ହେଉଛି? ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ଟି କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ପିଲା ଯଦି ପିଲେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଏଇଟା କହିଥିଲି, ଜିଜ୍ଞାସା। ଜିଜ୍ଞାସା ହେଉଛି କ'ଣ ନା ଜାଣିବାର ଇଚ୍ଛା। କ'ଣ ପିଲେ? ନା ଜିଜ୍ଞାସା ହେଇଗଲା କ'ଣ? ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛା କେଉଁଠି ଅଛି? ନା ଅପସନ୍ ସି ଅଛି, ଜିଜ୍ଞାସା ଜାଣିବାର ଇଚ୍ଛା। ନେକ୍ସଟ ଦେଇଛି କି ଜିଣିବାର ଇଚ୍ଛା। କ'ଣ ପିଲେ? ଜିଣିବାର। ତ ଜିଣିବାର ଇଚ୍ଛାକୁ ଆମେ କ'ଣ କହିବା? ଜିଜ୍ଞାସା କହିବା। କ'ଣ ପିଲେ? ଜିଜ୍ଞାସା। ଜିଜ୍ଞାସା ପୁଣି କ'ଣ ନା ବର୍ଗେ ଜରେ ହର୍ଷେଇକାର ଆଉ ଗରେ ଦୀର୍ଘେଇକାର ମୁଦିନେ ସ ଆକାର, ଯେଉଁଟା ହେଇଗଲା ଜିଜ୍ଞାସାର ସଠିକ୍ ସ୍ପେଲିଂ। କ'ଣ? ଜିଣିବାର ଇଚ୍ଛା, ଜିଜ୍ଞାସା। ମନେ ରଖନ୍ତୁ, ଏକପଦୀକରଣ ପୁଣି ବେଳେବେଳେ ଏଇ ଏକପଦୀକରଣରେ କ'ଣ କରିବ? ଅପସନ୍ରେ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଜିଜ୍ଞାସାର ଭୁଲଭାଲ ସ୍ପେଲିଂ ଦେବ। କ୍ଲିଅର ହେଲା? ସେମିତି ଦେଖିବା କ'ଣ? ଜିଇଁବାର ଇଚ୍ଛା। ଜିଇଁବାର ଇଚ୍ଛାକୁ ଆମେ କ'ଣ କହିବା? ଜିଜିବିଷା। କ'ଣ ପିଲେ? ନା ଜିଇଁବାର ଇଚ୍ଛାକୁ ଆମେ ଜିଜିବିଷା ବୋଲି କହିବା। କ୍ଲିଅର ବୁଝି ହେଉଛି? ହେଲା, ତ ଏଇ କ୍ୱେଶ୍ଚିନ୍ ଆପଣମାନଙ୍କ ରିପିଟ୍ ହେଇଯାଇଛି। ଅସମାହିତ ଯେଉଁଟା କହିଲି ଯାହାର ସମାଧାନ ନାହିଁ, ଯେଉଁଟା ଅପସନ୍ କ'ଣ ବି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଅଲଣା କଥା। ଅଲଣା କଥା ଯେଉଁ ଦେଇ ତା ରୂଢ଼ିର ଅର୍ଥ ପଚାରିଛି। ବହୁ ଅବାନ୍ତର କଥା, ନା ବୃଥା ଧମକ, ନା ଛୋଟ କଥାକୁ ବଡ଼ କରିବା, ନା ମୂଲ୍ୟହୀନ କଥା? ଅଲଣା କଥା ମାନେ କ'ଣ ନା ମୂଲ୍ୟହୀନ କଥା, ଯେଉଁଟା ଅପସନ୍ ଡି ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା ଦେଖନ୍ତୁ, ପିଲାଟାର ମିଛ ଜଣା ପଡ଼ିବାରୁ ବାପାଙ୍କ ଆଗରେ ସେ ଡ୍ୟାସ୍ ପତ୍ର ପରି ଥରୁଛି। କଦଳୀପତ୍ର, ବେଲପତ୍ର, ବରଡ଼ା ପତ୍ର, ନା ବିଛୁଆତି? ଇଏ ଗୋଟେ ହେଉଛି ରୂଢ଼ି। କ'ଣ କ'ଣ ପରି ଥରିବା? ନା ବରଡ଼ା ପତ୍ର ପରି ଥରିବା। ତ ଏଇଟା ଗୋଟେ ରୂଢ଼ି ହେଇଯିବ, ଅପସନ୍ ଡି ହେଇଯିବ ଆନ୍ସର୍। କ'ଣ? ବରଡ଼ା ପତ୍ର ପରି ଥରିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣମାନଙ୍କର। ଅନୁସନ୍ଧାନ। କ'ଣ ଆସିଲା? ଅନୁସନ୍ଧାନ। ତ ଅନୁସନ୍ଧାନ କ'ଣ ହେଇଯିବ? ତ ମୁଁ ଆପଣମାନଙ୍କୁ କରିଛି ବହୁତ ଦୁଇଟା କ୍ଲାସ୍ ପୁରା ଆପଣମାନଙ୍କୁ, ସାଧାରଣ ଅଶୁଦ୍ଧି ବା ଶୁଦ୍ଧ ଅଶୁଦ୍ଧିର ପୁରା ଦୁଇଟା କ୍ଲାସ୍ ଆପଣମାନଙ୍କୁ ପୁରା ଯେତିକ ଇମ୍ପୋର୍ଟାଣ୍ଟ ସବୁ ପ୍ରୋଭାଇଡ଼ ହେଇଛି। ଆପଣମାନେ ଦେଖିବେ, ସେଇଥିରୁ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ ଅନୁସନ୍ଧାନ କେଉଁଟା ସଠିକ୍ ହେବ। ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। କ୍ୱେଶ୍ଚିନ୍ଟା ବହୁତ ଥର ଏଇଟା ପ୍ରାକ୍ଟିସ୍ ହେଇଛି ଆପଣମାନଙ୍କର, ସେଥିପାଇଁ ମୁଁ କହୁଛି ଓ ତ୍ରିପଲ୍ ଏସ୍ ପାଇଁ ନିଶ୍ଚିନ୍ତ ଶୁଦ୍ଧ ଅଶୁଦ୍ଧ ନିଶ୍ଚିନ୍ତ ପ୍ରାକ୍ଟିସ୍ କରନ୍ତୁ। ଦିନକୁ ଯେତେ ଥର ପାରିବେ ସେତେ ଖାଲି ୱାର୍ଡ଼ ଲେଖନ୍ତୁ, କାରଣ ନିଶ୍ଚିନ୍ତ ପଡ଼ିବ, 2 3ଟାରୁ କମ୍ କେବେ ବି ଆସିବନି। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି, ତୁହିମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ। ଏଇ ଯେଉଁ ଦେଇଛି କବିତାର କିଛି ଅଂଶଟିଏ, ସେ ପଚାରିଛି ଏଇଟା ଜନ୍ମଭୂମି କବିତାର ଗୋଟେ ଅଛି, ସେ ତାର ପଚାରିଛି ତାକୁ କିଏ ଲେଖିଥିଲେ ବା ଜନ୍ମଭୂମି କବିତାଟାକୁ କିଏ ଲେଖିଥିଲେ? ମଧୁସୂଦନ ରାଓ, ମଧୁସୂଦନ ଦାସ, ନା ରାଧାନାଥ ରାୟ, ନା ଜଗନ୍ନାଥ ଦାସ? କୁହନ୍ତୁ, ଆ ଭିତରୁ କିଏ ଏଇ ଯେଉଁ ଜନ୍ମଭୂମି କବିତାଟା ଆପଣମାନଙ୍କର ଲେଖିଥିଲେ? କିଏ ଲେଖିଥିଲେ ନା ମଧୁସୂଦନ ରାଓ। କିଏ ସେ? ନା ଅପସନ୍ ଏରେ ଯିଏ ଦେଇଛି ମଧୁସୂଦନ ରାଓ ହେଉଛନ୍ତି ଆପଣମାନଙ୍କର ସଠିକ୍ ଆନ୍ସର୍। ଏଇ ଯେଉଁ ମଧୁସୂଦନ ରାଓକୁ ଆମେ କେଉଁ ଆଖ୍ୟା ଦେଇଥାଉ ପିଲେ? ନା ମଧୁସୂଦନ ରାଓକୁ ଆମେ ଭକ୍ତ କବି। କ'ଣ ପିଲେ? ନା ଭକ୍ତ କବି ମଧୁସୂଦନ ରାଓ ତାଙ୍କୁ ଦିଆଯାଇଥାଏ। ଦ୍ୱିତୀୟରେ ଯେଉଁ ଦେଇଛନ୍ତି ମଧୁସୂଦନ ଦାସ, ସିଏ ପିଲେ କ'ଣ ନା ଯିଏ ଆମର ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ବା ଯାହାକୁ ଉତ୍କଳର ଗୌରବ ବୋଲି କୁହାଯାଏ। କ'ଣ କୁହାଯାଏ ପିଲେ? ନା ଉତ୍କଳର ଗୌରବ ବୋଲି କୁହାଯାଏ। ଆଉ ଅପସନ୍ ସିରେ ଯିଏ ଦେଲା କିଏ ସେ? ନା ରାଧାନାଥ ରାୟ। ରାଧାନାଥ ରାୟଙ୍କୁ କ'ଣ କୁହାଯାଏ? ନା କବିବର। କ'ଣ ପିଲେ? କବିବର ରାଧାନାଥ ରାୟ। ଆଉ ଅପସନ୍ ଡି ଥିଲା ଜଗନ୍ନାଥ ଦାସ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କିଏ ସେ? ନା ଅତିବଡ଼ି ଜଗନ୍ନାଥ ଦାସ, ଯିଏ ଆମର ପଞ୍ଚସଖା ଭିତରୁ ଜଣେ। ହେଲା, ନେକ୍ସଟ ଦେଖିବା କ୍ୱେଶ୍ଚନ୍। ନେକ୍ସଟ ହେଇଛି କ'ଣ ନା ନିମ୍ନଲିଖିତ କେଉଁ ବାକ୍ୟଟି ବିବୃତି ସୂଚକ ବାକ୍ୟ ଅଟେ? କ'ଣ ପଚାରିଛି? ବିବୃତି ସୂଚକ। ତ ବିବୃତି ସୂଚକ ଦେଖିବା, ଅପସନ୍ ଦେଖିଲେ ବିଜୁବାବୁକୁ ଓଡ଼ିଶାରେ କିଏ ନ ଜାଣେ, ଏଥିରେ ପ୍ରଶ୍ନ ସୂଚକ ଆସିଗଲା, ଏ ଅପସନ୍ ହେବନି। ନେକ୍ସଟ ହେଲା ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ନୁହନ୍ତି ନ ନାହିଁ ଇଏ ଆସିଲା ମାନେ ଇଏ ହେଇଗଲା ନାସ୍ତି ସୂଚକ। ବିଜୁବାବୁ ପୁଣି ଓଡ଼ିଶାରେ କାହାକୁ କାହାର ଅଜଣା, ବିସ୍ମୟ ସୂଚକ ବାକ୍ୟ ଆସିଗଲା। ତ ଆମର କ'ଣ ପଚାରିଛି? ବିବୃତି ସୂଚକ ମାନେ ସାଧାରଣ ଆମର କ'ଣ ହେଇଥାଏ? ବାକ୍ୟଟି ପୂର୍ଣ୍ଣଚ୍ଛେଦରେ ଶେଷ ହୋଇଥାଏ। ତାହେଲେ ଆନ୍ସର ହେଇଯିବ କିଏ? ଅପସନ୍ ଏ, ବିଜୁବାବୁକୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଇଏ ବି ବେଳେବେଳେ କୋଶ୍ଚିନ୍ ଆସେ, ଆକୁ ଦେଇଦେଇଥିବ, ତାକୁ ପଚାରିଥିବ ବିବୃତି ସୂଚକ ବାକ୍ୟକୁ ନାସ୍ତି ସୂଚକ କି ବିସ୍ମୟ ସୂଚକରେ ପରିଣତ କରିବା ବା ବାକ୍ୟ ପରିବର୍ତ୍ତନ ନିଶ୍ଚିନ୍ତ ବି ପଡ଼େ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନା ନେକ୍ସଟ ଦେଇଛି ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତଃ ଅନ୍ୱେଷଣ କଲେ। ସେ ପଚାରିଛି ଉପରୋକ୍ତ ବାକ୍ୟରେ ଭୁଲ ଶବ୍ଦଟି କିଏ? ଦେଖନ୍ତୁ ଶୁଦ୍ଧ ଅଶୁଦ୍ଧ ଡାଇରେକ୍ଟ ପଚାରିଛି, ଏମିତି ବୁଲେଇକି ପଚାରିବ, ନହେଲେ ବାକ୍ୟ ବି ଦେଇଦେଇଥିବ ତା ଭିତରୁ ଶୁଦ୍ଧ ଅଶୁଦ୍ଧ କିଏ ହେବ। ତ ଆମର ଦେଖିବା ଏଇଠି ଅପସନ୍ ଦେଖିଦେବା ଆଗେ କିଏ? ଚାରିଟା ଦେଇଛି, ରାମଚନ୍ଦ୍ର, ବିଷଣ୍ଣ, ଇତସ୍ତତଃ ନା ଅନ୍ୱେଷଣ। ଆ ଭିତରୁ ଭୁଲ ଶବ୍ଦଟିଏ ସେ ପଚାରିଛି ବାଛିବାକୁ, ଭୁଲ ଶବ୍ଦଟିକୁ ବାଛ। ରାମଚନ୍ଦ୍ର ଠିକ୍ ଅଛି, ଅନ୍ୱେଷଣ ବି ଠିକ୍ ଅଛି, ଇତସ୍ତତଃ ଇଏ ବି ମଧ୍ୟ ଆପଣମାନଙ୍କ ଠିକ୍ ଅଛି, କିନ୍ତୁ ଅପସନ୍ ବି ବିଷଣ୍ଣ, ବିଷଣ୍ଣ ହିଁ ଆପଣମାନଙ୍କର ଭୁଲ ଅଛି। କ'ଣ ହେଇଯିବ? ବିଷଣ୍ଣ ହେବ, ହେଲା। ତ ଅପସନ୍ ବି ହେଇଯିବ ଆନ୍ସର, ବିଷଣ୍ଣ। ଆଉ ଇତସ୍ତତଃ କ'ଣ ହେବ? ଏଇଟା ଦ୍ୱିତୀୟ ଥରେ, ଦ୍ୱିତୀୟ ଇତସ୍ତତଃ, ଇତସ୍ତତଃ ଯେଉଁଟା ଦ୍ୱିତୀୟରେ ବା ସେକେଣ୍ଡରେ ତରେ ଆମର କ'ଣ ବିସର୍ଗ ଦିଆଯିବ, ହେଲା। ନେକ୍ସଟ ଦେଖିବା, ନେକ୍ସଟ ହେଲା କ'ଣ? ଶୁଦ୍ଧ ବାକ୍ୟଟିକୁ ବାଛିବାକୁ କହିଛି। କ'ଣ ଶୁଦ୍ଧ ବାକ୍ୟ? ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସି, ଦେଖନ୍ତୁ ବହୁତ ପୁଣି ଲୋକମାନେ ଭୁଲ ହେଇଗଲା। ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ପୁଣି ବନିତାଗଣ, ଆବାଳ ବୃଦ୍ଧ ପୁଣି ବନିତାଗଣ, ଦୁଇଟା ଯାକ ଭୁଲ ହେଲା। ଶିକ୍ଷୟିତ୍ରୀ, ଦେଖନ୍ତୁ ଅପସନ୍ ସିରେ ଶିକ୍ଷୟିତ୍ରୀ ହେଇଛି, ଯେଉଁଟା ଆମର ସଠିକ୍ କ'ଣ ପିଲେ? ନା ଶିକ୍ଷୟିତ୍ରୀ। କ'ଣ ହେବ? ଶିକ୍ଷୟିତ୍ରୀ, ତରେ ଦୀର୍ଘଇକାର ଦିଆଯିବ, ଇଏରେ ହର୍ଷେଇକାର। ତାହେଲେ ଏଇଠି ଶିକ୍ଷୟିତ୍ରୀ ଅଛି, ଇଏ ବି ଭୁଲ। ତାହେଲେ ଆନ୍ସର ହେଇଯିବ କିଏ? ଅପସନ୍ ସି। ତିନିଟା ଯାକ ଆମେ ଭୁଲ ପାଇଗଲେ, ଆନ୍ସର ହେଇଯିବ କିଏ? ନା ଅପସନ୍ ସି। କ'ଣ ନା ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଯେଉଁଟା ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ ଦେଲା କ୍ୱେଶ୍ଚିନ୍ କ'ଣ ନା ଅବିସ୍ମରଣୀୟ। ଅବିସ୍ମରଣୀୟ ଶବ୍ଦର ଅର୍ଥ ସେ ପଚାରିଛି, ଯାହା ଭୁଲି ହୁଏ ନାହିଁ, ନା ଯାହା ମନେ ରଖି ହୁଏ ନାହିଁ, ନା ଯାହା ଅବିଶ୍ୱାସ କରିହୁଏ ନାହିଁ, ନା ଯାହା ସ୍ମରଣ କରାଯାଏ ନାହିଁ। ତ ଅବିସ୍ମରଣୀୟର ଅର୍ଥ କ'ଣ? ନା ଯାହାକୁ ଆମେ କ'ଣ କରିବା ଯେ ସ୍ମରଣୀୟ ହେଇକି ରହିବ ସବୁଦିନ ପାଇଁ, କ'ଣ ନା ଯାହାକୁ ଆମେ ଭୁଲି ହୁଏ ନାହିଁ। କେଉଁଟା? ଅପସନ୍ ଏ। ଯାହା ମନେ ରଖିଗଲା ସେ ତ ମନେ ରହିଲାନି, ଭୁଲିଗଲେ, ତ ସିଏ ଅବିସ୍ମରଣୀୟ କେମିତି ହେବ? ଅବିସ୍ମରଣୀୟ ମାନେ କ'ଣ? ନା ଯାହା ଭୁଲି ହୁଏ ନାହିଁ, ଯେଉଁଟା ଅପସନ୍ ଏ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ ତାକୁ ଇଂରାଜୀରେ କ'ଣ କୁହାଯାଏ? ଏଇ ଯେଉଁ ଚାରିଟା ଦେଇଛି ଇଂରାଜୀ ଶବ୍ଦ, post partum, post mortem, post natal ଆଉ ପୋଷ୍ଟ କ'ଣ ନିପ୍ଟାଲ। ତ ଆ ଭିତରୁ ସେ ପଚାରିଛି ଯେଉଁଟା ଆମର ମରିଗଲା ପରେ ଶବଟିକୁ ଆମର ଯେଉଁ ଡାକ୍ତରୀ ମାଇନା କରାଯାଏ ତାକୁ କ'ଣ କୁହାଯାଏ? ତାକୁ ଆମେ ପୋଷ୍ଟମର୍ଟମ୍ ବା ଅପସନ୍ ବି ଯେଉଁଟା ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର। ନା ତାଙ୍କ ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟକୁ ପୂରଣ କର। ପୁଣି ରୂଢ଼ି କ'ଣ ଦେଇଛି? ଏ ସବୁତିକ ଆପଣମାନଙ୍କର 2021 ଆମର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇଥିଲା ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଥିଲା ଆସିଥିଲା। ଯେହେତୁ ଆମେ 2013ରୁ ପୁରା 23 ପର୍ଯ୍ୟନ୍ତ ଯାହା କ୍ୱେଶ୍ଚିନ୍ କରିଛେ ସବୁ କ୍ୱେଶ୍ଚିନ୍ ଆମର ପ୍ରିପେୟାର ହେଉଛି, ତ ଆପଣ ସେଇଟା ଦେଖି ନିଅନ୍ତୁ। କ'ଣ ନା ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ଆକାଶ କୁସୁମ, ନା ଜୀବନ ମୂର୍ଚ୍ଛା, ନା ଗୋବର ଗଣେଶ, ନା ହୁଙ୍କା ପିଟା। ତାଙ୍କର କେଉଁ ନୀତି ତାଙ୍କ ବିଫଳତାର କାରଣ? କ'ଣ ହେଇଯିବ? ନା ତାଙ୍କର ହୁଙ୍କା ପିଟି। କ'ଣ ହୁଙ୍କା ପିଟା ମାନେ କ'ଣ? କିଛି ନ ବୁଝି କାର୍ଯ୍ୟ ଆରମ୍ଭ କରିବା, ଯେଉଁଥିପାଇଁ ସେ ବିଫଳ ହୁଅନ୍ତି। ହେଲା, ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ ହେଲା ଏକା ମାଘକେ ଶୀତ ଯାଏ ନାହିଁ, ଏଇ ଯେଉଁ ଲୋକବାଣୀ ତାର ଅର୍ଥ ସେ ପଚାରିଛି। ତ ଏକା ମାଘକେ ଶୀତ ଯାଏ ନାହିଁ, ତାର ଆନ୍ସର୍ କ'ଣ ହେବ? ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ନା ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ନା ଅସୁବିଧାର ସମ୍ମୁଖୀନ ହେବା, ନା କଷ୍ଟେ ମଷ୍ଟେ ବଞ୍ଚି ରହିବା। କଷ୍ଟେ ମଷ୍ଟେ ବଞ୍ଚି ରହିବା, ଯାହାକୁ ଆମେ ଢୋକେ ପି ଦଣ୍ଡେ ଜି ଯାହାକୁ କହୁଛେ। ତ ତାର ଅର୍ଥ ଏଠି ପଚାରିଲା ଏକା ମାଘକେ ଶୀତ ଯାଏ ନାହିଁ, ତାର ଆନ୍ସର୍ ହେଇଯିବ କି ଅପସନ୍ ବି, ଦୁର୍ଯୋଗ ବା ସୁଯୋଗ କେବେ କ'ଣ କେବଳ ଥରେ ଆସେ ନାହିଁ। ହେଲା, ଯେଉଁଟା ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଦେଶିକ ଶବ୍ଦ ନୁହେଁ? କ'ଣ ବୈଦେଶିକ ଶବ୍ଦ? ଆମର ଯେଉଁ ଶବ୍ଦ ଅଛି ପିଲେ କେତେଟା ନା 4ଟା। ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ସେ ପଚାରିଛି ଆ ଭିତରୁ କିଏ ବୈଦେଶିକ ଶବ୍ଦ ନୁହେଁ। ଦେଖନ୍ତୁ option C notice, option B police, ଏ ଦୁଇଟା ତ ଆମେ ଜାଣିଗଲେ ବୈଦେଶିକ ଶବ୍ଦ। ନେକ୍ସଟ ଆମେ ଏଇଥିରେ କନଫ୍ୟୁଜ୍ ହେବା ଅପସନ୍ ଏ ଆଉ ଅପସନ୍ ବି, ସାହସ ଆଉ ଇସାରା। ତ ଆ ଭିତରୁ କିଏ ଆପଣମାନଙ୍କର ବୈଦେଶିକ ଶବ୍ଦ ନୁହେଁ? ସାହସ ଆମର ବୈଦେଶିକ ଶବ୍ଦ, କିନ୍ତୁ ଇସାରା, ଇସାରା ହେଉଛି ଆମର କ'ଣ ପିଲେ ନା ଦେଶଜ ଶବ୍ଦ। କ'ଣ ଦେଶଜ? ଦେଶଜର କ'ଣ ନା ଦ୍ରାବିଡ଼ ଶବ୍ଦ। କ'ଣ ଦ୍ରାବିଡ଼ ଶବ୍ଦ ହେଲା ଇସାରା, ଯେଉଁଟା ଆନ୍ସର୍ ହେଇଯିବ ଅପସନ୍ ବି, ବି ହେଇଯିବ ଆନ୍ସର୍। ଦ୍ୱିତୀୟରେ ଯେଉଁ କୋଶ୍ଚିନ୍ଟି ଦେଲା କ'ଣ ନା କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ଯେଉଁ 4ଟା ଅପସନ୍ରେ ଦେଇଛି ତା ଭିତରୁ ସେ ପଚାରିଛି କେଉଁଟା ଆମର ଯୌଗିକ ବାକ୍ୟ। ଆମ ସାହିତ୍ୟ ଜଣେ କ'ଣ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ନା ଏଇଟା ତ ଆମର କ'ଣ ହେଇଯିବ ପିଲେ ନା ସରଳ ବାକ୍ୟ ହେଇଯିବ। କାହିଁକି ନା ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, କିଏ ନା ଆମ ସାହିତ୍ୟ ଜଣେ ଜ୍ଞାନୀ ବ୍ୟକ୍ତି କ'ଣ ଅଟନ୍ତି। ହେଲା, ଦ୍ୱିତୀୟରେ ଦେଲା କ'ଣ ନା ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ତ ଯେତେବେଳେ ଆଉ ସେତେବେଳେ ଲାଗିଲା, ତ ଏଇଟା କ'ଣ ହେଇଗଲା ନା ଜଟିଳ ବାକ୍ୟ ହେଇଗଲା। ଅପସନ୍ ବି କ'ଣ ହେଇଗଲା? ଜଟିଳ ବାକ୍ୟ। ଦେଖିବା ଆମେ କ'ଣ ଆମର ଦରକାର କିଏ ନା ଯୌଗିକ ବାକ୍ୟ। କ'ଣ ଦେଲା? ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ତ ଏଇଠି କ'ଣ ହେଲା? ମନୋଜ ଶ୍ରେଣୀରେ ବସିଲା, ଇଏ ଗୋଟେ ବାକ୍ୟ। ମାତ୍ର ହେଇଗଲା କ'ଣ ନା ଆମର ଅବ୍ୟୟ ପଦ, ପଢ଼ିପାରିଲା ନାହିଁ। ହେଲା, ଦୁଇଟା ସରଳ ବାକ୍ୟ ଏଠି ଅବ୍ୟୟ ପଦ ଦ୍ୱାରା ଯେତେବେଳେ ଯୋଗ ହେଲେ ତାକୁ ଆମେ କ'ଣ କହିବା ନା ଯୌଗିକ ବାକ୍ୟ କହିବା। ଆନ୍ସର୍ ହେଇଯିବ କିଏ ନା ଅପସନ୍ ସି। ଦେଇଛି ଅପସନ୍ ଡିରେ କ'ଣ ନା ଦରକାର ସମୟରେ ଯିଏ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ତ ଏଇଟା ଆମର କ'ଣ ହେଇଯିବ ନା ଇଏ ଆମର ଜଟିଳ ବାକ୍ୟ ହେଇଯିବ, କାରଣ ଖଣ୍ଡ ବାକ୍ୟ ଏଥିରେ ଅଛି। ହେଲା, ତାର ଆନ୍ସର୍ ହେଇଯିବ କିଏ ନା ଅପସନ୍ ସି, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଏଇଟା ହେଇଯିବ ଆମର କ'ଣ ନା ଯୌଗିକ ବାକ୍ୟ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଅଛି। ଶୁଦ୍ଧ ଶବ୍ଦ ସେ ପଚାରିଛି କାହାର ନା ଐକ୍ୟତା, ସୌଜନ୍ୟତା, କାର୍ପଣ୍ୟତା ଆଉ ସୌଜନ୍ୟ। ଆ ଭିତରୁ ସେ ପଚାରିଲା ଶୁଦ୍ଧ ଶବ୍ଦଟା କିଏ? ତ ଆମର କ'ଣ ଶୁଦ୍ଧ ଶବ୍ଦ ହେଇଯିବ? ଐକ୍ୟତା। ଐକ୍ୟତା ହେଉଛି ଆମମାନଙ୍କର କ'ଣ ନା ଭୁଲ। ସଠିକ୍ କ'ଣ ଲେଖା ହେବ? ଆମେ ଆଇଦର ଐକ୍ୟ ଲେଖିବା ନହେଲେ ଏକତା ଲେଖିବା। ଐକ୍ୟତା ଭୁଲ, ଆଇଦର ଐକ୍ୟ ନହେଲେ ଏକତା। ନେକ୍ସଟ ଯେଉଁ ଦେଲା ଅପସନ୍ ବିରେ କିଏ? ସୌଜନ୍ୟତା। କ'ଣ? ସୌଜନ୍ୟତା। ଆଉ ଗୋଟେ ଦେଲା କାର୍ପଣ୍ୟତା, ଆଉ ଗୋଟେ ହେଲା ସୌଜନ୍ୟ। ଆମର କେଉଁଟା ସଠିକ୍? ସଠିକ୍ ହେଉଛି କିଏ? ସୌଜନ୍ୟ ଆଉ କିଏ ନହେଲେ ସୃଜନ। ତାହେଲେ ଠିକ୍ ଅଛି, ସୌଜନ୍ୟତା ହେଉଛି ଆମମାନଙ୍କର ଭୁଲ ଉତ୍ତର। କାର୍ପଣ୍ୟତା ବି ଭୁଲ, ସେଇଟା ସଠିକ୍ କ'ଣ ଲେଖା ହେବ? ଆଇଦର କୃପଣତା ନହେଲେ କାର୍ପଣ୍ୟ। କ'ଣ ଲେଖିବା? କାର୍ପଣ୍ୟ ନହେଲେ କୃପଣତା। କାର୍ପଣ୍ୟତା ବି ଭୁଲ। ଆନ୍ସର୍ ହେଇଯିବ କିଏ? ସୌଜନ୍ୟ, ଅପସନ୍ ଡି ହେଇଯିବ ଆନ୍ସର୍। କିଏ ନା ଅପସନ୍ ଡି, ସୌଜନ୍ୟ ହେଇଯିବ ଆନ୍ସର୍। ସୌଜନ୍ୟତା ଯେଉଁଟା ଅପସନ୍ ବି ଭୁଲ, ଐକ୍ୟତା ବି ଭୁଲ, ଏଇଟା ହେବ ଏକତା ନହେଲେ ଐକ୍ୟ। ନହେଲେ ଅପସନ୍ ସିରେ ଯେଉଁଟା ଦେଲା କାର୍ପଣ୍ୟତା ଭୁଲ, ସେଇଟା ହେବ କାର୍ପଣ୍ୟ ନହେଲେ କୃପଣତା। ହେଲା, ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଦେଲା କ୍ୱେଶ୍ଚିନ୍ କ'ଣ? ଇନହାବିଟେବୁଲ୍। ଇନହାବିଟେବୁଲ୍ର ସେ ଅର୍ଥ ପଚାରିଛି। ଇନହାବିଟେବୁଲ୍ ମାନେ କ'ଣ? ଯେଉଁଟା ରହିବା ଯୋଗ୍ୟ ନା ରହିବା ପାଇଁ ଆମର ଅଯୋଗ୍ୟ, ନା ଘର ଭିତରେ ଥିବା ଟେବୁଲ୍, ନା କେତେବେଳେ ବାସଯୋଗ୍ୟ ତ କେତେବେଳେ ବାସ ଅସ କ'ଣ ଅଯୋଗ୍ୟ। ତ ଇନହାବିଟେବୁଲ୍ ମାନେ କ'ଣ ପିଲେ? ନା ଇନହାବିଟେବୁଲ୍ ଅର୍ଥ ହେଉଛି ରହିବା ପାଇଁ ଯୋଗ୍ୟ, ରହିବା ପାଇଁ ଯୋଗ୍ୟ ଯେଉଁଟା ଅପସନ୍ ଏ, ରହିବା ପାଇଁ ଯେଉଁଟା ଯୋଗ୍ୟ ତାକୁ ଆମେ କହିବା ଇନହାବିଟେବୁଲ୍। ହେଲା, ହେଲା, ନେକ୍ସଟ ଆମେ ଦେଖିବା ଚାଲନ୍ତୁ। ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ଏ ବାକ୍ୟରେ କର୍ତ୍ତା କିଏ ପଚାରିଛି। ତ କର୍ତ୍ତା ଆମର କିଏ ନା ଯିଏ କ୍ରିୟା ସାଧନ କଲା ତାକୁ ଆମେ କ'ଣ କହିବା ନା କର୍ତ୍ତା କହିବା। ତ କ୍ରିୟା କିଏ? ତୋଳିଛନ୍ତି। ତ ତୋଳିଛନ୍ତି ପିଲେ କ'ଣ ହେଇଗଲା ନା କ୍ରିୟା। ତ ତ ତୋଳିବା କାମ କିଏ କରିଛି ନା ଜମିଦାରଙ୍କ ବଡ଼ ପୁଅ। କିଏ ସେ ନା ସୁରେନ୍ଦ୍ର। ତାହେଲେ ଏଇଠି କର୍ତ୍ତା କିଏ ହେଇଯିବ ନା ସୁରେନ୍ଦ୍ର। ସୁରେନ୍ଦ୍ର ହେଇଯିବ ଆପଣମାନଙ୍କର କର୍ତ୍ତା। ନେକ୍ସଟ ହେଲା, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଏଇଟା ଗୋଟେ କ'ଣ ଉକ୍ତି? କ'ଣ? ପ୍ରତ୍ୟକ୍ଷ ଉକ୍ତି। ତାକୁ ପଚାରିଛି କେଉଁଥିରେ ଆମେ ପରିଣତ କରିବା ନା ପରୋକ୍ଷ ଉକ୍ତିରେ। କେଉଁଥିରେ? ପରୋକ୍ଷ ଉକ୍ତିରେ। ତ ପରୋକ୍ଷ ଉକ୍ତିରେ ପରିଣତ କଲେ କ'ଣ ଆନ୍ସର ହେବ? ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ନା ଅପସନ୍ ବିରେ ଦେଲା ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ନା ହରି ଯାତ୍ରା ଦେଖେ ନାହିଁ ବୋଲି ମୁଁ କହିଲି, ନା ମୁଁ ଯାତ୍ରା ଦେଖେ ନାହିଁ ବୋଲି ହରି କହିଲା। ତ ଏଇଠି କ'ଣ ହେଇଛି? ହରି କହିଲା କିଏ? ମୁଁ ଯାତ୍ରା ଦେଖେ ନାହିଁ ମାନେ କିଏ? ସେ ହରି ନିଜେ ଦେଖେ ନାହିଁ। ତାହେଲେ ଆନ୍ସର କ'ଣ ହେଇଯିବ? ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଯେଉଁଟା ଅପସନ୍ ବି ହେଇଯିବ। କାରଣ ହରି ଯାତ୍ରା ଦେଖେ ନାହିଁ ବୋଲି ସେ କହିଲା କି, ଅପସନ୍ ବି ହେଇଯିବ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ। ଭୁଲ ଶବ୍ଦଟିକୁ ଥିବା ବାକ୍ୟଟିକୁ ବାଛ। ଏ ବାକ୍ୟରେ କେଉଁ ବାକ୍ୟରେ ଆମର ଭୁଲ ଶବ୍ଦ ଅଛି, ତାକୁ ବାଛିବା। ପ୍ରଥମ ଦେଲା କିଏ ନା ପ୍ରଥମେ ଦେଇଛି ଭଲ କାମ କଲେ ପୁରସ୍କାର ମିଳିଥାଏ। ୱାର୍ଡ଼ଟା କିଏ ବା ଶବ୍ଦଟା ହେଲା କିଏ ନା ପୁରସ୍କାର। ତ ଏଇ ଯେଉଁ ଶବ୍ଦ ଦେଇଛି ପୁରସ୍କାର, ତାର ସଠିକ୍ ଆମର ଦେଖିବା ହେବ। ପୁରସ୍କାର ସଠିକ୍ ସ୍ପେଲିଂ କ'ଣ ନା ପ ରେ ହର୍ଷୌକାର ର, ଏଇଟା ହେଉଛି କେଉଁ ସ ନା ଦନ୍ତେଶ, ଦନ୍ତେଶ ଆକାର କ'ଣ ର, ପୁରସ୍କାର, ଯେଉଁଟା ଅପସନ୍ ଏ ଠିକ୍ ଅଛି। ନେକ୍ସଟ ଦେଖିବା ଦ୍ୱିତୀୟରେ କ'ଣ ଦେଇଛି, କେଉଁ ଶବ୍ଦଟିଏ ନା କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତ ଏଇ ଯେଉଁ ଆବିଷ୍କାର ଶବ୍ଦଟି, ଇଏ ବି ମଧ୍ୟ ଠିକ୍ ଅଛି। ପୁରସ୍କାର ମନେ ରଖନ୍ତୁ ଦନ୍ତେଶ, ଆବିଷ୍କାର ହେଉଛି ମୁଦ୍ନେଶ। ପୁରସ୍କାର, ନମସ୍କାର, ଇଏ ଦୁଇଟା ଯାକ ହେଉଛି ଦନ୍ତେଶ ଆସିବ। ଆଉ ଆବିଷ୍କାର, ବହିଷ୍କାର, ଇଏ ସବୁ ଆମର ଆସିବ କ'ଣ ନା ମୁଦ୍ନେଶ ଆସିବ। ତାହେଲେ ଠିକ୍ ଅଛି। ଦ୍ୱିତୀୟରେ ଦେଲା କ'ଣ, ମଦ ପିଉଥିବା ଯୋଗୁଁ ସେ କାମରୁ ବହିଷ୍କୃତ। ମୁଁ ଏବେ କହିଲି ବହିଷ୍କାର ପିଲେ, ବହିଷ୍କାର କ'ଣ ଆସିବ ନା ବହିଷ୍କୃତ ଯେଉଁଟା ଆସିଲା, ବହିଷ୍କାର କ'ଣ ମୁଦ୍ନେଶ, ଇଏ ବି ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଅପସନ୍ ସିରେ ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ, ଅବସାଦର ହେଉଛି କ'ଣ ମୁଦ୍ନେଶ ନୁହଁ, ଅବସାଦ ହେଉଛି କ'ଣ ପିଲେ? ଦନ୍ତେଶ, ଅବସାଦ। ଏଇଟା ହେବ କ'ଣ ସଠିକ୍ ଆନ୍ସର। ସେ ଦେଇଛି ଭୁଲ ଶବ୍ଦ କେଉଁ ବାକ୍ୟରେ ଅଛି ନା ଅପସନ୍ ସିରେ ଭୁଲ ଶବ୍ଦ ଅଛି। ବୁଝିହେଉଛି? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ହେଲା ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। କ'ଣ ଦେଇଛି? ଶିକାର ଆଉ ଶିକ୍ଷୟିତ୍ରୀ। ଦୁଇଟା ଶୁଦ୍ଧ ଶବ୍ଦ ଦେଇଛି, ଗୋଟେ ଶିକାର, ଗୋଟେ ଶିକ୍ଷୟିତ୍ରୀ। ତ ମୁଁ ଫାର୍ଷ୍ଟ ଦେଖିଦେବା ଶିକାର କ'ଣ ନା ଶିକାର ହେଉଛି ମନେ ରଖନ୍ତୁ ତାଲବେଶରେ ହର୍ଷେଇକାର କାର। ଦେଖିଲେ ଅପସନ୍ ଏ ଅପସନ୍ ବିରେ ଦୀର୍ଘିକାର ଅଛି, କଟିଗଲା। ଅପସନ୍ ସି ଆଉ ଡି ଭିତରୁ ବାଛିବା। ଆଉ ଶିକ୍ଷୟିତ୍ରୀ ନା ଇତ୍ରୀ? ବାରମ୍ବାର କହୁଛି, ଶିକ୍ଷୟିତ୍ରୀ ହେବ ନା କି ୟ। ୟରେ ହର୍ଷେଇକାର ଆଉ ତରେ ଦୀର୍ଘେଇକାର ହେଲା। ଅପସନ୍ ଡି ହେଇଯିବ ଆନ୍ସର। ଶିକାର ଆଉ ଶିକ୍ଷୟିତ୍ରୀ ହେଇଗଲା, ଆନ୍ସର ପାଇଗଲା ଅପସନ୍ ଡି। ନେକ୍ସଟ ଯେଉଁ ଦେଇଛି ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଏଇ ବାକ୍ୟରେ ସେ ପଚାରିଛି କେତେଟା ଅଶୁଦ୍ଧ ଶବ୍ଦ ଅଛି। ହେଲା, ସେ ଦେଇଥାନ୍ତା ଶୁଦ୍ଧ ଆଦରୁ କିଏ ବାଛ କି ଅଶୁଦ୍ଧ ବାଛ। ଏଠି କ'ଣ କଲା? ପଚାରିଦେଲା ଏଥିରେ କେତେଟା ଅଶୁଦ୍ଧ ଶବ୍ଦ ଅଛି। ପ୍ରଥମେ ଦେଖିବା କେଉଁଟା? ମାନଚିତ୍ର। ମାନଚିତ୍ର ହେଉଛି ଗୋଟେ ଅଶୁଦ୍ଧ। ମାନଚିତ୍ରର ସଠିକ୍ କ'ଣ ଲେଖା ହେବ ନା ମା ନ ଚି ତ୍ର, ମାନେ ପ୍ରଥମତଃ। ଏଇଠି ଦ୍ୱିତୀୟତଃ ଦେଇଛି, ତ ଏଇଟା ଗୋଟେ ପ୍ରଥମ ପାଇଗଲେ ଭୁଲ। ନେକ୍ସଟ ହେଲା ଭୌଗୋଳିକ ହେବା କଥା, କିନ୍ତୁ ଲେଖା ହେଇଛି କ'ଣ ଭୌଗୋଳିକ। ଏଇଟା ହେବା କଥା ଭୌଗୋଳିକ, ଯେଉଁଟା ଅପସନ୍ ବି। ଦୁଇଟା ଗୋଟେ ଗଲା। ନେକ୍ସଟ ଦେଖିବା ଜ୍ଞାନ ଠିକ୍ ଅଛି, ବୁଦ୍ଧି ହୁଏ। ବୁଦ୍ଧି ନୁହଁ, ସେଇଟା କ'ଣ ହୁଏ? ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ, ବଢ଼େ। ହେଲା, ଏଇଟା ବୁଦ୍ଧି ଦେଇଛି, ସେଇଟା ବୁଦ୍ଧି ଭୁଲ ହେଇକି ବହୁତ। ତାହେଲେ କେତେଟା ପାଇଗଲେ ଆମେ ନା ତିନିଟା ପାଇଗଲେ। କେତେଟା? ତିନିଟା। ତାହେଲେ ତିନିଟା କେଉଁଠି ଅଛି ନା ଅପସନ୍ ସିରେ ଅଛି। ମାନଚିତ୍ର ଗୋଟେ ଭୁଲ, ଭୌଗୋଳିକ ଗୋଟେ ଭୁଲ, ଆଉ ବୁଦ୍ଧି ଗୋଟେ, ତିନିଟା ଯାକ ଗୋଟେ ବାକ୍ୟରେ ଭୁଲ ଦେଇଛି। ତ ଆମର ସଠିକ୍ ଆନ୍ସର ହେଲା ଅପସନ୍ ସି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ ଦେଇଛି କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ। ତ ଆମେ ପ୍ରଥମେ ବିସ୍ମୟ ସୂଚକ ବାକ୍ୟ ଜାଣିବାକୁ ହେଲେ ତ କ'ଣ ହେବ? ଆମର ବିସ୍ମୟ ସୂଚକ ବାକ୍ୟର ଶେଷରେ ଆମର କ'ଣ ଥାଏ? ବିସ୍ମୟ ସୂଚକ ଚିହ୍ନଟି ଥାଏ। ଦେଖିଦେବା ଆମେ, ସେଇଥିରୁ ଆମେ ଜାଣିପାରିବା ଇଜିଲି କେଉଁଟା ହେବ। ଅପସନ୍ ସିରେ ପୂର୍ଣ୍ଣଚ୍ଛେଦ ଦେଇଛି, ତ ଏଇଟା ଗୋଟେ କ'ଣ? ସେ ଏକ ବିସ୍ମୟ ବାଳକ। ତ ଏଇଟା କ'ଣ ହେଇଯିବ ନା ଆମର ବିବୃତି ସୂଚକ ବାକ୍ୟ। ଏଠି ବିସ୍ମୟ ଶବ୍ଦ ଲାଗିଥିଲେ ଆମେ କହିବାନି ବିସ୍ମୟ ସୂଚକ, ତ ଏଇଟା ହେଇଯିବ ବିବୃତି ସୂଚକ। ସେମିତି ରୀତା ଦ୍ୱାରା ଏ କାମ ହେବ ନାହିଁ, ନ ନାହିଁ ଆସିଗଲା, ତ ଏଇଟା ଆସିଲା କ'ଣ ନା ନାସ୍ତି ସୂଚକ। ଏଇଠି ନେକ୍ସଟ ଦେଲା ଆଜି କେତେ ତାରିଖ, କ୍ୱେଶ୍ଚିନ୍ ମାର୍କ ଆସିଲା ବା ପ୍ରଶ୍ନ ଆସିଗଲା, ତ ପ୍ରଶ୍ନ ସୂଚକ। ତାହେଲେ ଆନ୍ସର ହେଇଯିବ କିଏ ନା ଅପସନ୍ ଏ। ସତରେ ତମେ ଆସିଛ। ତାପରେ ଆମର ଆସିଛି କିଏ ନା ବିସ୍ମୟ ସୂଚକ କ'ଣ ଚିହ୍ନ। ତାହେଲେ ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ ହେଇଛି କ'ଣ ନା ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ। ଇଏ ଗୋଟେ ବାକ୍ୟ ଦେଇଛି, ସେ ପଚାରିଛି ଏ ବାକ୍ୟରେ କର୍ତ୍ତା କିଏ ବା କର୍ତ୍ତାଟା କ'ଣ। ତ କର୍ତ୍ତା ଆମର କିଏ ନା ଯିଏ କ୍ରିୟାକୁ ସାଧନ କରେ ସେ ହେଲା କର୍ତ୍ତା। ତ ଏଠି କ୍ରିୟା କିଏ ଫାଷ୍ଟ ଆମେ ଦେଖିଦେବା ନା ବଧ କରିଥିଲେ। ଏଇ ଯେଉଁ ବଧ କରିଥିଲେ ହେଇଗଲା ଆମର କ୍ରିୟା। ସେ କ୍ରିୟାଟାକୁ କିଏ କରିଥିଲେ ନା ରାମଚନ୍ଦ୍ର ବଧ କରିଥିଲେ। କାହାକୁ ନା ରାବଣକୁ। ତ ଏଠି ରାବଣକୁ କାହାକୁ ଯେତେବେଳେ ପ୍ରଶ୍ନ କଲେ ସେ ଆସିଲା ଆନ୍ସର କିଏ, ରାବଣକୁ, ସେ ହେଇଗଲା କର୍ମ। ନେକ୍ସଟ ଆସିଲା କିଏ ବଧ କରିଥିଲେ ନା ରାମଚନ୍ଦ୍ର। ତାହେଲେ ଏଠି କର୍ତ୍ତା କିଏ ହେଇଯିବ ନା ରାମଚନ୍ଦ୍ର ହେଇଯିବ କର୍ତ୍ତା। ଅପସନ୍ ସି ହେଇଯିବ ଆନ୍ସର, ରାମଚନ୍ଦ୍ର ହେଇଯିବ ଆମର କ'ଣ କର୍ତ୍ତା। ନେକ୍ସଟ ଦେଇଛି କ'ଣ ଦେଖିବା। ନେକ୍ସଟ ହେଲା ଗୋଟେ ଯୌଗିକ ବାକ୍ୟ ବାଛନ୍ତୁ। ଯେଉଁ ଚାରିଟା ଦେଇଛି ସେ ଚାରିଟା ବାକ୍ୟ ଭିତରୁ ସେ ପଚାରିଛି ଆ ଭିତରୁ ଯୌଗିକ ବାକ୍ୟଟି କିଏ। ବାପା କେବେ ଆଶା କରିନଥିଲେ ଯେ, ଯେ ଆସିଲା ଖଣ୍ଡ ବାକ୍ୟ ଆସିଗଲା, ତା ମାନେ ଏଇଟା କ'ଣ ହେଇଯିବ, ଇଏ ଗୋଟେ ଜଟିଳ ବାକ୍ୟ ହେଇଯିବ। ସନାତନ ଶ୍ରେଣୀରେ ପ୍ରଥମ ହେବ, ଇଏ ଗୋଟେ ବାକ୍ୟ ହେଲା। ତ ଏଥିରେ ଖଣ୍ଡ ବାକ୍ୟ ଅଛି, ତ ଏଇଟା ହେଲା ଜଟିଳ ବାକ୍ୟ। ନେକ୍ସଟ ଦେଖିବା, ଆମ ସାହିତ୍ୟ ଜଣେ ଜ୍ଞାନୀ, ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତ ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି, ତାହେଲେ ଇଏ କ'ଣ ହେଇଯିବ ନା ଇଏ ଆମର ହେଇଯିବ ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ସେମିତି ହେଲା କ'ଣ ଦେଇଛି ନା ପ୍ରଣମ ଜଣେ ଶିଳ୍ପୀ। ତ ପ୍ରଣମ ଜଣେ ଶିଳ୍ପୀ ହେଲେ, ଶିଳ୍ପୀ ଅଟେ କି ଅଟନ୍ତି, ତ ଇଏ ବି ଗୋଟିଏ ମଧ୍ୟ ସରଳ ବାକ୍ୟ ହେଇଗଲା। ଅପସନ୍ ଡି ଦେଖିବା, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏଇ ଗୋଟା ହେଇଯିବ କ'ଣ ନା ଆମର ଯୌଗିକ ବାକ୍ୟ। କାହିଁକି ନା ଯୌଗିକ ବାକ୍ୟରେ ଆମର କ'ଣ ରହିଲା ସଂଜ୍ଞା ନା ଏକ ବା କ'ଣ ଏକାଧିକ ସରଳ ବାକ୍ୟ ଯେତେବେଳେ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହେବେ ତାକୁ ଆମେ ଯୌଗିକ ବାକ୍ୟ କହିବା। ପବିତ୍ର ପହଞ୍ଚିଲା ଗୋଟିଏ, ସୁଷମା ଆସିଲା ଗୋଟିଏ ସବୁ ବାକ୍ୟ, ଉଭୟ ମିଶି ପାଠ ପଢ଼ିଲେ, ଇଏ ବି ତିନିଟା ସରଳ ବାକ୍ୟ ଏଇଠି ଅବ୍ୟୟ ପଦ ଦ୍ୱାରା ଯୋଗ ହେଇଛି, ସେଥିପାଇଁ ଅପସନ୍ ଡି ହେଇଯିବ ଆମର ଯୌଗିକ ବାକ୍ୟ। କ୍ଲିଅର? ନେକ୍ସଟ ଦେଖିବା। ନେକ୍ସଟ ଦେଇଛି କ'ଣ, ଶବ୍ଦ ଆଉ ପ୍ରତିଶବ୍ଦ ଥିବା ଯୋଡ଼ିଟିକୁ ବାଛ। ଏ ଯେଉଁ ଚାରିଟା ଦେଇଛି ତା ଦେହରୁ ଗୋଟିଏ ଶବ୍ଦ ଅନ୍ୟଟି ତାର ପ୍ରତିଶବ୍ଦ ହେଇଥିବ। କିଏ ନା ଅର୍ଥ, ଅର୍ଥର ଅନର୍ଥ। ଏଇଟା କ'ଣ ଆସିଗଲା ବିପରୀତ ଶବ୍ଦ, ଶବ୍ଦ ଆଉ ତାର ବିପରୀତ ଶବ୍ଦ ଯୋଡ଼ି। ନେକ୍ସଟ ହେଲା ସମୁଦ୍ର ଆଉ ସାଗର, ସମୁଦ୍ର ଆଉ ସାଗର ଏ ଦୁଇଟା ଯାକ ହେଇଗଲା କ'ଣ ନା ଆମର ଶବ୍ଦ ଆଉ ତାର ପ୍ରତି, ସମୁଦ୍ରର ପ୍ରତିଶବ୍ଦ କ'ଣ ସାଗର, ଯେଉଁଟା ଆନ୍ସର ହେଇଯିବ ଅପସନ୍ ବି। ସମୁଦ୍ର ଆଉ ସାଗର ଏ ଦୁଇଟା ଯୋଡ଼ି ହେଉଛନ୍ତି କ'ଣ, ଗୋଟିଏ ହେଉଛି ଶବ୍ଦଟି ଆଉ ଜଣେ ହେଉଛି ତାର ପ୍ରତିଶବ୍ଦ। ହେଲା। ନେକ୍ସଟ ହେଲା କ୍ୱେଶ୍ଚିନ୍ଟି କ'ଣ ନା ଏକବଦ୍ଧୀକରଣ। କ'ଣ ନା କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀଙ୍କ ପାଇଁ ଉଦ୍ଦିଷ୍ଟ। କ୍ୱେଶ୍ଚିନ୍ କ'ଣ ଦେଲା ନା କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀଙ୍କ ପାଇଁ ଉଦ୍ଦିଷ୍ଟ। ଜରାଜୀର୍ଣ୍ଣ ନା ଅନାଥ ଆଶ୍ରମ ନା ଜରା ନିବାସ ନା ପାନ୍ଥ ନିବାସ। ତ ଏଇଟା କେଉଁଟା ଆନ୍ସର ହେଇଯିବ, ଯେଉଁଟା ବୁଢ଼ାବୁଢ଼ୀମାନଙ୍କ ପାଇଁ ଅସହାୟ ବୁଢ଼ାବୁଢ଼ୀଙ୍କ ମାନଙ୍କ ପାଇଁ ଉଦ୍ଦିଷ୍ଟ, ତାକୁ ଆମେ କହିବା କ'ଣ ନା ଜରା ନିବାସ, ଯେଉଁଟା ଅପସନ୍ ସି ହେବ। ଜରା ନିବାସ ହେଉଛି କ'ଣ ଆମର ଅସହାୟ ବୁଢ଼ାବୁଢ଼ୀଙ୍କ ପାଇଁ ସ୍ଥାନ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି ଆମର ନା ରୂଢ଼ି ଦେଇଛି। କ'ଣ ରୂଢ଼ି ଦେଲା ପୁଣି, ଭାଲୁ ଧରାଇବା। ତ ଭାଲୁ ଧରାଇବାର ସେ ପଚାରିଛି ତାର ଅର୍ଥ କ'ଣ, କୌଶଳରେ ଜଞ୍ଜାଳଗ୍ରସ୍ତ କରିବା ନା ସର୍ବନାଶ କରିବା ନା ସାମାନ୍ୟ ବିପଦରୁ ଯାଇକି ବଡ଼ ବିପଦରେ ପଡ଼ିବା ନା ଅନୁକୂଳ ବିଗାଡ଼ି ଦେବା। ତାହେଲେ ଭାଲୁ ଧରାଇବା କ'ଣ ନା କୌଶଳରେ ଜଞ୍ଜାଳଗ୍ରସ୍ତ, କୌଶଳରେ କ'ଣ ଚାଲାକିରେ ଜଞ୍ଜାଳରେ ପକାଇ ଦେଇ ପଳାଇବା। ଏଇଟା ହେଇଯିବ ଅପସନ୍ ଏ ହେଇଯିବ ଆନ୍ସର। ହେଲା ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ଯେଉଁଟା କ'ଣ କହନ୍ତି ନା ମହରଗରୁ ଯାଇ କାନ୍ତାରେ ପଡ଼ିବା। ଅପସନ୍ ସି ଯେଉଁ ଦେଲା ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ସେ କେଉଁ ରୂଢ଼ିର ଅର୍ଥ ନା ମହରଗରୁ ଯାଇ କାନ୍ତାରେ ପଡ଼ିବା। ହେଲା। ଅନୁକୂଳ ବିଗାଡ଼ି ଦେବା କିଏ ନା ବିଲେଇ ଛିଙ୍କିବା। ହେଲା। ସର୍ବନାଶ ହେବା, ତ ଏଇଟା ମୋତେ ଗୋଟେ କମେଣ୍ଟ କରିକି କୁହନ୍ତୁ ତାହେଲେ କ'ଣ ହେବ ସର୍ବନାଶ, କେଉଁ ରୂଢ଼ିର ଅର୍ଥ, ନିଶ୍ଚିନ୍ତ ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ହେଲା ନଛୋଡ଼ ବନ୍ଧା। ତ ନଛୋଡ଼ ବନ୍ଧା ଏଇ ଯେଉଁ ଶବ୍ଦଟି ତାର ରୂଢ଼ିର ଅର୍ଥ ପଚାରିଛି, ଅତି ବିଶ୍ୱାସୀ ନା ଅତି ଦୁଷ୍ଟ ନା ଏକଜିଦିଆ ନା ଗର୍ବ ଭାଙ୍ଗିବା। ନଛୋଡ଼ ବନ୍ଧା ଇଏ ବି କହିଛି ପୂର୍ବରୁ ଦୁଇଥର ଆସିଛି କ୍ୱେଶ୍ଚିନ୍। ନଛୋଡ଼ ବନ୍ଧା ମାନେ କ'ଣ, ଏକଜିଦିଆ। କ'ଣ ତାର ନଛୋଡ଼ ବନ୍ଧା ଜିଦି, ତାର ଏକଜିଦିଆ ଜିଦି, ସେ ଯାହା ଚାହିଁବ ସେୟା କରିବ, ଯେଉଁଟା ହେଉଛି ଅପସନ୍ ବି। ନେକ୍ସଟ ଦେଇଛି କ'ଣ ଦେଲା ନା କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବାର ରୂଢ଼ିର ସେ ପଚାରିଛି ଅର୍ଥ, ଚିନ୍ତିତ ହେବା ନା ବୃଥା ପରିଶ୍ରମ କରିବା ନା କାତର ହେବା ନା ବ୍ୟର୍ଥ ହେବା। ତ କୁହୁଡ଼ି ପହଁରିବା ମାନେ କ'ଣ? କୁହୁଡ଼ିରେ ପହଁରି ହେବନି, ଯେଉଁଟା ହେଉଛି କ'ଣ? ବୃଥା ପରିଶ୍ରମ କରିବା, ବେକାର ପରିଶ୍ରମ କରିବା, ମୂଲ୍ୟହୀନ ପରିଶ୍ରମ କରିବା, ଯେଉଁଟା ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଯେଉଁଟା ଥିଲା ଚିତା କାଟିବା। ଚିତା କାଟିବା ମାନେ କ'ଣ? ସେ ମଧ୍ୟ ଚିତା କାଟି ଚାଲିଗଲା ମାନେ ବିପଦରେ ପକେଇଲା, ନା ଘୃଣା କରିବା, ନା ନିଜ ସୁବିଧା ନିଜେ ଦେଖିବା, ନା ଅନ୍ୟକୁ ଠକିବା? କ'ଣ ହେବ? ଚିତା କାଟିବା ମାନେ କ'ଣ? ଠକିବା। ଚିତା କାଟିବା ଅର୍ଥ କ'ଣ ହେଇଗଲା ରୂଢ଼ି? ନା ଅନ୍ୟକୁ ଠକିକି ପଳେଇବା, ଯେଉଁଟା ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ ଦେଇଛି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇ ନପାରେ। ସେ କ'ଣ କହିଲା? ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ନ ହୋଇପାରେ। ଏଇ ଯେଉଁ ରୂଢ଼ିର ଅର୍ଥ ସେ ଦେଇଦେଇଛି, ସିଏ ପଚାରୁଛି ଏଇ ଯେଉଁ ଚାରିଟା ଭିତରୁ କିଏ ସେ ରୂଢ଼ିର ଯାହାର ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନଥାଏ। ଅକାଳେ ନିୟମ ନାସ୍ତି, ନା ଯେସାକୁ ତେସା, ନା ପେଟ ପୋଷ ନାହିଁ ଦୋଷ, ନା ଏକା ମାଘକେ ଶୀତ ଯାଏ ନାହିଁ। ଏଇ ଯେଉଁ ଚାରିଟା ଦେଇଛି, ତା ଭିତରୁ କାହାର ଅର୍ଥ ହେଇଯିବ ଅସୁବିଧା ସମୟରେ ନିୟମ ମାନି ଚଳିବା ଅସମ୍ଭବ? କ'ଣ ନା ଅକାଳେ ନିୟମ ନାସ୍ତି। କ'ଣ ପିଲେ? ନା ଅକାଳେ ନିୟମ ନାସ୍ତି, ୟାର ଅର୍ଥ କ'ଣ ହେଇଯିବ? ନା ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନଥାଏ। ଆଉ ଏକା ମାଘକେ ଶୀତ ଯାଏ ନାହିଁ, ଏ ଯେଉଁ ରୂଢ଼ି ଦେଇଛି ତାର ଅର୍ଥ କ'ଣ ହେଇଯିବ? ନା ସୁଯୋଗ ବା ଦୁର୍ଯୋଗ କେବେ ଥରେ ଆସେ ନାହିଁ। ହେଲା, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଏ କାହାର ଅର୍ଥ? ସଂକୁଚିତ ପରିବେଶ, ଆକାଶ କଇଁଆ ଚିଲିକା ମାଛ, ନା ଗାଁ କନ୍ୟା ସିଙ୍ଗାଣି ନାକି, ନା କୂପମଣ୍ଡୁକ, ନା କେଉଁ ଗାଈର ଗୋବର? ତ କେଉଁ ଗାଈର ଗୋବର କହିଲେ ତୁଚ୍ଛ ମଣିଷ, ହେଲା, ଜଣକୁ ହୀନ ଦୃଷ୍ଟିରେ ଦେଖିବା। ଆଉ ଗୋଟେ ହେଲା ଗାଁ କନ୍ୟା ସିଙ୍ଗାଣି ନାକି, ନିଜ ଏରିଆରେ ଯାହାର ପରିଚୟ ମିଳେ ନାହିଁ, ହେଲା, ଯାହାକୁ କ'ଣ ସମ୍ମାନ ଦିଆଯାଏନି, ତାକୁ କୁହନ୍ତି ଗାଁ କନ୍ୟା ସିଙ୍ଗାଣି ନାକି। ଆଉ ଆକାଶ କଇଁଆ ଚିଲିକା ମାଛ ମାନେ କ'ଣ? ଅସମ୍ଭବ କଥା ହେବା। କ'ଣ ଆକାଶରୁ କଇଁଆ ଆସିବ, ଚିଲିକାରୁ ମାଛ ଆସିବ, ରୋଷେଇ ହେବ, ଯେଉଁଟା ଅସମ୍ଭବ କଥା। ଏଇଟା ଆନ୍ସର୍ ହେଇଯିବ କ'ଣ? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି କିଏ ସେ? ତାର ରୂଢ଼ି ହେଉଛି କିଏ? ନା କୂପମଣ୍ଡୁକ, ଯେଉଁଟା ଅପସନ୍ ବି ହେଇଯିବ ଆନ୍ସର୍। ହେଲା, ନେକ୍ସଟ ଦେଖିବା ଆଜିର ଲାଷ୍ଟ ସ୍ଲାଇଡ୍ କ୍ୱେଶ୍ଚିନ୍ କ'ଣ ଆପଣଙ୍କର ଅଛି। ଇଏ ଯେତିକି ଆପଣଙ୍କର ରହିଲା ପୁରା OSSSCର ଲାଷ୍ଟ 10 ଇୟର୍ସର ଓଡ଼ିଆ କ୍ୱେଶ୍ଚିନ୍ ଯାହା ଥିଲା, ସବୁତିକ ଆପଣମାନଙ୍କୁ ତିନିଟା କ୍ଲାସ୍ରେ ପ୍ରୋଭାଇଡ଼ ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଲୋକ ମୁହଁରେ ବହୁତ କଥା ବହୁତ ଦୂର ପ୍ରସାରି ଯାଏ। କ'ଣ ନା ଲୋକ ମୁହଁରେ କଥା ବହୁତ ଦୂର ପସରି ଯାଏ। ତ ଇଏ କ'ଣ? ନ ଦେଖିଲା ଆଉ ଛଅ ଫଡ଼ା, ନା ତୁଣ୍ଡ ବାଇଦ ସହସ୍ର କୋଷ, ନା ଧୀର କଥାରେ ବୈରୀ ବସ, ନା ତିନି ତୁଣ୍ଡରେ ଛେଳି କୁକୁର? ଏଇ ଯେଉଁ ଚାରିଟା ଦେଇଛି ଲୋକବାଣୀ, ସେ ପଚାରିଛି କାହାର ଅର୍ଥ ହେଉଛି ଲୋକ ମୁହଁରେ କଥା ବହୁତ ଦୂର ପର୍ଯ୍ୟନ୍ତ ବ୍ୟାପି ଯାଇଥାଏ। କ'ଣ ନା ଯାହାକୁ ଆମେ କହୁଛେ ତୁଣ୍ଡ ବାଇଦ ସହସ୍ର କୋଷ। ତୁଣ୍ଡ ବାଇଦ, ତୁଣ୍ଡରୁ କଥା ସେ କ'ଣ ସହସ୍ର ବାଟ ପର୍ଯ୍ୟନ୍ତ ଚାଲିଯିବ, ତୁଣ୍ଡ ବାଇଦ ସହସ୍ର କୋଷ। ନେକ୍ସଟ ହେଲା ଗୁପ୍ତ କଥା ପ୍ରଘଟ ହେବା। କ'ଣ ନା ଗୁପ୍ତ କଥା ପ୍ରଘଟ ହେବା ଇ କାହାର? ପେଟ ପୋଷ ନାହିଁ ଦୋଷ, ନା ଲୁଚିଛି ନା ଗୋଡ଼ ଦୁଇଟା ଦିଶିଛି, ନା ବାହା ସରିଲେ ବେଦି ମୁହଁ ପୋଡ଼ା, ନା ସଭାରେ ହାଣ୍ଡି ଭାଙ୍ଗିବା? ତ ଚାରିଟା ଭିତରୁ କେଉଁ ରୂଢ଼ିର ଅର୍ଥ ହେଇଯିବ ଗୁପ୍ତ କଥା ପ୍ରଘଟ କରିବା? କେଉଁ ରୂଢ଼ିର? ନା ସଭାରେ ହାଣ୍ଡି ଭାଙ୍ଗିବା। କ'ଣ ପିଲେ? ସଭାରେ ହାଣ୍ଡି ଭାଙ୍ଗିବା ହେଉଛି କ'ଣ? ମାନେ ଗୁପ୍ତ କଥାକୁ ପ୍ରଘଟ କରିବା। କ୍ଲିଅର୍ ହେଉଛି ତ? ଇଏ ଆପଣମାନଙ୍କର ସରିଗଲା। କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। Thank you.